अतिथि वक्ता रही इंजीनियर मनोज पात्र एसपीआर कैलिफोर्निया यूएसए आम सहित उपस्थित रही मनोज भाई अच्छा जेको प्रश्न पचारे मनोज भाई उत्तर देवे आम सहित उपस्थित अच्छा पंडित विजय कुमार आचार्य दादा एसपीआर सत्संग विहार केन्द्रापड़ा आम सहित उपस्थित अच्छा चित्त रमाकांत मिश्र दादा एसपीआर सत्संग विहार भुवन ढेंकाना बर्तमान अनुरोध कर मनोज भाई सहित उपस्थित अच्छे आप प्रश्न पचारत मनोज भाई उत्तर देवे आपस्त मंगल निमंत मु प्रभु शिवरे प्रणाम जनाऊँ समस्त मोर आंतरिक जय गुरु आज्ञा जय गुरु प्रश्न पचारत आज्ञा सब आलोचना कर ठाकुर सत्यानुसरण बाणी जिते मनुष्य निंदा कैसे अन्नर दोष कूड़े आजे कलंकित हुए ये सब पढ़ला लोक जान लापर से केमिति परिहार करिवो एटा एते कुहा होची भाई मान भीतर एते जाजन होची सब कथा आपण सारांश कथा तक आप प्रश्न प्रयोजन भी ना निंदा विषय आप सब शेष कर दे तथा मनुष्य कहीं विचलित होची कौन कले से ठीक रास्ता को आसो से क्लू टा धरिया दादा मूल जिन कहु कौटा कले मनीष निंदु निवृत हब सदा इष्ट चिंता कर इष्ट चिंता कर मोर प्रश्न दादा जय गुरु जय गुरु जय गुरु भाई कौन कले कले मनीष पूरा पूरी निंदार निवृत हब मत कहतु को पुरुषोत्तम आसचंती जो मानकर वर्तमान रे एवं अवर्तमान रे लोक तांको निंदा भी करू नांती बुझले भाई आपण जदि भाईबे कि मते केई निंदा करिवेनी मते लागु नै सेटा संभव अछि आमे जो जुगरे रहुछु किंतु अन्य मानक निंदा रे जे मो बेसी विक्षुब्ध न हे उठे मते को बेसी प्रभावित नै हुए न हुए मो भांगी न पड़े एटा एटा मो करि परिबि निजो को शांति मो शक्त करि परिबि कि पर निंदारे दुर्बल होकर इष्ट कर्म के भल कर्म छाड़बी ना कि मत भूल कहीदे मत एम कह लोक सेमती कहे से जो उचित से पछघुचा देवी ना से पारे आ चेष्टा भी करी कि जाणी भूल करी ना भूल है आम पे बहुत सिंपल जोटा ठाकुर कही जोटा आम आचार्य देव पाखु पाच से हूँ उचित एवं निजर जदि डायरेक्ट इंस्ट्रक्शन पाइपु निजर बुद्धि जहाँ जागरण होती बुद्धि विवेक विवेचना व्यवहार करी जोटा करवा उचित बोली भावुची से भूल लाभ करवा ना भूल करला जी किए निंदा कर साय कर सब भल करुवे तथापि किसी लोक निंदा कर पारती और निजर बहुत क्लोज लोक भी कर पारती आचार्य श्री दादा आचार्य दादा पचारे कि मनुष्यर बड़ दुख कौन निजर बड़ दुख हूँ निज लोकर प्रीति प्रत्याशा निज लोक मान जो मान निजर बंधु मान रक्त संपर्क बंधु हूँ एकदम क्लोज फैमिली मेम्बर्स से पाखु सहित सद व्यवहार कलापर मनुष्य गोटे प्रीति प्रत्याशा रखे आईटा जो न पाए भारी दुखित तो हुए जो निज लोक पाखु भी आम एमती सब भाईपर ना से निंदा करेंगे मत लगू ना यहाँ मोर पर्सनल व्यक्तिगत राय कि कौन सी मनीष ये भाया स्टेज को जीवा चेष्टा कर मत कई निंदा करेंगे ना सेमती करें दुखर कारण से उठे पारे से गोटे इच्छा से इच्छा टा पूरण हम ना मनुष्य दुखित हो पारे आम निजक स्ट्रंग पड़ो कि आम उचित कम करवादाट लोक जी निंदा भी करते विशेष प्रभाव किसी पड़ो ना गुरु भाई कर्मी डायरेक्टली पूज्यपाद आचार्य देव निर्देश को अवमानना करी वर्ष सारा भी माने जेते बेले दादा इंस्ट्रक्शन थिला जे बिल्कुल तमे घर बाहर ना निज को संरक्षित सुंदर भाव रख अन्य पाखे संक्रमित तमे किसी बासना तम आड़ न आसु सत्संग मान जिते दादा इंस्ट्रक्शन से अनेक गुरु भाई आम किसी कर्मी मान कि भाव लोक मान सत्संग भी कले यही कथा जदि कहा जाए से विरोध करती
प्रबल मात्रा विरोध कर कौन तर इच्छा मुझे ठाकुर को धरी मु आचार्य निर्देश जदि न मानली आचार्य परंपरा को न मानली मु ठाकुर कौन धरी ये कथा दादा मुदन रखुची ये कथा टी आप मुहर कहतु कि भाव भाई मान सजा हे आचार्य ही आम मूल आचार्य आम केन्द्रबिंदु धरी आम चलचे दादा मोर जहा मन पड़ी जो से पैंडेमिक आरंभ है तो गोटे अजना रोग भाया था से गोटे भयर भाव टा बेसी थी साधारण लोक मान भाई गोटे सत्संग संगठन अनुष्ठान भी चार गोटे रेस्पोन्सिबल ऑर्गेनाइजेशन आम गोटे तो जनरल डायरेक्टिव दिखाई लोक मैंने सब प्रकार कॉशन्स ने जहा जहा मेडिकल डिपार्टमेंट स्टेट रो डिस्ट्रिक्ट रो कि कंट्री रो से मानवे भाई भी देखो रूम कराई केते गुड़ाक सर्विसेस हूँ गोटे गोटे देश चलवापैंका एसेनसीयल सर्विसेस बंद कले हम ना से पूरा टाइम रे जो मैंने हस्पिटाल स्टाफ से जाते उल्टा से बेस कम करने पड़ा हस्पिटाल केवल डॉक्टर और नर्स नहांती हस्पिटाल एडमिन स्टाफ जो एम्बुलेंस ड्राइवर कि बाहर रोकवा दरवान एम भी रोल था गोटे समाज चलिए बेसिक जमती सुरक्षा पे दरकार एसेनसीयल सर्विसेस करा पड़ो से तो घर बाहर जी से कत कम इंडिविजुअल करें ग्रुप करेंगे तो एमती नाला कि गोटे भी लोक आउ गोटे लोक सागर बिलकुल ग्रुप करेंगर इम्पोर्टेन्ट जदि कमटा अच्छी तापिका लोक करेंगे तेज सत्संग गुड़ाक सत्संग जिते गुड़ाक केन्द्र अच्छी उपयोजना केन्द्र अच्छी बंद करने निर्देश आसला जदि कौ जगार लोक मैंने से निर्देश मानि नहांती हुए तो परे सुनी आगुरी सुनी पार नहांती जो सुनी लगुच से चैनल टा पूरा पूरी जे विश्वसनीय चैनल बोली कि नाई से दुविधा थी पारती किसी दिन पर शुणी थे मोर धारणा अच्छी कि अधिकांश केन्द्र मंदिर इमिडियेटली आ कि समय पर सब जगह केन्द्र मंदिर उपयोजना केन्द्र सब बंद हो जाता सत्संग मंदिर मुझे रईट बंद आम बड़ गैदरिंग कर केते गुड़ाक मंदिर में किसी लोक रोचे स्थायी भाव से बसवास करुंचर सिना बंद होगा हमने किंतु जे पूजकटा अच्छी से पूजक ठाकुर को भोग दब कर पूजक तार मंदिर जो मैंने बुझाबुझी करुवे विचार लोक जीवे जिनपत संग्रह करके चलो तो से देखिक स्थानीय ऋतिक मान कर्मन अच्छा से मैंने जोटा उचित भावे से करें जगार जदि आपण पखापाखी गोटे दिटा गुरु भाई से मैंने मुताबिक मानिले भाविले कि आम घरे तो समस्त बसिलु अफिस् जाऊन चाकरी जाऊन घर बस कि लोक रामायण महाभारत देखुं टी सरकार आवेदन कले गोटे उपाय आम तो ठाकुर को धरीचु आम ठाकुर को गुण कीर्तन कहीं बंद करवा कहीं छाड़ा तो आम घर घर बसिक सत्संग टा कर हुए तो से गुरु भाई मानक ये वर्चुअल चैनल सत्संग कर यहाँ शिखा को टाइम लगे मोबाइल रे भी हो पार्टी टाइम दिजा लोक जब एकत्रित होती आगे किए हेल्ले कोविड रिकार होना एत बड़ दोषा हो गला बोली कहीकि पार्टीपुट कले तो भल हम ना सहित आप रिलेसनशिप विकेन्द एका हम बुझे बर से जहाँ थी तो आम तो सब सत्संग भी करुचु घरे रही भी युक्त हो पार्चु जो कर पचरे भल उद्देश्य जो थी बुझी टी सब भाई मुझे बुझी पार्टी कि तमें ठाकुर नाम कीर्तन करने को चाहू लोक यही समय मनोबल टा बढ़ावा चाहू ठाकुर आहरी आकर्षित करने चाहिए भल जेहेतु उपर निर्देश आसी आम टे अलग उपाय चिंता करमती कर चिंता कर खोजी हम तो सागर बुझे कथा कले ये रिमोट सत्संग कर उपाय टाइम शीघ्र जना पड़ था मत लगुना कि भाई देखु जी भी ठाकुर काम करने का जाऊँगी बड़ भूल हो गला कहले आम किसी लाभ हूँ सी तो तार इच्छा तो तार भल था जहाँ भी चाहूल ठाकुर कथा प्रतिष्ठा करने ही चेस्टा कर सुभाष भाई कह मनोज भाई तो कहते भाई तो प्रश्न पचार विषय टे कह मनोज भाई कहतु भाई कहतु कहतु समय दादा तो प्रश्न पचारे ठीक कथा किए कौन टेखिल कर दादा कही
साढ़े तीन कोटी दीक्षा कहीं तार कारण थिला ए जो कोविड कहीं होची कौन करूची तार जो समाधान आई जो सदाचार सूत्र एटा जे लोक मानु ना पालन करूनी आगे सो पथ को आसे से सो मनीष तार ये जो जिन सब दूरे जीव तो दादा भी निजे निर्देश करते साढ़े तीन कोटी दीक्षा तो ताकि आमको से कहते सामाजिक दूरता रक्षा कर संभव हम तो से दादा जीवा को कारण समाधान बाट जी मोर कि दादा भूल थाए क्षमा कर जय गुरु दादा जेनराली जो निर्देश आसे जो निर्देश टा सर्वशेष आसी सर्वोपरि हम एटा गोटे सिंपल जानको देखंतु पुरुषोत्तम बहुत थोर आसचंती ठाकुर कहुचंती न धरी प्रेरित वर्तमान अंधतमे रहय प्रयाण जो जुगरे पुरुषोत्तम आसचंती एकदम लेटेस्ट तांको आमे न धरिले तांको पूर्व आसीथिबा पुरुषोत्तम कथा बुझि परिबा नै ठीक से भलिया छोटो लेवल रे दि वर्ष पूर्वरु किछि निर्देश दिया हैथिला वर्षे पूर्वरु किछि दिया हैला सप्ताह पूर्वरु किछि दिया हैथिला गत काली किछि दिया हैछि जोटा लेटेस्ट इंस्ट्रक्शन सेटा सर्वोपरि हेबा दरकार क्योंकि किसी नुआ फैक्ट्रीज डेवलप हो सेटा ओवरराइडिंग कर अलग फैक्ट्रीज गुड़ाक जो आगुरी जाना ना से जदि लेटेस्ट इंस्ट्रक्शन किसी आसी ये दीक्षा देवापी का लोक मान अनुप्राणित करने को पड़ो गोटे टार्गेट भी दिखाई नंबर से नंबर आड़क जावाई का आम व्यक्तिगत एवं समष्टिगत चेष्टा दरकार यहाँ निहाती ठीक तेरे तापरे जदि ए भाई पैंडेमिक है गोटे जगार निआ लगेगला आ समस्त कह आगे जाकि तुम से निआटा लिभेब ना भाई मत दीक्षा भी कहुची मुझे जाजन करुची मुझे आगे दीक्षा देखिए से निआ लगी पड़ोसी तुम जाकि आगे निआटा को लिभाओ तुम सहर पाखे गोटे रेल दुर्घटना हो जाघटना हो जाल गुडाक फसिक अच्छी से हजार शह जात्री मान अच्छा फसिकी ये किसी मिलूना जो जिते गुरु भाई मान अच्छा जदि जाए कि पारे किसी लोक कि भाई तोर स्टेशन पाखे अच्छे आम तुमको गाड़ी छाड़दे कि तू बहुत दूर को जुआर अच्छी किसी से खाया पीछे मिलनी आम क्या चा क्या जलखिया दे पारा जहाँ जमी साइव से साज्य लगवाटा हूँ उचित दीक्षा कामटा जो महत उद्देश्य अच्छी से गोटे प्रकार जो बड़ इनस्ट्रक्शन जो लंग व्यापी इनस्ट्रक्शन आचे आमर ध्यान दरकार आम ध्यान करवा ठाकुर ध्यान मान कौन आमर गोटे लक्ष्यटा अच्छी से लक्ष्य प्रति आम चलुचु छोट मोट एमरजेन्सी जो कि विकर्षण भी हुए से धारटा कितना कटुना प्रति आम एक भांगू ना से हूँ ध्यान तो से बड़ निर्देशा अच्छी से बड़ निर्देश मानवाक पड़ो जोड़ाक लेटेस्ट इंस्ट्रक्शन ताको अमान्य करा बाध्यता नुह ते देखु समस्त ये इंस्ट्रक्शन भितर भी थी मत मत भी मन अच्छी कि सामाजिक दूरत्व मेन्टेन करी जदि सब प्रकार प्रिकॉशनरी स्टेप नहीं किरी लोग काम करेंगे मुझे तो हॉस्पिटल उदाहरण देली अनेक गुड़ाक टीचर्स मान को भी से कहला कि तम मैंने टीचर्स मान को आगे एजुकेट कराला ट्रेन कराला आज जो मेडिकल जहाँ बुझीला से मैंने जाने को सचेतन करेंगे दल दल हो समस्त मास्क पिंधे ए मास्क पिंधाटा आम मान कल्चर में ठीक अच्छे केत कलचर अच्छी अच्छी कि मास्क मानते आम जो शाड़ी पोल्टा लगे दूसरे लोक कर गरम है पवन है धूली है लोक कर रुमाल भी बांधुंट कि मास्क टा गोटे वस्त्र पार्ट हो पिंधा रहा डक्टर मैंने पिंधे हस्पिटल पिंधे तो सोशल मीडिया भी किसी रोल अच्छी मीडिया रोल अच्छी लोक मैंने घर घर जाकि लोक बुझा पड़ा तो मो मोर धारणा अच्छी जदि किए भाई सत्संग करे से समय पर जानले आम एत बड़ दोष बोली धरवा ना दि वर्ष पूर्व कथा से भाई हुए तो बहुत दीक्षार साज्य कर बहुत संग्रह सत्संग बड़ सत्संग संगठन आयोजन साज्य कर भल गुण देखु भाई जय गुरु मनोजय जय गुरु मुझे पढ़ी शुणी दूसरी मानते परम पूज्य शिशि दादा रीति सम्मेलन एप्रिल नववर्ष भर्चुआल उत्सव 2021 जो जिनसा कही खाली जस्ट पढ़ी शुणी दूसरी से हिंदी सात दिन बाहर एप्रिल 2022 बुझीपारे मुझे सेन्टेन्स पढ़ी शुणी दूसरी आजकल ये परम पूज्यवासी श्री दादा की बातें आजकल एक बात सुनने को मिलती है सोशल डिस्टेंसिंग एक व्यक्ति से सम्मानजनक दूरी में रहने की बात हम लोग सदा से जानते हैं इस सम्मानजनक दूरी की रक्षा करने पर संक्रमण का भय अनेकांश नहीं रहता है
और हमारे देश की सरकार जो जो करणीय बता रही है उन सब का पालन करना ही विधि है। आप लोग सभी इस ओर तत्पर रहकर स्वयं रक्षा पाए एवं दूसरे की रक्षा करें, यही है प्रत्येक इष्ट प्राण कर्मी का व्रत। आप सभी ठीक से पालन करें, सभी को बचाए। और इस सोशल डिस्टेंसिंग का अर्थ यदि यह सोच रहे हैं कि घर में दुबकर मतलब घर में घर जमी आम निज को रखी दू घर में दुबकर रहना ही श्रेय है, तो मगर रक्षा नहीं मिलेगी, इष्ट प्रतिष्ठा करनी होगी, शक्ति बढ़ानी होगी। जिसकी वृद्धि नहीं है उसका लय अनिवार्य है। लोग संग्रह करना हम लोग का दायित्व है, इस दायित्व को पालन करना ही है। जहां पर जिस तरफ से किया जा सकता है आप लोग करेंगे। आप लोग प्रत्येक के दरवाजे में उनकी प्रतिष्ठा करने के लिए जाएंगे, मगर इस प्रकार से जाएंगे कि स्वयं क्षतिग्रस्त नहीं हो और दूसरे भी विपदग्रस्त न हो, तभी सभी को इष्टमुखी करेंगे, इष्ट के संग संयुक्त करेंगे। इस व्रत का पालन करना ही है। ये परम पूज्यपाद श्री दादा ने कभी भी नहीं बोले हैं आप लोग सब घर में कोरोना का टाइम में चुपचाप बैठे जाए, कभी भी नहीं बोले हैं। वो बोले हैं कि इष्ट का प्रतिष्ठा करनी होगी और आप लोग जाए उपयुक्त जो सरकार का नियम है वो पालन करके इष्ट का प्रतिष्ठा करना है। मैं व्यक्तिगत रूप से मैं एक बताना चाह रहा हूँ, मैं जब हिमाचल प्रदेश आया था हम भी निवेदन किए थे, वहां पे परम पूज्यपाद श्री दादा भी थे और परम पूज्यपाद श्री आचार्य देव बर्तन जो आचार्य देव है बोले थे कि दादा यहाँ पे थोड़ा सा ठाकुर जी का काम करने के लिए अभी एक एरिया में लोग इच्छुक है, थोड़ा सा जाके सत्संग करेंगे अगर आप परमिशन देंगे। तो उन्होंने परमिशन दिए थे, परम पूज्यपाद श्री दादा भी दिए थे और परम पूज्यपाद श्री आचार्य देव बर्तन आचार्य देव जो परमिशन दिए थे और वहां पे जाके हम सत्संग किए थे, जो कि कोविड का पूरा पीक मतलब था, लॉकडाउन था, सत्संग किए थे तब 10-11 का दीक्षा भी हुआ था, वो बहुत खुशी भी हुए थे। इसका मतलब उसको गलत इंटरप्रिटेशन न करे। परम पूज्यपाद श्री दादा कभी भी नहीं बोले हैं कि आप टोटल घर में ही बैठे रहे और ईस्ट का काम न करें। जय गुरु। आई थिंक वहां पे बहुत अच्छी अच्छी बातें हैं। प्रथम तो मैंने यदि सरकार रो नियम अच्छी टोटल लॉकडाउन गोटे जगह ताकू आम मानवा वी विल ऑनर दैट राइट, हम तो ऑनर करिबा, किंतु ता अर्थ ना कि घर जदि रहिया को भी पड़ला मु एमती दुचि के डर कि भय रे अछि भाई काछ तो फोन रे भी कथा हेबिनी कि किछ लेखिबिनी कि चाडबिनी, घरे रही के मध्य बहुत इष्ट कर्म करि हबो। आ जो ठीक एते रिलैक्सेशन नाही, इंडिया जाको पूरा एक संगे लॉकडाउन बोधे हेई नाही, जदि हेची बहुत अल्प दिन पाई सेटा रीजन बाय रीजन होतला, जोटे पिक करती सेटा होतला एमती। त मोर धारणा देखंतु जिए सूरवीर आ पराक्रम नै कि काम करिवो सिए केते गुडाक छोट मोट डेंजर एथरे भी चली जीव, ताको खबर नै किछि, से कंटा रास्ता देखि चली जीव तार गोड़ रे गोटे भी कंटा किंतु लागिवो नै। आ डरी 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 जाउतिले रास्ता रे दीटा चारटा कंटा ही पड़थिवो ता भितर भी गोटे किंतु लागि जीव, बुझले निज को तैयारी कर रखा पड़ो जो दरकार पड़ा जमी इष्ट कर्म कर लोक निज निज उपाय निज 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 निजर वैशिष्ट नहीं मनुष्य कम करे ठीक अच्छे। सब आम तो चारिटा वर्ण हूँ नाचुराल आजर निजर जी एटर इमिडियट रियाक्शन टा देखिए आश्रम इंस्ट्रक्शन टा आसला ओ तार अर्थ एवं आज किसी करा नहीं घर बस कि रहा तार आसला अच्छा ठीक अच्छे आसला आम आम बुद्धि खोजिक केमती करवा कि ना गोटे छोट उद्योग करी एक इंस्ट्रक्शन आसवा संगे संगे जो मैंने विप्र से विप्रत्व चिंतार करेंगे कहे कि अच्छा मुझ घर रही कमी कथा कमी बढ़े पारि जो मैंने टी क्षत्रिय कहे कि मुझे कथा करी जो वैश्विक ये भितर कमी लोक ये करते निज निज वर्ण वैशिष्ट को लेकर मनुष्य रियाक्शन टाइम हुए मत लगुना कि ये दोष देवाटा भूल कि तम सत्संग कहीं कर आउ जीए करूची से अन्य को दोष देवाटा ठीक कि तू तू मत कहीं जोर बाधा दूचु ठीक अच्छे मतलब जेनेली इष्टकर्म बाधा देवाटा अनुचित आने दोसा भूल कि तू आसे मो सांगे जदि कि आसी पर ना जदि कि डरुची आम जानू आम ये बहुत लोग देखिली जो मैंने टिके वयस्क सेम इंस्ट्रक्शन आसी लोक सेफ डिस्टेंस मेंटेन करेंगे आउ दरकार पड़े बाहर को जीवे किंतु सेफ डिस्टेंसटा जन कौन 6 फुट रक्शन अच्छी 5, 5.5, 4 हेले भी चलो आज जन कौन 6 अच्छी मान 6-7-8 उपरू गले हम 6 कमिले चलोनी ठीक अच्छे। जेनेल गोटे 6 कहुई से जदि वायरस स्प्रेड कर किए छिंकी देला कि काशी देला कमी से माने तार माइक्रोसोन स्प्रेड कर 6 एवरेज कहला तेज
पांच कौन चार रे भी किए जाए कि संक्रमित न हो पारे हुए तो साढ़े छह फुट डिस्टेंस रे भी किए संक्रमित हो पारे तार निजर निजर इंडिविजुअल इम्यूनिटी स्टेटस अच्छी किए को बयस अच्छी किए जदि धर ऑलरेडी इम्यूनिटी कॉम्प्रोमाइज तार किसी दिन पूर्व तार ऑपरेशन होता कि तार आउ कौन सी रोग अच्छी जहाँ जो तार इम्यूनिटी वीक अच्छी सेमती लोक गुडा को बेसी सावधान रहा उचित ठीक अच्छे तो धरतु ये जना ना जाए कि हजार हजार जन्म धरिकी जो मनुष्य वैशिष्ट्यटा अच्छी से कहे लोपित हो ना तो इमिडियेट कथा इंस्टेसन आसला कार इमिडियेट रियाक्शन हूँ तार वैशिष्ट निर्भर करके हठात क्या डर जाऊँगी से कह रहे मुत समाज में सेवा देवाई अच्छी बर्ण से शूद्र से फोटो कह रहे मत इंस्ट्रक्शन आने से आखि कान बंद सीटा ही मानवी आपका से उचित जबरदस्ती टाणी से ना तू भी चले पोशाक भूल आत्री अच्छी से कह ठीक इंस्ट्रक्शन तो आसी आम से कितु गोटे महत उद्देश्य अच्छी कायदा कौशल से ठीक तो मत लगुच ये सब विषय नहीं ये दोषारोप कर तू कलु ना बोल कि ठीक तू करलु बोली ठीक कलुनी आगे तू करलु बोली ठीक कलुनी दिटा जगह बहुत स्ट्रंग स्टांस नाटा अपर दृष्टिकोण टा न बुझार ही दृष्टांत हम ये भाई बहुत भल कथा पढ़े शुणिले बहुत बहुत धन्यवाद दादा बहुत बहुत धन्यवाद हाँ नेक्स्ट क्वेश्चन क्या करेंगे नेक्स्ट क्वेश्चन करूँ तो मनोज भाई आओ क्या कौन प्रश्न पचारे पचारूँ तो पचारूँ तो हेलो को माँ और भाई माने प्रश्न पचारे पचारूँ तो जय गुरु सुबेश भाई जय गुरु जय गुरु मनोज भाई जय गुरु मनोज भाई तो सब क्लियर कर दे चुके आओ प्रश्न ही मनोर के छासुन तथापि आमर जो सत्यानुष्ठान बाणी सब कुआ है जदि कार उन्नति जनक करुच्छी से कौन हूँ केत लोक अच्छा सहित संपर्क जोड़ती केते जन अच्छा ठाकुर बनई बसती आउ केते जन अच्छा निंदा करतीर जे से तार मानने इनकम रु कि ब्लाक मनी जो से इम्प्रुवमेंट तार होती करती ये जो तीन प्रकार लोक मानने चिंताधारा एमती हुए कौन पाए ठाकुर बने बसले तो प्रतिष्ठा करने संपर्क जोड़ दिखते जन अच्छा निंदा करते जो तीन प्रकार लोक मान से मनुष्य प्रकार मतभेद कहीं हुए देखते जदि तुम साधन उन्नति हुए तेबे तमें देखिबो एया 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 संभव अच्छे राइट किए लोक महापुरुष कहे ज्ञानी कहे सन्यासी कहे पुणी तार ठीक उल्टा कि शैतान बदमाश अहमकी भी कहे तुम्हें एमानंक भितरु कहा प्रति भी विशेष नजर दियो नहीं नजर देले भूतपुरी कांधरे मारी बसिबे ता ओलाइबा मध्ये महा मुश्किल एटा से बाणीटा अच्छी से बाणीटा गोटे व्यक्तिगत मनुष्यर साधनार पथरे जितने से जाऊँगी कोभलिया कोभलिया रिएक्शन समाज रु मिल पारे तापे ठाकुर सतेज करदी बेसी भाव भावुक होकरी मोर जदि मत किए प्रशंसा करुच्ची आ मत से बेसी भल लगला ताल भी कितु आबद्ध हो गली मो से प्रशंसा आ ख्याति कंटा जीव आ साधनार गति रही आगे जापर आए निंदा कले जदि मुझे भांगी जाऊँ तो साधना करें दीटा आपको प्रति नजर रखा पड़ो आय पूरा जगत रोक मैंने अच्छा से मितर किए हुए तो गोटे मिडिल कैटेगरी अच्छा से ठीक जानते किसी कहनी से मैंने साधारण लोक मैं रियाक्शन करेंगे समस्ते जात्री आलग अलग स्टेज अच्छा अलग अलग स्टेज रही जो दृष्टि जो स्तर रु जो दृष्टिकोण से अपर को देखुं से यूनिक परस्पेक्टिव से दृष्टि देखुं तार रोलटा हूँ से समय आपण को जीवन रे तार रोलटा हूँ से हे तो से लोकटा आउ जनकर साधन एत बाधा दौना ना बेस प्रशंसा करुच ना बेस निंदा करुच से न्यूट्रल रही पार्टी अन्य अन्य लोकटा से स्तर अच्छी जहाँ प्रति न्यूट्रल रही पार्टी किंतु आपण जो स्तर अच्छा से स्तर पर न्यूट्रल रही पार ना तो से क्षेत्र में मोर जहाँ बुझार अच्छी प्रत्येक मनुष्य चारिआड़े देखिले ही
ବହୁ ରକମର ଲୋକ ଦେଖାଯିବେ, କେତେ ଭଲରୁ ଭଲ କାମ ଆପଣ କରନ୍ତୁ ସେଇଟା ନିଜେ ଯାଇକିରି ସମୟ ନଷ୍ଟ କରିକିରି ସମୟ ଖର୍ଚ୍ଚ କରିକିରି ଆପଣ ଯାଇକିରି କେବଳ ଝାଟାନ୍ତୁ, କୁହନ୍ତୁ ମୋ ଘରଟା ମୁଁ ପରିଷ୍କାର ରଖିଛି, ମୁଁ ମୋର ପରିସରରେ ଯାଇକିରି ରାସ୍ତାଘାଟକୁ ଝାଟେଇବି, ମ୍ୟୁନିସିପାଲ ଉପରେ ତ ନିର୍ଭର ଆମେ କରୁଛୁ କିନ୍ତୁ ମୁଁ ନିଜ ତରଫରୁ କରିବି। ଏଭଳିଆ ଯୋଉଟେ ଭଲ ଗୁଣ ନେଇକିରି ଆପଣ ଯଦି କରିବାକୁ ଯିବେ ତାକୁ ବି କିଛି ଲୋକ ଦେଖିକିରି ଗୋଟେ ତେଡ଼ା ଧୁଆ ହେବେ କି କାହିଁକି ଏମିତି କରୁଛି, କିଛି ଲୋକ କହିବେ ଆଉ ତା ନିନ୍ଦା ବି କରିପାରନ୍ତି। ଠିକ ଅଛି, ଭଲ କାମ କରିବାକୁ ଗଲେ ବି କିଛି ଲୋକମାନେ ତାକୁ ନିନ୍ଦା କରିପାରନ୍ତି, କିନ୍ତୁ ଯଦି ସେ କାମଟା ମହତ ଆଉ ମୋର କରିବାକୁ ପଡିବ, ମୋର ଇଷ୍ଟଙ୍କ ଆଦେଶ ମତେ କରିବାକୁ ପଡିବ, ଯଦି ଏଇ ଭାବ ରଖିବ ତାହେଲେ ଆର ନିନ୍ଦା ଶୁଣିକିରି ଯେମିତି ମନ ଉପରେ ବିଶେଷ ପ୍ରଭାବ ନ ପଡେ। ଠିକ ସେଭଳିଆ ସମ୍ମାନ କି ଖ୍ୟାତି ଟିକେ ପାଇଲେ କାଠୁ ନ ପଡେ। ଆଉ ଜେନେରାଲି ମାନେ ସାଧନାରେ ଉନ୍ନତି, ଠାକୁର କହୁଛନ୍ତି ମୋର ସାଧନାରେ ଉନ୍ନତି ହେଲା, ଆର ମାପକାଠି ଗୁଡାକ ବହୁତ ସହଜ, ମୁଁ ନିଜେ ଯାଇକି ମାପିବାକୁ ଦେଖିବା ଦରକାର ନାହିଁ, ନିଜେ ମାପିବାକୁ ଗଲେ କେତେ ବାଟ ଆଗେଇଲି ମୁଁ ପୁଣି ପଛେଇ ଯିବି, କିନ୍ତୁ ମାପକାଠି ଗୁଡାକ ଅନ୍ୟମାନେ ଧରିକି ବୁଲନ୍ତି, ବୁଝିଲେ କିଏ କିଏ ଭଲ କହୁଛି କିଏ କିଏ ଖରାପ କହୁଛି, ଆଉ ସେଇଟା ଶୁଣିଲା ପରେ ନିଜକୁ ଗୋଟେ ସ୍ତରରେ ଜଣା ପଡିବ କି ଆଗ କିଏ ମତେ କିଛି କହିଦଉଥିଲେ ମୁଁ ଟିକେ ବିଚଳିତ ହେଇଯାଉଥିଲି, ମୁଁ ହଲୁଥିଲି, ମୁଁ ଚିନ୍ତାରେ ରାତିରେ ମୋର ନିଦଟା ଟିକେ ଏପଟ ସେପଟ ଡିଷ୍ଟର୍ବାନ୍ସ ହଉଥିଲା, ଏବେ କିନ୍ତୁ ଧୀରେ ଧୀରେ ମୁଁ ଟିକେ ଷ୍ଟଇକ୍ ହେଇଗଲିଣି, ଏସବୁ ମତେ ଭଲ କୁହନ୍ତୁ ମନ୍ଦ କୁହନ୍ତୁ ବିଶେଷ ଫରକ ପଡ଼ିନି, ଏଭଳିଆ ଭାବଟା ମଣିଷକୁ ଜଣା ପଡିବ କି ଆଚ୍ଛା ଇଏ ଇଏ କହିଲା ତ, ଓ ସେ ଅମୁକ ଲୋକ ସିଏ କହେ ଭଲ କାମ କଲେ ସବୁ ସତ୍ସଙ୍ଗ ସରିଲା ପରେ ସେ ଆସିକି କହିବ ଏ କ୍ଷୀରିଟା ଭଲ ନଥିଲା, କି ନହେଲେ କହିବ ସେ ଡାଲମାଟା ଟିକେ ବେଶୀ ପୋଡି ଯାଇଥିଲା, ତାର ଗୁଣ ସେ ଆସି ସବୁବେଳେ ଆସିକି କହିବ, ଆମକୁ କିନ୍ତୁ ଖରାପ ଲାଗୁନି ଯେ ଭଲ ରୋଷେଇଆ, ସେ କହିବ ଯେତେବେଳେ ପ୍ରଥମେ ରୋଷେଇ କଲା ଆଜି ମୁଁ ରୋଷେଇ କଲି ସିଏ ଏମିତି କହିଲା ସେମିତି କହିଲା, ସିଏ ତାର ମୂଳ କାମ ସତ୍ସଙ୍ଗ ରୋଷେଇ କରିବା, ଧୀରେ ଧୀରେ ସେ ଜାଣିଦବ କି ଆରେ ଏ ଲୋକଟା କେତେ ଭଲ ରୋଷେଇ ହେଲେ ବି ସମସ୍ତେ ଯାହା ଯେମିତି କହୁଛନ୍ତି ଇଏ କିନ୍ତୁ ଏମିତି କହିବ। ଆଉ ଗୋଟେ ସିଏ ବହୁତ ତାରିଫ କରୁଥିଲା ଓ ତାଙ୍କୁ ତ ଯାହା ବି ଦେଇଦେଲେ ସେ ଭଲ ଏକା କହନ୍ତି, ଓ ପୋଡି ଯାଇଥାଉ ଜଳି ଯାଇଥାଉ ତାଙ୍କୁ ଖାଇବାକୁ ଦେଲେ ବଢିଆ ହେଇଛି ବୋଲି ଖାଇ ଖାଇବେ, ତ ତାର ଯେମିତି ଭଲ ପ୍ରଶଂସାରେ ବି ନିଜର ନିଜକୁ ନିଜକୁ ମାନେ ନିଜର ଅହନ ବଢିଯାଏ ଆଉ ଆର ନିନ୍ଦାରେ ବି ଯେମିତି ନିଜର ମନୋବଳଟା ନ କମିଯାଏ, ଠାକୁର କହିଛନ୍ତି ସେଟା ଲୋକ ରହିବେ ସବୁ ସବୁ କ୍ଷେତ୍ର ରହିବେ। ଆଉ ବିଶେଷ କରି ସେ କଥାଟା କୁହା ହେଇଛି ସାଧନାରେ ଉନ୍ନତି ହେଲେ, ତୁମର ସାଧନାରେ ଉନ୍ନତି ହେଲେ ତମେ ଏହା ଦେଖିବା, ଠାକୁର ପିଢ଼ିଆ କହୁଛନ୍ତି କାହା ପ୍ରତି ନଜର ଦିଏ ନାହିଁ, ନରେ ଜଣେ ଭୂତ ପରି ମାନେ ଏତେ ଜୋର ମାଡି ବସିବେ କି ତାପରେ ନିଜର ସାଧନାଟା ହିଁ ଆଘାତ ହେଇଯିବ, ଆଉ ଥରେ ସେ ଟ୍ରାକକୁ ଆସିବା ପାଇଁ କା ବହୁତ ସମୟ ଆଉ ବହୁତ ପରିଶ୍ରମ ଲାଗିବ, ଏତେ ସହଜ ନୁହଁ। ଆଉ ଆର ଗୋଟେ ସେକେଣ୍ଡ ଇଣ୍ଟରପ୍ରିଟେସନ ବି ମୁଁ ଦେଖିଛି, ମୁଁ କହିଛି ମୁଁ ସେ ଦିଟା ଏକ୍ସଟ୍ରିମ କ୍ୟାଡେରେ ଅନ୍ୟମାନଙ୍କ ପାଇଁ ହେବାକୁ ଚାହେଁ ନାହିଁ, ଯଦି ମୁଁ ଦେଖିଲି କେଉଁ ଗୋଟେ ଯୁବକ ପିଲା ହଉ କି କିଏ ଜଣେ ଭଦ୍ରଲୋକ ହଉ କି କିମ୍ବା ହଉ ସାଧନା କରି ଗୋଟେ ସ୍ତରକୁ ଉପରକୁ ପହଞ୍ଚନ୍ତି, ମୋର ଅନ୍ତର ଭିତରେ ବହୁତ ଶ୍ରଦ୍ଧା ଲାଗେ, ବହୁତ ଭଲ ଲାଗେ ଯାଉ ଏ କାମ କରି ପହଞ୍ଚନ୍ତି, ଯେତିକି ମିନିମମ୍ ଦରକାର ସେତିକି କହ ବହୁତ ଭଲ କାମ କର, ଆଉ ଅଯଥା ତାକୁ ପ୍ରଶଂସା କରିବ ତୁ ମହାନୁଭବ ଭାବି ହେବା ସେଇଟା ଭୁଲ, ବା ତାର ନିନ୍ଦା କରିବା ତ ଅବଶ୍ୟ ଭୁଲ ସେ ଦୂର, ତ ନିଜେ ବି ସେ ଷ୍ଟେଜ୍ ରହିବ କି ଆମେ ନ୍ୟୁଟ୍ରାଲ ହେଇକି ରହିପାରିବା, ଅନ୍ୟର ଭଲଟାକୁ ଦେଖିକିରି ନିଜକୁ ଟିକେ ଇନସ୍ପାୟାର କରିପାରିବା, ଖୁସି କରିବା, ଯେମିତି ମାନେ ହାଲକା ଯେତିକି ଦରକାର ସେତିକି ପ୍ରଶଂସା କରିବ, କିନ୍ତୁ ଏ ଯେ ଲୋକଙ୍କୁ ଅତିଶୟୋକ୍ତି ଦେଇକିରି ବଡ଼ କରିକିରି ଏସବୁ ସେଟା ନିଜର ଦୁର୍ବଳତା, ସେଥିରେ ଲାଭ ହୁଏ ନାହିଁ, ତାହାର ତାକୁ ତ ଆମେ ସାହାଯ୍ୟ କରୁନୁ ନିଜର ବି କିଛି ଲାଭ ହୁଏ ନାହିଁ, ତ ଏଇଟା ହଉଛି ସେଇ ସେ ବିଷୟରେ କଥାଟା କୁହା ହେଇଛି। ଠିକ ତ ଦାଦା ଗୋଟେ ଥିଲା ଗୋଟେ ପାଇଁଟେ, ସେବା କର କିନ୍ତୁ ସ୍ୱାବଲମ୍ବିତାକୁ ନଷ୍ଟ କର ନା, ମଣିଷର ମନକୁ ବାଦ ଦେଇ ସେବା କରିବାକୁ ଯାଅ ନା, ସେବା ତୁମର ନିରର୍ଥକ ହେବ। ଏଇ ବାଣୀଟାକୁ ସେବା କର କିନ୍ତୁ ସ୍ୱାବଲମ୍ବିତାକୁ ନଷ୍ଟ କର ନା, ମଣିଷର ମନକୁ ବାଦ ଦେଇ ସେବା କରିବାକୁ ଯାଅ ନା, ସେବା ତୁମର ନିରର୍ଥକ ହେବ। ତ ଆମର କହୁଛୁ ଆମେ ଯଦି କାହାକୁ ସେବା ଦଉଛୁ ସେବାରେ ଯେମିତି ସେ ଆନନ୍ଦିତ ହେଇ ଉଠେ ପରିପୂତ ହୁଏ ଆଉ ତୁଷ୍ଟି ଲାଭ କରିବା ନିହାତି ଦରକାର। ଯୋଉ ସେବାରେ ମଣିଷର ତୁଷ୍ଟି ବଢ଼ୁନାହିଁ କି ତାର ଆନନ୍ଦଟା ବଢ଼ୁନାହିଁ ସେ ସେବାଟାକୁ କୃଷ୍ଣ ବାବୁକୁ ସେଟା ଉପାୟଟା ଠିକ ଅଛି କି ନାହିଁ, ଆଉ ଯୋଉ ସେବାରେ ମଣିଷ ଉପରକୁ ଉଠିପାରୁନାହିଁ ସେଇଟା ବି ଭୁଲ। ଦେଖନ୍ତୁ ଏଇ ପର୍ଟିକୁଲାର ଏଇଟା ବହୁତ ବଢିଆ ସେବା, ମା ମାନେ
ଛୋଟ ପିଲାକୁ ବହୁତ ପସନ୍ଦ କରନ୍ତି, ତାକୁ ଗେଲା କରନ୍ତି, ତାକୁ ସେବା ଦିଅନ୍ତି, ଛୁଆକୁ ଗାଧେଇ ଦେବା, ଖୁଆଇ ଦେବା, ତାକୁ ସେବା ଦେବା, ରାଇଟ୍? ମନୁଷ୍ୟମାନଙ୍କର ଅନେକ ମା ମାନେ ତାଙ୍କ ପିଲାଙ୍କ ପ୍ରତି ବହୁତ ଲୋଭରେ କରନ୍ତି, କିନ୍ତୁ ତାଙ୍କର ଏ ଭଲ ପାଇବା ଆଉ ସେବାରେ ଯଦି ସେ ପିଲାଟା ଯଦି ସକ୍ଷମ ନ ହେଇ ଉଠୁଛି, ଯଦି ଯୋଗ୍ୟ ହେଇ ଉଠୁନାହିଁ, ତାହେଲେ ତାକୁ କ'ଣ ବାସ୍ତବରେ ସେବା ଦିଆହେଲା କି? ସେବା ଦବ, କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ତାକୁ ଯୋଗ୍ୟ କରିବ। ୟୁଏସ୍ରେ ଗୋଟେ ଜିନିଷ ଭଲ, ପିଲାମାନଙ୍କୁ ଅଳ୍ପ ବୟସରୁ ତାକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତି, ସିଏ ନିଜର ପ୍ଲେଟ୍ ନିଜେ ଉଠେଇକି ନେଇକି ରଖିବ, ନିଜର ଲୁଗା ନିଜେ ଧୋଇବ, ୱାଶ ମେସିନ୍ରେ ଧୋଇବ କି ନିଜେ ଧୋଇବ, ଗାର୍ବେଜ୍ ନେଇକି ଫିଙ୍ଗିବାକୁ ଯିବ ତ ନିଜେ, ନିଜ ନିଜ ରୁମ୍ରେ ଛୋଟ ଛୋଟ ସେ ଟ୍ରାସ୍ କ୍ୟାନ୍ ଗୁଡାକ ଥାଏ, ସେ ତାର ପେନ୍ସିଲ୍ ହେଲା, ସାର୍ପନର୍ ହେଲା, ଯାହା କଲା ତାକୁ ନିଜେ କରିବ ଏଇ କାମ ଗୁଡାକ। ତେବେ ୟୁଏସ୍ରେ ଯାହା ଟିକେ କରନ୍ତି, ଜାପାନରେ ଆହୁରି ବେଶୀ। ଜାପାନରେ ସବୁଯାକ ଛୋଟ ପିଲା, କିଣ୍ଡରଗାର୍ଟନ୍ ପିଲାମାନେ ସେମାନେ ସ୍କୁଲକୁ ଗଲା ପରେ ସବୁ ଆଗ ସେମାନେ ଉଦା କପଡ଼ା ନେଇକିରି କ୍ଲାସ୍ଟାକୁ ପୋଛନ୍ତି, ବୁଝିଲେ? ଅଧିକାଂଶ ସ୍କୁଲରେ କିଣ୍ଡରଗାର୍ଟନ୍ରେ ସେ ସ୍କୁଲଟାକୁ ପୋଛିବାଟା ହଉଛି ସେମାନଙ୍କର ଗୋଟେ କାମ। ତ ଏମିତି ନିଜକୁ ଇଣ୍ଡିପେଣ୍ଡେନ୍ସ କରିବାକୁ ପଡ଼େ। ସେମାନେ କ୍ୟାଫେଟେରିଆକୁ ଯିବେ ଜାପାନର ପିଲାମାନେ, ସେମାନେ ଯୋଉ ମେନୁ ତାଙ୍କର ହେଇଥିବ ସେ ନିଜେ କହିବ କି ମୁଁ ଏଇଟା ଏତିକି ଖାଇବି, ସେ ଖାଇବି, ସେ ନିଜେ ଉଠେଇକି ନେଇକି ତା ପ୍ଲେଟ୍ରେ ବସିକି ଖାଇବ। ଏଇଠି ବି ପିଲାମାନଙ୍କୁ ମା ମାନେ ତାଙ୍କୁ ଛୋଟ ପିଲା 2 ବର୍ଷର ପିଲାକୁ ନିଜ ହାତରେ ନିଜେ ଖୁଆଇବାଟା ଶିଖାନ୍ତି। ଆମ ଓଡ଼ିଶାରେ ବା ଆମ ଦେଶରେ 6 ବର୍ଷ ବି ହେଇଯାଇଥିବ, ମା ପଛରେ ପଛରେ ଗୋଡ଼ଉଥିବ, ତାଙ୍କୁ କହିବ। ତ ସେବା ଦେବାର ଅର୍ଥ ନାହିଁ କି କାହାକୁ ଅଦକ୍ଷ କରିକି ବାନ୍ଧି ରଖିବା, ତାକୁ ସ୍ୱାବଲମ୍ବୀ କରିବାକୁ ପଡିବ, ନିଜ ଉପରେ ଯେମିତି ସେ ନିର୍ଭର କରିପାରେ। ସ୍ୱାବଲମ୍ବୀର ଅର୍ଥ ହେଲା ଆତ୍ମନିର୍ଭର, ସ୍ୱାବଲମ୍ବ ସେଟା ହଉଛି ସ୍ୱାବଲମ୍ବୀ, ସେଇଟା କରିବାକୁ ପଡିବ। ସେଇଟା ଯଦି ନ କରା ହୁଏ ତାହେଲେ ସେଇଟା ସେବା ହେଲା ନାହିଁ। ଠିକ ସେଭଳିଆ ଧର କାହାର ରୋଗାବସ୍ଥା ହେଇଛି, କିଏ ଚାଲି ପାରୁନାହିଁ, ତାକୁ ଆମେ ହାତ ନେଇଯାଉଛୁ, ତାକୁ କିନ୍ତୁ ଚାଲିଲା ବେଳକୁ ଗୋଟେ ବାଡ଼ିଟେ ଯୋଗାଡ଼ କରିଦେବ କି ମୁଁ ତ ଆଜି ନେଇଯାଉଥିଲି, ଗୋଟେ ବାଡ଼ି ଧରିକି ଯାଇପାରୁଛୁ କି, ଏମିତି କରିକିରି ଲୋକଙ୍କୁ ସ୍ୱାବଲମ୍ବୀ କରିବାକୁ ପଡିବ। ମୁଁ ଗୋଟେ ବୟସ୍କ ହେଉଛି, ଇଭନ୍ ବଡ଼ ବଡ଼ ପାଡ଼ାରେ ବି ଗୋଟେ ଜାଗାରେ ଲୋକମାନେ ଅଛନ୍ତି, ସେମାନେ ଶିକ୍ଷା ଦୀକ୍ଷା ପାଇନାହାନ୍ତି, ସ୍କୁଲ ଯାଇନାହାନ୍ତି। ଆମେ ଯୋଉ ପିଲାମାନେ ଆମର ଶସ୍ୟ ଭାବେ ଦେଖିଲେ କରେ, ଏଇ ପାଡ଼ାରେ ପିଲାମାନେ ଅଛନ୍ତି, ପଢ଼ୁନାହାନ୍ତି, ସ୍କୁଲ ଯାଉନାହାନ୍ତି, ତାଙ୍କ କାମ ଲାଗୁଛନ୍ତି, ଠିକ୍ ଅଛି ଆମେ ଏଠି ଗୋଟେ ଛୋଟ କିଛି ଆସିକି କରିବା, ସପ୍ତାହରେ ଆମେ ଶନିବାର ବା 2-2 ଘଣ୍ଟା ଆସିବା, ଆସିକି ତାଙ୍କ କ୍ଲାସ୍ ପଢ଼େଇବା। ତାଙ୍କୁ ସେଇଟା ପଢା ହଉଛି କିଛି ସପ୍ତାହ ପର୍ଯ୍ୟନ୍ତ, କିଛି ମାସ ପର୍ଯ୍ୟନ୍ତ, ତାପରେ ତାଙ୍କୁ କୁହାଉଛି କି ଦେଖ ତମକୁ ଏବେ ଷ୍ଟେଜ୍ ହେଇଗଲା, ଏବେ ତମେ ସ୍ଥାନୀୟ ପାଖାପାଖି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତ ସେ ସ୍କୁଲ ଯାଇକି ତୁମେ କରିପାରିବ। ଯାହାକୁ ବି ସେବା ଦବ, ଉଦ୍ଦେଶ୍ୟ ହଉଛି କି ସେ ଯୋଉ ସ୍ତରରେ ସେବାଟା ପାଉଛି ସେଇ ସ୍ତରରୁ ଉପରକୁ ଉଠି ଉଠିକା ଯିବ, ସେ ସ୍ତର ତାକୁ ସେବା ଯେମିତି ନ ଦରକାର ପଡିପାରେ, ସେଟା ଚାଲିବାକୁ ହଉ ରହିବାକୁ ହଉ, ସେଇଟା ହଉଛି ବାସ୍ତବରେ ସେବା। ଲୋକଙ୍କୁ ଆଉ ଯେମିତି ଯଦି ସେବା ଦବ କି ତାକୁ ଖାଲି ଦେଇଦଉଛି ଦେଇଦଉଛି, ଆଉ ତାହେଲେ ସେ ଗୋଟେ ଘର ଆମର ବିଲ୍ଡିଂରେ ଗୋଟେ ଦରବାନ ଥିଲା, ସେ ଦରବାନ ଚୌକିଦାରୀ କରେ ରାତିରେ, ଆଉ ଆର୍ଥିକ ଅବସ୍ଥା ତାର ଖରାପ ଥିଲା, ତାକୁ ଟିକେ ବୁଝିଲା ପରେ କିଛି ଟଙ୍କା ନେଇକି ଧର ଦିଆହେଲା। ଯଦି ତାକୁ ସବୁବେଳେ ଟଙ୍କା ଦିଆହେଲା ଆଉ କୁହାହେଲା କି ସେ ଟଙ୍କା ଉପରେ ନିର୍ଭର କରେ, ଏମିତି ଆରମ୍ଭ କଲା କି ବାକି ସେ ରାତିରେ ଚୌକିଦାରୀ ଛୋଟ ମୋଟ କାମ କରିବ, ଦିନଟା ଘରେ ଯାଇକି ଶୋଇବ, ସେଥିରେ ତାକୁ ବାସ୍ତବରେ ସାହାଯ୍ୟ କରାହେଲା ନାହିଁ। କିନ୍ତୁ ସେ ଟଙ୍କା ଦେଇକି ତାକୁ ହୁଏତ କେବେ ତାର ଶରୀର ଟିକେ ଖରାପ, ଯଦି ଭଲ ଟିକେ ହେଇ ଆସିଲା, ତୁ ତ ଦିନ ଟାଇମରେ ରାତିରେ ଚୌକିଦାରୀ କରୁଛୁ, ଦିନ ଟାଇମରେ ଏଇଠି କିଛି କାମ କରିପାରିବୁ, କିଛି ନହେଲେ ଜିନିଷପତ୍ର ସୁଦାପତ୍ର ନେଇକି ଗୋଟେ ଦୋକାନ ନେଇକି ଘରେ ପହଞ୍ଚେଇ ଦେଇପାରିବୁ, ଏମିତି କିଛି ଛୋଟ ମୋଟ କାମ କଲେ ବି ତତେ ଟିକେ କିଛି କିଛି ମିଳିବ, ସେଥିରେ ସେ ନିଜ ଉପରେ ସ୍ୱାବଲମ୍ବୀ ହେବା ଆରମ୍ଭ କରିବ। ଆଉ ଯୋଉଠି ଆନନ୍ଦ ବରୁଣା ଯୋଉଟା ଅଦରକାର ସେବା, ସେଇଟା ସେ ଝିଅଟାକୁ ବାହା କରାହେଲା, ସେତେବେଳେ ମା ତାକୁ ବିଦା କଲା ବେଳେ କହିଲା କି ଶାଶୁ ଶ୍ୱଶୁରକୁ ସେବା କରିବୁ, ଯେତେବେଳେ ସେ ଖାଇବାକୁ ବସୁଥିବେ ତାକୁ ବିଞ୍ଚିତ ହଉଥିବୁ, ଏମିତି କହିଲେ ସେବାକୁ ଗୋଟେ ଉଦାହରଣ ଦେଲା। ସେ ଝିଅଟା ମନ ଭିତରେ ରଖିଲା କି ମୋ ଶାଶୁକୁ ମୁଁ ଯେତେବେଳେ ଖାଇବାକୁ ବସିବି ବିଞ୍ଚିବି, ସେତେବେଳେ ସେ ଖୁସି ହଉଛି। ଆଉ କହିଲେ ଠିକ ଅଛି, ଆରମ୍ଭରୁ କହିଲେ ବୋଉ ଆମର ବହୁତ ଭଲ, ଆମେ ଶୋଇଲା ବେଳେ ବିଞ୍ଚିତ ହଉଛି। କିଛି ଦିନ ପରେ ଶାଶୁର ଦେହ ଖରାପ ଅଛି, ଶାଶୁକୁ ଜ୍ୱର ହେଇଛି, ହେଇଛି ବୋଉଟା ବୁଝୁ ନାହିଁ, ସେ କହୁଛି ମୋ ତୁମ ମା କହିଛି ବିଶ୍ରା ଦେଇକି ତାକୁ ବିଞ୍ଚିବ, ସେ ଶାଶୁ ଶୋଉଛି ତାକୁ ବିଞ୍ଚୁଛି, ସେ ଥର ଥର କାମ୍ପୁଛି, କହୁଛି ନା ମୁଁ ମୋତେ ତ କୁହାଯାଇଛି ତାକୁ ବିଞ୍ଚିବ ବିଞ୍ଚୁଛି, ସେଟା କିନ୍ତୁ ସେବା ନୁହଁ। ସେବା ହେଲେ ସେବା ଦେବାର ଅଛି ଯୋଉଥିରେ ମଣିଷକୁ ଯୋଉଟା ଦରକାର ଅଛି, ଯୋଉଥିରେ ସିଏ ଦୁଷ୍ଟ ହବ, ତୃପ୍ତ ହବ, ଆନନ୍ଦିତ ହବ, ସେଟା ଦେଖିକିରି ସଜାଗ ହେଇକି ସଚେତନ ହେଇକିରି ମାନେ କନସିୟସଲି ସେବାଟା ଦେବାକୁ ପଡେ। ଉଦ୍ଦେଶ୍ୟ ଏହା, ଯାହାକୁ ଆମେ ସେବା ଦଉଛୁ ସେ ପରିପୂର୍ଣ୍ଣ ହଉ, ଆଉ ଯଦି ସେଇଟା ଗୋଟେ କଣ୍ଟିନ୍ୟୁଡ୍ ବେସିସ୍ରେ ହଉଛି ଯେମିତି ସେ ଆତ୍ମନିର୍ଭର ହେଇପାରୁ ଆଉ ସେ ଦଶାରୁ ଉଠିକି ଉପରକୁ ଯାଇପାରୁ। ଡକ୍ଟର ନର୍ସ ମାନେ ରୋଗୀମାନଙ୍କୁ ସେବା ଦିଅନ୍ତି, କିନ୍ତୁ ନର୍ସ ମାନଙ୍କର ଇଚ୍ଛା ନାହିଁ
कि से रोगीटा सारा जीवन से खटरे पड़ रो तांकर सेवा देवार उद्देश्य हूँ से निरोग निराम हॉस्पिटल डिस्चार्ज हो बाहर से भाया सेटा हूँ सेवा आम जहाँ सेवा दौचु से जमी सेवाटा पाई तार नेक्स्ट स्टेज को ग्रो करे बाणी से अर्थ बुझे दादा बहुत सुंदर बुझिली बुझिली धन्यवाद जय गुरु बहुत बहुत धन्यवाद माँ नेक्स्ट क्वेश्चन के पचारे जो मैंने क्वेश्चन पचारे आगुआ सब हाथ टेक दिं जय गुरु नेक्स्ट क्वेश्चन हाँ अंजलि माँ जय गुरु माँ अहंग रूपक कष्टी पत्र द्वारा कसा जाए ना कि प्रकृत दीनता रूपक मेढा सिंह रे खंड विखंडित हूँ तो ये वाक्य अर्थ बुझा चाहते राइट बुझी अहंकारी को अहंकारी परीक्षा लास्ट गणित किपर निकट गजमूर्ख निकट महापंडित दीटा को जड़ित बाणी मान देखा हम आम ये बहुत लोग जाजन कर गुरु विषय कहले गुरु महात्मा बुझा लोक टाइम लगे आज जे सद्गुरु सी जो पुरुषोत्तम अवतरण है से गुरु रूप से आसीचंती ग्रहण करने को आगत बुझा को पड़ो सी हूँ सर्वगुण संपन्न निर्गुण पारब्रह्म सी पुरुष अवतारी पुरुषोत्तम आम तो ठाकुर को अवतारी पुरुषोत्तम बुझुचु तो अनेक लोग गुरु को आग परीक्षा करी जे टे ज्ञान हासिल कर भाव मन को आसे कि मुझे ग्रहण करी सीए केमी मोठ बड़ विद्वतार बड़ ज्ञान बड़ जानी ये भाया भाव टा नहीं मनुष चिंता कर ये गुरु केन्द्रिक है गुरु ग्रहण करना तो से लोक से मैंने गुरु को चिन्हे केमती चिन्ह गुरु को जाकि परीक्षा करने चेस्ट कर ठाकुर भाव नहीं चिन्ह भी पार ना लगे सी तो बिलकुल साधारण भाई ठाकुर पाक जा आचार्य देव पाक थे गोटे लोक को नहीं जाइए हैदराबाद पुष्करणी कर गोटे जगह राजस्थान गोटे बड़ विख्यात जगह सेठिकार कुलीन ब्राह्मण आउ ज्योतिष शास्त्र बहुत हासिल कर आग जा प्रथम थर गले आश्रम देखिकी बहुत इंप्रेस कर भाव दीक्षा भी होगा सीटा सर्ट ट्रिप थी जो तो सेकेंड ट्रिप पढ़ापढ़ कर गले मन भितर बहुत प्रकार ये अच्छे अहंकार उठे देखिले दादा पाखक से जाकि किसी पचार दादा को जा दादा बस खटरे बड़े वाइफ बाबा आचार्य देव माँ से आसिक बस धीरे बो मैंने बस गोटे फैमिली ड्रामा चली हैदराबाद रामल पाखे कहते मुझे देखिली गोटे फैमिली ड्रामा चली घरे आचार्य शिशी दादा को कहले कि किसी ये बेस साधारणता ना खाली फैमिली ड्रामा चलती आमती कहीकि सत्संग प्रति भाव टा कमे से जो भाव जाते उच्च उच्च विषय चर्चा हम आला ना से भाव टा कमेदे दि तीन मस पर घरे जो रामल जाती कौन हूँ ना सान पुओर डाइवोर्स पर्यटन केस गला बहुत तो बहु स्वामी को तो जहाँ कहला तो शाशु को सागर झगड़ा करुची शाशु कथा शुणी कहने बोल कि शाशु तांगे झगड़ा कर शाशु निज का झगड़ा करुच परिवारटा पूरा छिन्न भिन्न रामलता मत भी फोन कले आम कलु आम कल देखु परिवार बचे रखा के बड़ कथा मो बहु आसा कहे आम आचार्य देव पाख को जाते जो चली सुमय पूरा पूरा देखिकी कहीकि आसिले कि फैमिली ड्रामा निज घर आसिक बास्तव ड्रामा
ଗୋଟେ ସେଟା ତ ଭଲ ଡ୍ରାମା, ଏଭଳିଆ ଯୋଉ ଡ୍ରାମା ଚାଲିଛି ଘରେ ଆର ସଲ୍ୟୁସନ୍ କଣ, ତାପରେ ପୁଣି ନଦେଇକି ଆଜି ନିଆ ହେଲା, ତାପରେ କହିକିରି କେମିତି ମୂଳ ନେଇପାର ବୁଝେଇ ପାରିବ ଯୋଉ ହେଲା। ତ ସଦ୍ଗୁରୁଙ୍କୁ ଯାଇକି ଯଦି ମଣିଷ ପରୀକ୍ଷା କରିବା ପାଇଁ କା ଯିବ ନିଜର ଅହଙ୍କାର ନେଇକିରି, କୌଣସି ବିଷୟରେ ଅହଙ୍କାର ନେଇକିରି, ସିଏ ଦେଖିବ ତାଙ୍କୁ ସେଠି ଦେଖିବ ସେ ତାଙ୍କ ଭଳିଆ ଭାବୁଛନ୍ତି, ସର୍ବସାଧାରଣ ଭଳିଆ ଯୋଉ ଭାବରେ ନେଇକି ତାଙ୍କ ପାଖକୁ ଯିବୁ ସେ ଭାବଟା ସେଠି ଦେଖିବ। ଠାକୁର ପାଖକୁ ବହୁତ ଲୋକ ଯାଆନ୍ତି, ବ୍ୟବସାୟ ମାନେ ଗଲେ ଦେଖନ୍ତି ଠାକୁର ବଡ ବ୍ୟବସାୟୀ, ସାହିତ୍ୟକାର ଯାଇକି ଗଲେ ଠାକୁର ବଡ ସାହିତ୍ୟକାର, କି ବୈଜ୍ଞାନିକ ଗଲେ ଦେଖ ଠାକୁର ବଡ ବୈଜ୍ଞାନିକ। ଆରେ ଠାକୁରଙ୍କ ପାଖକୁ ଯୋଉ ଭାବଟା ନେଇକି ଯିବ ସେ ଭାବଟା ସେଠି ଦେଖିବ। ଆଉ ସିଏ ସହଜରେ ଧରା ଛୁଆଁ ଦିଅନ୍ତି ନାହିଁ, କିନ୍ତୁ ସଦ୍ଗୁରୁଙ୍କ ମହାତ୍ମତା ବୁଝିବାକୁ ହେଲେ ତାଙ୍କ ପାଖରେ ଯେତେ ନିରହଙ୍କାରୀ ହେଇକିରି ବିନମ୍ର ହେଇକିରି ମଣିଷ ଯାଇପାରିବ, ସେତେବେଳେ ଦେଖିବ ତାଙ୍କର କି ଭୂମିକା, କେମିତି ଲୋକମାନଙ୍କର କଷ୍ଟ ଗୁଡାକ ସେ ଦୂର କରୁଛନ୍ତି, କେମିତି ବଡ଼ ବଡ଼ ଅସାଧ୍ୟ ପ୍ରୋବ୍ଲେମ ଗୁଡାକ ସହଜ ଭାବରେ ହସମୁଖରେ ସଲ୍ଭ କରୁଛନ୍ତି, ସେତେବେଳେ ଆମେ ଦେଖି ସେ ଉପଭୋଗ କରିପାରିବା। ଆଉ ସେ ଭାବଟା ନଥିଲେ ଗୁରୁଙ୍କ ପାଖକୁ ଯାଇକି ହେଲେ ମଣିଷ ନିରସ ହେଇକି ରହିଯିବ, ତାଙ୍କର ସେଇ ଜିନିଷ ବୋଧ କରିପାରିବ ନାହିଁ। ତ ଅହଙ୍କାରରେ ମଣିଷର ବୋଧ ଶକ୍ତି କମିଯାଏ, ଆଉ ନିରହଙ୍କାରୀ ହେଇକି ରହିଲେ ବହୁତ କିଛି ଦେଖା ପଡ଼େ, ତାଙ୍କର ଯେଉଁ ଲୀଳା ଚାଲିଛି, ତାଙ୍କର ପ୍ରେଜେନ୍ସ, ଯେଉଁମାନେ ଠାକୁରଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଛନ୍ତି ସେମାନେ କେତେ ଭାଗ୍ୟଶାଳୀ ଥିଲେ ଭାବନ୍ତୁ। କିନ୍ତୁ ହଜାର ହଜାର ଲୋକ ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖିକି ବି କିଛି ପରସେଣ୍ଟେଜ ଲୋକ ହିଁ ତାଙ୍କୁ ଗ୍ରହଣ କରିପାରିଲେ, ଅନ୍ୟମାନଙ୍କ ସେ ସୁଯୋଗଟା ବି ସେମାନେ ହରେଇଲେ, ଠାକୁରଙ୍କୁ ଠିକ ଭାବରେ ଦେଖିପାରିଲେ। ଠାକୁରଙ୍କୁ ଯିବା ପରେ ବର୍ତ୍ତମାନ ତାଙ୍କର ଯେଉଁ ଆଚାର୍ଯ୍ୟ ପରମ୍ପରା ଦେଇକିରି ଲୀଳା ଚାଲିଛି, ଏବେ ବି ଚାଲିଛି, ତାଙ୍କର ଲୀଳା ଚାଲିଛି। ଦେଖିବେ କେଉଁମାନେ, କିଛି କିଛି ଲୋକମାନେ ଯେଉଁମାନେ ସେ ସ୍ତରରେ ଅଛନ୍ତି ସେମାନେ ଦେଖିପାରନ୍ତି, ଏଖନ ଚାଲିଛି ସେ ଲୀଳା ଦେଖିତେ ପାରେ କାରେ, ଯା ଯେଉଁମାନେ ଟିକେ ଟିକେ ବାଜନ୍ତି ସେମାନେ ଦେଖିପାରନ୍ତି ସେ ଲୀଳା। ଏଇଟା ହେଲା ଗୋଟେ। ଆଉ ସେକେଣ୍ଡ ହେଲା, ଠାକୁର ଉପମା ଦଉଛନ୍ତି। ଧରନ୍ତୁ ଏବେ ଆପଣ ଏଇ ମା ଗୋଟେ ବିଷୟରେ ଅଛନ୍ତି, ମୁଁ ଉଦାହରଣ ଦେବି ଯୋଉଟା, ଧରନ୍ତୁ ଏଇ ବିଦେଶରେ କାମ କରିଥିବା ଗୋଟେ ସ୍ଥାନୀୟ ରୋଡ୍ ୱାର୍କର, ଯିଏ ମ୍ୟୁନିସିପାଲିଟି କାମ କରୁଛି, ରୋଡ୍ କରୁଛି, ଏଠି ବହୁତ ପଇସା ମିଳୁଛି, ପଇସା ସଂଗ୍ରହ କରିକି ସିଏ ଭାରତ ଭ୍ରମଣ କରିବା ପାଇଁ ଗଲା, ଆଉ ଯାଇକିରି ଗୋଟେ ଇଣ୍ଡିଆନ କିଚେନରେ ପଶିଲା, ଆପଣ ସେଠି ରୋଷେଇ କରୁଛନ୍ତି, ଆଉ ତାକୁ ଦେଖିବେ ସେ ରୋଷେଇ କରୁଛନ୍ତି, ତାର ତ ଆଗ ମୁଣ୍ଡ ବୁଲିଯିବ ସେ କିଚେନରେ ଦେଖିକି, କି ଏଡ଼ିକି ଏଡ଼ିକି ଡବାରେ 50 ରକମର ଡବାରେ 50 ରକମର ମସଲା ରଖା ହଉଛି, ଏମାନଙ୍କ ପାଖରେ ତ ଏଠି 2ଟା ମସଲା, ଗୋଟେ ହଉଛି ଲୁଣ ଆଉ ଗୋଟେ ହଉଛି ଗୋଲମରିଚ, ଏ 2ଟାକୁ ଛାଡିକି ଏମାନେ କିଛି ଜାଣନ୍ତିନି ଯାହା ରୋଷେଇ କରିବେ 2ଟା। ଯେତେବେଳେ ସେ ଦେଖିବ ଧରନ୍ତୁ ତାପରେ ଏଇଟା ପ୍ରଥମ, ତ ସିଏ ମା ଜଣକ ହଉଛନ୍ତି କିଚେନରେ କିଚେନର ମହାପଣ୍ଡିତ ଭଳିଆ, ସିଏ ରୋଷେଇ କରୁଛନ୍ତି, କହୁଛନ୍ତି ଆରେ ଆମର ଏତେ ରୋଷେଇ ହଉଛି, କୋଉଥିରେ ଫୁଟନ ପଡିବ, ସୋରିଷ ଦେଇକିରି ଗୋଟେ ଜିରା ପଡିବ, ଗୋଟେ ମେଥି ପଡିବ, ଗୋଟେ ଲଙ୍କା ପଡିବ, ଗୋଟେ ଗୁଡ ପଡିବ, ସିଏ ଆମ୍ବିଳା ତିଆରି କରୁଛନ୍ତି, ମିଠା ତିଆରି କରୁଛନ୍ତି, 50 ରକମର ଆଇଟମ କରିପାରୁଛନ୍ତି ସେଠି, ଆଉ ରୋଷେଇ କରୁଛନ୍ତି ଏମିତି ସେଇ ସେମ୍ ଇନଗ୍ରେଡିଏଣ୍ଟସ ଦେଇଦେଲେ, ଏଇ 4ଟା ପରିବା ଦିଆ ହେଲା, ସେଇ 4ଟା ପରିବାକୁ ନେଇକିରି ମିଠାରୁ ନେଇକି ଖଟା, ଖଟାରୁ ନେଇକି ଲୁଣିଆ, ଲୁଣିଆରୁ ନେଇକି ମାନେ ମସଲା ଯୁକ୍ତ କେତେ ପ୍ରକାର କରାଯାଇପାରିବ, ସେଇ 4ଟା ପରିବା ମେନ୍ ଇନଗ୍ରେଡିଏଣ୍ଟସ, କିନ୍ତୁ ତା ହର୍ବସ କି ସ୍ପାଇସିସକୁ ଚେଞ୍ଜ କରିକି କରାଯାଇପାରିବ, ଏସବୁ ଆମର ବିଧି ଅଛି, କୌଶଳ ଅଛି, ସେ ମା ସେଥିରେ ପଣ୍ଡିତ, କୋଉଟା ବାଟି ଦଉଛନ୍ତି, କୋଉଟେ କହି ଦଉଛନ୍ତି କରୁଛନ୍ତି, ସେଇ ଲୋକ ସାମ୍ନାରେ ଇଏ ଲାଗିବ ଗୋଟେ, ସିଏ ଯେତେବେଳେ ପ୍ରଶ୍ନ ପଚାରିବ ଏଟା କଣ କରାହେଲା, ଏଟା ଗୋଟେ ଗଜମୂର୍ଖ ସାମ୍ନାରେ ମହାପଣ୍ଡିତର ଗୋଟେ ଇଏ ଉଦାହରଣ ହବ, ତାର ଏ ମା ଜଣକୁ ବି ମାନେ ସେ ଯେଟା କରୁଛନ୍ତି ତାଙ୍କୁ ସେ ବିଲକୁଲ ବୁଝିପାରିବ ନାହିଁ, ସେ କଣ କଣ କରୁଛନ୍ତି, ଏଠି ସିଝେଇଲେ ସେଠି କାଢିଲେ ସେ ବିଲକୁଲ ଜାଣିପାରିବ ନାହିଁ। ଠିକ ସେଭଳିଆ ଏ ସାଧନା ସ୍ତରରେ ଯେତେବେଳେ ଯାଉଛନ୍ତି, ସଦ୍ଗୁରୁଙ୍କର କଥା ଗୁଡାକ ବୁଝିବାକୁ ଗଲେ ଯେତେବେଳେ ମଣିଷ ଅହଙ୍କାରର ବଳରେ ଯିବାକୁ ଚେଷ୍ଟା କରିବ, ସେଟା ଯୋଉ ପ୍ରେମ ନ କ୍ଷେତ ଉପଜେ ପ୍ରେମ ନ ହାତି ବିକାଇ ରାଜା ରଙ୍କ ଜହି ରୁଚେ ଶିଷ ଦେଇ ଲେଇ ଯାଏ, ସନ୍ କବୀରଙ୍କର ଗୋଟେ ଦୋହା, କି କହନ୍ତି ଆମେ ତାଙ୍କୁ ଚିହ୍ନିବା କେମିତି କରିବା କେମିତି, ତାକୁ ହେଲେ ପ୍ରେମର ଭାବଟା ବଢେଇବାକୁ ପଡିବ, ଆଉ ପ୍ରେମ ଯୋଉ ପର୍ଯ୍ୟନ୍ତ ଅହଙ୍କାରଟା ଘନ ହେଇକି ଥିବ ପ୍ରେମ ଭାବଟା ଉଦୟ ହବ ନାହିଁ, ପ୍ରେମ ଉଦୟ ନ ହେଲେ ଗୁରୁଙ୍କର ମହାତ୍ମ୍ୟଟା ବୁଝା ପଡିବ ନାହିଁ। ତ ଏଇ ପୁରା ଚାପ୍ଟରରେ ଯାହା ଲେଖା ହେଇଛି ଏଇଟା, କି ଆମେ ଯେତେ ନିରହଙ୍କାରୀ ହେଇକି ରହିପାରିବା ସେତେ ସଦ୍ଗୁରୁଙ୍କର ମହାନତାଟାକୁ ବୁଝିପାରିବା, ତାକୁ ବୋଧ କରିପାରିବା। ତ ପ୍ରାୟ ମଣିଷ ମନ ସେଭଳିଆ, କାହାକି ଯଦି ମହାନ ଅଛି, ଉଚ୍ଚ ଅଛି, ବହୁତ ବଡ଼ ବଡ଼ ଅଛି, ସେଟା ଜାଣିଲେ ତାଙ୍କ ପ୍ରତି ବିଶ୍ୱାସଟା ଗଜେଇ ପାରେ, ତାଙ୍କ ଉପରେ ମଣିଷ
ନିର୍ଭର କରିପାରେ ରାଇଟ୍ ଏଇଟା ଗୋଟେ ହେଲ୍ପଫୁଲ୍ ଷ୍ଟେଜ୍ କି ଆମେ ଷ୍ଟେଜ୍ କରିକି ଯିବା କିନ୍ତୁ ସେଇଟା ବି ମାନିବାକୁ ହେଲେ ଜାଣିବାକୁ ହେଲେ ମିନ୍ କିଛି ତ ଅହଙ୍କାର କମିବାକୁ ପଡିବ ତାହେଲେ ତ ଗୁରୁ ଗ୍ରହଣ କରିବ ମଣିଷ ଆଉ ଗୁରୁଙ୍କ ଉପରେ ଯଦି ଆସ୍ଥା ନ ବଢିଲା ତାହେଲେ ଜୀବନଟାକୁ ଉପଭୋଗ କରିବ କେମିତି ଜୀବନକୁ ସୁନ୍ଦର କରିବାକୁ ହେଲେ ଜୀବନ ସାର୍ଥକ କରିବାକୁ ହେଲେ ଏକାନୁଟା ଆମକୁ ଦରକାର ସେଇଟା ଆଉ ଯୋଉମାନେ ସବଳ ହେବାକୁ ବୀର ହେବାକୁ ପଡିବ ବୀରତ୍ୱର ଲକ୍ଷଣ ଠାକୁର କହନ୍ତି ବିଶ୍ୱାସ ନିର୍ଭରତା ଓ ଆତ୍ମତ୍ୟାଗ ଏଇ ତିନୋଟି ହଉଛି ବୀରତ୍ୱର ଲକ୍ଷଣ ବୀରଭୋଗ୍ୟା ବସୁନ୍ଧରା ଯୋଉମାନେ ବୀର ସେମାନେ ବସୁଧା ଭୋଗ କରିବେ ଏଗୁଡା ସବୁ ପରେ ପରେ ଷ୍ଟେଜରେ ଆସିବ ସବୁ ଆଗରେ ତ ବୀରଭୋଗ ହେଲେ ଗୁରୁତ୍ୱ ଗ୍ରହଣ କରିବାକୁ ପଡିବ ଏଇ କ୍ଷେତ୍ରରେ ଅଛି ଟିକେ ଅଳ୍ପ ନିଜର ଅହଙ୍କାରକୁ କମିବାକୁ ପଡିବ ପଡିବ ଆଉ ଯିଏ ଏକଦମ ଗଳିତ ପ୍ରକୃତ ମାନେ ଦିନ ତାରୁ ମେଣ୍ଢା ସିଂହର ଯୋଉ ଖଣ୍ଡ ବିଖଣ୍ଡିତ ହୁଅନ୍ତି ଆମେ ନିରଙ୍କାର ହେଲୁ ଯେ ଠାକୁରଙ୍କ ଯୋଉ କୁହାହେଇଛି ପ୍ରକୃତ ଦିନ ତାରୁ ମେଣ୍ଢା ସିଂହରେ ଖଣ୍ଡ ବିଖଣ୍ଡ ହୁଅନ୍ତି ସେ ଶବ୍ଦର ତାର ଅର୍ଥଟା କଣ ପଚାରୁଛନ୍ତି ରାଇଟ୍ ଆମେ ଯଦି ଗୁରୁଙ୍କ ପାଖକୁ ଯିବା ଏଇଠି ସେ ଦିଟା ରହୁଛି ଆଇଦର ମଣିଷ ନିଜର ଅହଙ୍କାର ନେଇକି କହିବ କି ମୋ ପାଖରେ ଗୋଟେ ମୁଁ ଗୋଟେ ବଡ ପାରଙ୍ଗତ ଅଛି ମୁଁ ଜାଣିଛି କେମିତି ଜହରୀ ମାନେ ଗୋଟେ ସୁନା କି ଗୋଟେ ହୀରା ସେଟା କେତେ ଓଜନ ତାକୁ କେମିତି ଜାଣିବେ ତାଙ୍କ ପାଖରେ ଗୋଟେ ପଥରଟେ ଥାଏ ସେ ପଥରରେ ସେମାନେ ଘଷନ୍ତି ଘଷିକି ଦେଖିବେ କି ଏଇଟା କେତେ ପିଓର ଅଛି ସେ ସୁନା ହଉ କି ତାକୁ କସୌଟି ପଥରରେ ଘଷିବା ବୋଲି କହନ୍ତି ସେ କସୌଟି ପଥରରେ ଘଷିକିରି ଜାଣିବାକୁ ହେଲେ ବହୁତ ଟ୍ରେନିଂ ଦରକାର ଆପଣ ମତେ ଦେଇଦେଲେ ଆମେ ତାହେଲେ ଘଷିକି ହେଲେ ଜାଣିପାରିବା ନାହିଁ କି ସୁନାର ପରସେଣ୍ଟେଜଟା 99% ପିଓର ନା ସେଟା 90% ପିଓର ଆମେ ଜାଣିପାରିବା ନାହିଁ ତାକୁ ଟ୍ରେନିଂ ଦରକାର ସେଇଭଳିଆ ମୋର ବିଦ୍ୱତା ଅଛି ମୁଁ ମାପିବି ମୁଁ ଜାଣିବି ଭାବିକି ଗଲେ ତାଙ୍କୁ ଆମେ ଜାଣିବି ପାରିବା ନାହିଁ ତେବେ ଉପମାରେ କହୁଛନ୍ତି ଗୋଟେ ଛୋଟ ପଶୁ ଅଛି ମେଣ୍ଢା ମେଣ୍ଢା ହଉଛି ସିପ୍ ମେଣ୍ଢା ଆପଣ ଉଡିଆ କହୁଛନ୍ତି ମେଣ୍ଢାର ମୁଣ୍ଡଟା ବଡ ଷ୍ଟ୍ରଙ୍ଗ ଥାଏ ତାର ସବୁଯାକ ଅଙ୍ଗ ଭିତରେ ତାର ମୁଣ୍ଡଟା ହଉଛି ଷ୍ଟ୍ରଙ୍ଗ ସିଏ ଯାହା ସାଙ୍ଗରେ ବି ଭିଡ଼ିବ କହିବ କି ମୁଁ ଯାଇକି ମୁଣ୍ଡରେ ଯାଇକି ମାରିବି ବୁଝିଲେ ଷ୍ଟ୍ରଙ୍ଗ ଥାଏ ଆଉ ସେଟା ବୋକାମିର ବି ଇଏ ହେଇପାରେ ବୋକାମି ସେ ଯାଇକି ଗେଟ୍କୁ ବାଡ଼େଇବ ସେଥିରେ ବାଡ଼େଇବ ଗୋଟେ ବୁଲଡୋଜର ସାମ୍ନାରେ ପଳାଇ ଆସି ଯାଇକି ତାକୁ ଯାଇକି ନିଜ ମୁଣ୍ଡରେ ଯାଇକି ବାଡ଼େଇବ ସିଏ ଏମିତି କରେ ସେଟା କହିଲେ ବି ମେଣ୍ଢାରେ ମେଣ୍ଢାର ମୁଣ୍ଡଟା ଷ୍ଟ୍ରଙ୍ଗ ହେଲେ ବି ସବୁ ଜିନିଷ ସେଥିରେ ଭାଙ୍ଗେ ନାହିଁ ତାର ଷ୍ଟ୍ରଙ୍ଗ ଅଛି କିନ୍ତୁ ଯଦି ଠାକୁର ଯଦି ଯିଏ ଆସୁଛି ଜିଜ୍ଞାସା ନେଇକିରି ନିରହଙ୍କାରୀ ହେଇକି ଯଦି ଆସିବ ତାହେଲେ ମେଣ୍ଢାର ମୁଣ୍ଡଟା ଏତେ ଷ୍ଟ୍ରଙ୍ଗ କି ବାଜିଲେ ବହୁ ଜିନିଷ ଭାଙ୍ଗିଯାଏ ଅଧିକାଂଶ ତା ମୁଣ୍ଡଟା ହଉଛି ତାର ସବୁଠୁ ଷ୍ଟ୍ରଙ୍ଗ ରାଇଟ୍ ଆମେ କହନ୍ତି ମେଣ୍ଢା ଯାଇକି ଗେଟ୍କୁ ବାଡ଼େଇ ଦେଲା ସେ ଗୋଟେ ବଡ ହାତୁଡ଼ିରେ ବାଡ଼େଇଲା ଭଳିଆ ଗେଟ୍ଟା ଚକ୍ରାଚୁର ହେଇଗଲା ଷ୍ଟ୍ରଙ୍ଗ ଗେଟ୍ କିନ୍ତୁ ତାକୁ ଭାଙ୍ଗିଦେଲା ମେଣ୍ଢା ଯଦି ମେଣ୍ଢାର ମୁଣ୍ଡରେ ଯେତିକି ବଳ ଅଛି ଯେମିତି ଖଣ୍ଡ ବିଖଣ୍ଡ ହେଇଯାଉଛି ନିରହଙ୍କାରୀ ହେଇକି ଗୁରୁଙ୍କ ପାଖକୁ ଗଲେ ଯଦି ସେତେବେଳେ ଦେଖିବ ତାଙ୍କର ତ କୌଣସି ଅହଙ୍କାର ଏକା ନାହିଁ ସିଏ ତାଙ୍କର ସବୁଯାକ କଥା ସିଏ ବୁଝିପାରିବ ତାଙ୍କର ଦୟା ଦେଖିପାରିବ ତାଙ୍କୁ ବୋଧ କରିପାରିବ କି ଏତେ କୃପାଳୁ ଏତେ ଦୟାଳୁ ତାଙ୍କର ଏତେ ପ୍ରେମର ତରଙ୍ଗଟା ଯେ ଚାଲିଛି ସେଇଟାକୁ ସେ ବୋଧ କରିପାରିବ ଆଉ ଅହଙ୍କାର ନେଇକି ଗଲେ ସେଟା କିଛି ଦେଖାଯିବ ନାହିଁ ମୁଁ ଗୋଟେ ଉଦାହରଣଟେ ଦଉଛି ମୋର ଜଣେ ସାଙ୍ଗ ବାଙ୍ଗାଲୋରରେ ଆମେ ଥିଲାବେଳେ ଆମେ ଗୋଟେ କମ୍ପାନୀରେ କାମ କରୁଥିଲୁ ସିଏ ପିଲାଟା ଦୀକ୍ଷା ନେଇଛି ଯେ ସବୁ ଆଗେ ତାଙ୍କ ଘରେ ତାଙ୍କରି ବାପା ଦୀକ୍ଷା ନେଲେ ତାପରେ ସମସ୍ତେ ଦୀକ୍ଷା ନେଲେ ଆମେ ଆସନସୋଲରେ ତାଙ୍କ ଘର ଏବେ ଭଦ୍ରଲୋକ ନାହାନ୍ତି ଚାଲିଗଲେଣି ଯେତେବେଳେ ସେ କଲେଜରେ ପଢୁଥିଲେ ସିଏ କମ୍ୟୁନିଜମ୍ ପ୍ରତି ତାଙ୍କର ବହୁତ ଟାଣଟା ବଢିଲା ଆଉ ସେତେବେଳେ କମ୍ୟୁନିଷ୍ଟ ସ୍ପେଶାଲି ୱେଷ୍ଟବେଙ୍ଗଲରେ କମ୍ୟୁନିଜମର ଲହର ବି ବଡ଼ ଜୋର ଚାଲିଥିଲା ଫ୍ରେଡ୍ରିକ୍ ଆଞ୍ଜେଲ୍ସ ସବୁ ବହୁ ସବୁ ପଢିକିରି ସେ ବହୁତ ଷ୍ଟ୍ରଙ୍ଗଲି କମ୍ୟୁନିଜମ୍ ଇନଫ୍ଲୁଏନ୍ସ ଥିଲେ ସିଏ ଥରେ ଆଶ୍ରମ ବିଷୟରେ ଶୁଣିଲେ ଠାକୁର ଶୁଣିଲେ ଆଠ ସାଡ଼ୁ କହିଲେ ମୁଁ ଯିବି ଯାହାକି ଦେଖେ ଏ ଲୋକ କିଏ ଯିଏ ଯାହାଙ୍କୁ ଅନ୍ୟମାନେ ଭଗବାନ କି ପୁରୁଷୋତ୍ତମ ବୋଲି କହୁଛନ୍ତି ଆଉ ଯାଇକି ସେଠି ବସିଲେ ଠାକୁର ବସିଛନ୍ତି ତାଙ୍କ ଚାରିଆଡ଼େ ଲୋକମାନେ ବସିଛନ୍ତି ଅଳ୍ପ ଦୂର ପାଇଁ ଯାଇଥିଲେ ଦୂରରେ ଶୁଣୁଛନ୍ତି ଠାକୁର କହୁଛନ୍ତି ପ୍ରଣାମ ପ୍ରଣାମ ଅନ୍ୟମାନେ କଲେ ବୋଲି ଟିକେ ମେକାନିକାଲି କେମିତି ପ୍ରଣାମ କଲେ ମନ ଭିତରେ କିଛି ଭାବ ହେଇନାହିଁ ସେତେବେଳେ ଜଣେ ଭକ୍ତ ଆସିକି ଠାକୁର ପାଖରେ ନିବେଦନ କରୁଛି କି ତାର ପଡ଼ୋଶୀ ସାଙ୍ଗରେ ତାର ଗଡ଼ବଡ଼ି ଚାଲିଛି କମନ୍ ଲ୍ୟାଣ୍ଡକୁ ନେଇକିରି ଦୁଇଟା ପଡ଼ୋଶୀ ରହିଲେ କିଛି ଜମି ତ କମନ୍ ଥାଏ ଆଉ ଜମିକୁ ନେଇକି ବିବାଦ ବହୁତ ଜାଗାରେ ସେଟା ହୁଏ ତ ସେଟା ବିବାଦ କରୁଛି ଯେତେବେଳେ ସେ ପ୍ରଶ୍ନଟା ସେ ପଚାରିଲେ ହଠାତ୍ କିନା ଆଙ୍କର ଯଦି ବୁଦ୍ଧିଗୁଡ଼ା ସବୁ ଚାଲିଲା କହିଲେ ଆଚ୍ଛା
ଏଇଟା ତ ହଉଛି ଦେଖିବା ଇଏ ପୁରୁଷୋତ୍ତମ ଅଛନ୍ତି ଇଏ କଣ ତାର ସଲ୍ୟୁସନ୍ ଦଉଛନ୍ତି, ଇଏ ନିଜର ଜ୍ଞାନର ବଳରେ ଯାଇଛନ୍ତି ଗୋଟେ ତାଙ୍କ ମନ ଭିତରେ କଣ ଧାରଣା ହେଲା କି ଯଦି ଏମାନେ ଯଦି ଇଏ ପାଖଣ୍ଡି ହୁଅନ୍ତି ତାହେଲେ କଣ କରିବେ ହାତଟା ବୁଲେଇ ଦେଲି ଯା ଯାରେ ଛୁଆ ତୋର ଭଲ ହବ, ଯାରେ ଛୁଆ ତତେ ଦେଇଦେଲି ତୋ ସେ ପରାସ୍ତ କରିପାରିବ ନାହିଁ, ଏମିତି କିଛି ଗୋଟେ କରିବେ। ସେ ତାଙ୍କ ମନ ଭିତରେ ସେ ଧାରଣା ଥିଲା କି ତ ଆଜିକାଲି ବହୁତ ସବୁ ବାବା ମାନେ ଆସୁଛନ୍ତି, ସେତେବେଳେ ବି ଆସୁଥିଲେ, ଆଜିକାଲି ତ ଆହୁରି ବଢି ଯାଇଛନ୍ତି ହୁଏତ ଆସୁଛନ୍ତି। ସେ ହେଲେ କି ଏମାନେ ଏମିତି କରିବେ ଏମିତି କରିବେ ବୋଲି ସେ ମନ ଭାବ ରଖି ସେ ଠିଆ ହେଇଛନ୍ତି। ତାପରେ ଠାକୁର ସେଠି ବସିଛନ୍ତି, ଶୁଣିଲେ ତାକୁ କହିବାକୁ କହିଲେ କି କମ୍ପ୍ରମାଇଜ କଲେ ଭଲ ହବ। ଏଇ ଯେଉଁ ଉତ୍ତରଟା ଠାକୁର ଦେଲେ ତ ତାଙ୍କୁ ଟିକେ ଅବାକ୍ ଲାଗିଲା, କମ୍ପ୍ରମାଇଜ କଲେ ଭଲ ହବ ଠାକୁର କହୁଛନ୍ତି। ତାପରେ ସେ ପଚାରିଲା ଆଉ ଯଦି ମୁଁ କୋର୍ଟରେ କମ୍ପ୍ରମାଇଜ ନ କରିବି ତ, ଏଇଟା ସେ ଲୋକ ପଚାରିଲା, ମୁଁ ଯଦି କମ୍ପ୍ରମାଇଜ ନ କରିବି ମୋର ଜମି ଏଇଟା ଆମର ଜମି ଆମେ କାଇଁ ଛାଡ଼ିଦେବା ମୁଁ ଯଦି କମ୍ପ୍ରମାଇଜ ନ କରିବି। ତ ଠାକୁର କହିଲେ ଯଦି ନ କରିବ ତାହେଲେ କୋର୍ଟର ଯାହା ନିୟମ ଅଛି ମାନେ କୋର୍ଟର ଯେଉଁ ଗତିରେ ସେ ଚାଲିବ, ଜେନେରେସନ ଜେନେରେସନ ଚାଲିବ, କେତେ କେତେ ଦଶ ଦଶ ବର୍ଷ ତ ଚାଲୁଛି କେତେ ସେମିତି ଚାଲିବ ସିଭିଲ କୋର୍ଟ, ସେଥିରେ ଯେ କାହାର ବେଶୀ ଭଲ ହବ ମତେ ଲାଗେ ନା। ଠାକୁର କହିଲେ କମ୍ପ୍ରମାଇଜ କଲେ, କମ୍ପ୍ରମାଇଜ ଅର୍ଥ ସେଇଟା ଆସିଥିଲା କିଛି ଜମି ନିଜର ଛାଡ଼ି ଦିଅ କିଛି କର ଏମିତି କରିକି କର, ସେଟା ସେ କମ୍ପ୍ରମାଇଜ ସେଟା ସେଠୁ ଆସିଥିଲା କଲେ ହିଁ ଭଲ ହବ। ଏଇ କଥାଟା ଶୁଣିଲା ପରେ ସେ ଯେ ଷ୍ଟ୍ରଙ୍ଗ କମ୍ୟୁନିଷ୍ଟ ଲିନିଂଟା ତାଙ୍କର ଥିଲା, ତାଙ୍କର ହଠାତ୍ କିନା ତାଙ୍କୁ ଆସି ଲାଗିଲା କି ଆରେ ଇଏ ତ ଯୋଉଭଳିଆ ଭାବୁଥିଲି ମୁଁ ଗଭର୍ଣ୍ଣମେଣ୍ଟ ସେଇଭଳିଆ ଗଭର୍ଣ୍ଣମେଣ୍ଟ ନାହାନ୍ତି, ତାଙ୍କ କଥା ଗୁଡାକୁ ପୁରା ଲଜିକାଲ। ତାପରେ ସେଇଠୁ ସିଏ ଏଇଭଳିଆ ଭାଇ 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 ଏକା ଆନନ୍ଦ ବଜାର ଯୋଉଠି ପ୍ରସାଦ ହଉଥିଲା ସେଠି ଖାଇବା ପାଇଁକା ଗଲେ। ତାପରେ ଖାଇବା ମଝିରେ ତାଙ୍କର ମନ ଭିତରେ ବହୁତ ଗୁଡ଼ାକ ଏମିତି କଥା ସବୁ ବୁଡ଼ଉଛି କି ମୁଁ ଦେଖିବାକୁ ଆସିଲି। ତାପରେ ସେ ଖାଇବା ସେ ଲୋକମାନେ ଦେଖିଲେ ସାଧାରଣ ଖାଇବା, ଲୋକମାନେ ଖାଉଛନ୍ତି ଖୁସି ରହୁଛନ୍ତି, ତାଙ୍କର ମନଟା ସେଠି ଟିକେ ବଦଳିଲା। ତାପରେ ସେ ପୁଣି ଠାକୁର ବସିଛନ୍ତି ସେଇଠି ସନ୍ଧ୍ୟାରେ ବସିଲେ, ଯେତେବେଳେ ସେଇଠି ସନ୍ଧ୍ୟାବେଳେ ବସିଛନ୍ତି ସେ ଠାକୁର ଯିଏ ଉଚ୍ଚ ତାଙ୍କର ମନ ଭିତରେ ସେ ଭାବଟା ହେଇଛି କି ଇଏ ସାଧାରଣ ଲୋକ ନାହାନ୍ତି, ଇଏ ଉଚ୍ଚ ଏତେ ଗୁଡାକ ଲୋକମାନଙ୍କୁ ନେଇକିରି ପାଖରେ ଅଛନ୍ତି ଯୋଉମାନଙ୍କର ବିଶେଷ କିଛି କେପେବିଲିଟି ବି ନାହିଁ କାମ କରୁଛନ୍ତି, ଆଉ ଯୋଉମାନଙ୍କର ବହୁତ କେପେବିଲିଟି ଅଛି ସେମାନେ ବି କାମ କରୁଛନ୍ତି। ଯେତେବେଳେ ପଚାରିଲେ ଏ ଭାଇ କିଏ ନା ସେ ପାଖରେ ବସିଛନ୍ତି ସୁଶୀଲ ବସୁଦା, ଯିଏ ଓଏଏସ୍ ପରୀକ୍ଷା ପାଇଥିଲେ, ଆଇଏଏସ୍ ପାଇଥିଲେ, ଆଇଏ ସିକ୍ୟୁରିଟି ଇଣ୍ଡିଆନ୍ ସିଭିଲ ସର୍ଭିସେସ, ତାକୁ ଛାଡିକି ଠାକୁରଙ୍କ ସେବା ଲାଗିଛନ୍ତି। ଆଉ ତାପରେ ଶୁଣିଲେ ବୈଜ୍ଞାନିକ ମାନେ ଅଛନ୍ତି, ତ ଇଏ କମ୍ୟୁନିଷ୍ଟ ଲିଡର ଥିଲେ ଷ୍ଟ୍ରଙ୍ଗ, ଆଉ ଯେତେବେଳେ ସେ ସୁଶୀଲ ବସୁଦାଙ୍କ ଭଳିଆ ଲୋକ ସେଠି ଦେଖାଗଲେ, ତାପରେ ସେଦିନ ସେଇଠି ଥିଲେ ଜନାର୍ଦ୍ଦନ ମୁଖାର୍ଜୀ ସେ କମ୍ୟୁନିଷ୍ଟ ଲିଡର ଆହୁରି ପ୍ରଖର ବଡ ବକ୍ତା ସିଏ ବି ଥିଲେ ସେଇଠି, ତ ଦେଖିଲେ ଆରେ ଏଇଠି ମୁଁ ଦେଖୁଛି ଯୋଉମାନେ ସଫା ସଫି କରନ୍ତି, କିଏ ରିକ୍ସା ଚଲଉଛି କିଏ ଗାଡି ଚଲଉଛି ଏମାନେ ବସିଛନ୍ତି, ଆଉ ସେଇ ଲାଇନରେ ସେଇ ସ୍ତରରେ ବସିଛନ୍ତି ବଡ ବଡ ବିଦ୍ୱାନ ମାନେ, ତାଙ୍କର ମନଟା ସେଠି ଇଏ ହେଲା। ତାପରେ ଠାକୁର ଗଲେ ସେ ଠାକୁରଙ୍କୁ ଗୋଟେ ଆଉ ଗୋଟେ ଦୃଷ୍ଟିରେ ବୁଝନ୍ତି, ସେତେବେଳେ ଦେଖିଲେ ଠାକୁରଙ୍କ ସବୁଯାକ କଥା ଭିତରେ ଗୋଟେ ଦେବତାର ଗୋଟେ ବ୍ୟବହାର ଭଳିଆ ତାଙ୍କୁ ଲାଗିଲା, ଆଉ ସେଇଦିନ ଏକା ସେ ଦୀକ୍ଷା ନେଲେ। ଦେଖନ୍ତୁ ଗୋଟିଏ ଦିନ ତାଙ୍କ ନାଁ ବି ଚକ୍ରବର୍ତ୍ତୀ, ବଡ କୁଲିନ ବ୍ରାହ୍ମଣ ଚକ୍ରବର୍ତ୍ତୀ, ମୋର ସାଙ୍ଗର ବାପା, ଆଉ ସେ ତାଙ୍କ ଘରେ ବର୍ତ୍ତମାନ ତାଙ୍କର ଦିଟା ପୁତ୍ର, ଗୋଟେ ପୁତ୍ର ଠାକୁରଙ୍କର ସହ ପ୍ରତିନିଧି କରେ, ଆଉ ଗୋଟେ ବାଙ୍ଗାଲୋରରେ ବହୁତ କାମ ସମ୍ଭାଳୁଛି, ପୁରା କରୁଛନ୍ତି, ବଢିଆ ବଢିଆ ପରିବାର, ଦିଟା ପୁଅ ଦିଟା ଝିଅ। ସେଇଦିନ ସେ ବିବାହର ପୂର୍ବରୁ ତାଙ୍କର ସେଦିନ ଦେଖିଲେ ତାଙ୍କ ଜୀବନର କଥା ମତେ କହୁଥିଲେ କି ଗୋଟିଏ ଦିନରେ ମଣିଷର ଏମିତି ପରିବର୍ତ୍ତନଟା ହେଇପାରେ, ମୁଁ ମୋର ବହୁତ ଅହଙ୍କାର ନେଇକିରି ତାଙ୍କୁ ସେ ଯାଇଥିଲେ ଠାକୁରଙ୍କୁ ମାନେ ପରୀକ୍ଷା କରିକିରି ତାଙ୍କୁ ଏକ୍ସପୋଜ୍ କରିବା ପାଇଁ, ଏଇଭଳିଆ ଭାବ ନେଇକି ଯାଇଥିଲେ କି ଠାକୁରଙ୍କୁ ମୁଁ ଏକ୍ସପୋଜ୍ କରିବି, ଆସିକି ଲେଖିବି, ଭଲ ଲେଖନ୍ତି ମଧ୍ୟ ତାଙ୍କର କଲେଜରେ ଆଉ ବାକି ଜାଗାରେ ଭଲ ଲେଖନ୍ତି, ଏକ୍ସପୋଜ୍ କରିବି। ଗୋଟେ ଘଟଣା ଯୋଉ ପ୍ରଶ୍ନର ଉତ୍ତରଟା ଦେଲେ କହିଲେ ଇଏ ଉତ୍ତର ତ ପୁରା ଲଜିକାଲ ଉତ୍ତର, କିଏ ବି ଯଦି ଯେ ଭଲ ଚାହୁଁଛି ସେ ଲୋକକୁ ସେ ଏଇଟା ହିଁ ତାକୁ ଆଡଭାଇସ୍ ଦେବ, ଅଳ୍ପ ଶୁଣିକି ଅଳ୍ପ ମଧ୍ୟ ଏଇଟା କହିବ। ତାପରେ ବାକି ଦେଖି ତା ମନ ପରିବର୍ତ୍ତନ ହେଲା ଯେତେବେଳେ, ତାପରେ ଦେଖିଲେ ଠାକୁରଙ୍କର ଯୋଉ ତା ନିଜକୁ ମାନେ ଏଭଳିଆ ସୌଭାଗ୍ୟ ଠାକୁରଙ୍କୁ ସ୍ୱତଃସୂଲ ଦେଖିକି ତାଙ୍କ କଥା ଶୁଣିକିରି ତାଙ୍କ ପାଖରେ ରହିକିରି ସେ ତାଙ୍କର ଉପସ୍ଥିତିରେ ଦୀକ୍ଷା ଗ୍ରହଣ କରିକି ତାପରେ ଆସିଲେ। ବହୁତ ଲୋକଙ୍କର ଏଭଳିଆ ପରିବର୍ତ୍ତନଟା ହେଇଛି, ମାନେ ଏଇ ଶତାନୁସରଣରେ ଯୋଉ କଥାଟା ଠାକୁରଙ୍କର ଲେଖା ହେଇଛି ଏଟା ଲୋକମାନଙ୍କୁ ଯଦି ସଦ୍ଗୁରୁକୁ ତମକୁ ଚିହ୍ନିବାକୁ ହବ ଜାଣିବାକୁ ବି ହବ, ତାପରେ ନା ନିଜର ଗୋଟେ ବେସିକ୍ ଷ୍ଟେପ୍ ପ୍ରିପେୟାର ଦରକାର, ସେଟା କରିବାକୁ ପଡିବ, ତାହେଲେ ଯାଇକି ମଧ୍ୟ ତମେ ଚିହ୍ନିପାରିବ। ଯଦି ଆଉ କିଏ ଭାଇ ଆଉ କୌଣସି ଉଦାହରଣ ଦେବାକୁ ଚାହାନ୍ତି କି ଆକୁ ବୁଝିବାକୁ ଚାହାନ୍ତି ଭଲ ଭାବରେ, ତାହେଲେ ଚେଷ୍ଟା କରନ୍ତୁ।
बहुत बहुत धन्यवाद आउ के चाहती हाथ टेक भाई अबिन अबनी कुमार दास प्रश्न अच्छे दादा पचार दादा जय गुरु जय गुरु जो मनोज भाई जय गुरु गोटे आम अच्छी ठाकुर पिता माता श्रद्धा भक्ति जारी रखना इष्टानुग न आसब ना संवर्धना आम जिते सीनियर अफिसर मान पाक जाऊ जाजन करने को आम बापा माँ हेले आम सबकि तेणु आउ कौन इष्ट को धरिया से बहुत मानते हाई इे अच्छा तेणु से सब एड़ दिखते कथाटा को तो आम अनुसार ये उद्बुद्ध कर पारुनु यार सल्यूशन कौन केमती गोटे प्रश्न आ गोटे सेकेंड है जे बहुत लोग दीक्षा नहीं चंती आमर फैमिली भितर भी बहुत नहीं चंती किंतु से माने आउ से इष्टभूति करूना ये करूना से माने अन्य कोड़ी सत्यसाई बाबा कि आउ कौन कौन सेमती सब से माने डाइवर्ट हो जाउचंती तो ए दीटार कौन सल्यूशन कहबे दादा जय गुरु प्रथम तो आगे देखु ये यूएस रे आम यूएस छ वर्ष पूर्व आसलु मु यूएस टाइम उदाहरण दे कौच आपको बहुत फिल्ड लग जा पार ये जो बापा माँ मैंने सब इंडिया रे पढ़ी आठिकार एकेडेमिक करिकुलम सिस्टम गुड़ाक भिन्न से पादे तथा ओवरलाप अच्छी सब्जेक्ट गाइडेन्स दिखती जितने पिला हाईस्कल पहुँचव से बुझे कि आगे आज डिट होगा जा कलेज एंट्रेन्स आसो एडमिशन नाक पद्धति पूरा अलग ये कहते आम काउनसिलर खोजा अरे बापा माँ तो सब जानते बापा निजर आई आई टी पढ़ की इंडिया मोस्ट प्रीमियम इंस्टिट्यूट माँ भी किसी कम नुह अधिकांश घर तो ये देखु बापा माँ उभय आई आई टी प्रोडक्ट कि बड़ बड़ प्रीमियम इनिट्यूट रू पढ़ आंजीनियरिंग करमबीए कर बड़ डिग्री आंकर पिला को जितने यूनिवर्सीटी एडमिशन रोसेसटा जना पड़ूनी कहते आम जा काउनसिलर खोजा आ काउनसिलर किए काउनसिलर बोधे एठिकार केवल नॉर्मल ग्रेजुएट होती है दु जन बापा माँ को तुलना से हे तो कितु सी कितना काउनसिलर केमी एस लिखा हम कमी ट्रांसक्रिप्ट हम कमी रेकर्ड हम सब बुझे कह गाइडेन्स भी दब तो लोक मैंने जो बुझे बापा माँ प्रति आम के भक्ति थी टाइम थी सब थे भी जीवन में केत गुड़ाक विषय एम आसबले आम वास्तव में सही आग को बढ़ की संवर्धित जो है कंटिन्यूस स्टेट ऑफ इवोल्यूशन से आम ग्यारंटी दे पारा ना से बापा माँ प्रति श्रद्धा दरकार प्रति आम भक्ति किभली भाव उचित हम तक सहित मोर मतटा भिन्न हेले मुमी बिहेव करमी करी से मत किए बुझे से इष्टानुग हेबाक निहाती पड़ो जीवन में इष्ट दरकार केन्द्र दरकार आदि बापा माँ जो केन्द्र को धरी यदि पिला भी से केन्द्र को धरे घरे पिला धरती ताले बहुत सुविधा हो जाए समस्त को परिवार रे एमती स्टेजेस आसो जिते जेनरेसन गैप अच्छे तो आग काल आम कहूल कोड़े तीस वर्ष गोटे जेनरेसन गैप होता धीरे धीरे से कमिकी पचीस वर्ष कोड़े वर्ष है एवं तो कहते प्रति पांच वर्ष गोटे जेनरेसन गैप हो जा तो बापा माँ छुआ मान भितर मल्टी जेनरेसन गैप रोच जो भाया पेयर देखुंट से माने जो भाया गैजेट्स चलती जो भाया संस्कृति बढ़ुचर कलेज स्कूल रे से गुड़ाक बापा माँ समय एकदम एकदम भिन्न से सब समय रे भी घरे झगड़ा झाटी बेसी जोर हम ना मत विरोध एमती है गोटे भूचाल आसला भाया हम ना लोक मैंने गोटे साम्य भाव में रही पारे तार सबुठ सहज रिजल्यूशन है जदि पर समस्त गोटे केन्द्र थी तेल ये सब रिजल्यूशन गुड़ाक बहुत सहज रही पार ना परिवार गुड़ाक छिन्न भिन्न हेबार बेस समय लगे ना तो आप अफिस लोक बुझे बापा माँ प्रति श्रद्धा रहा निहाती दरकार जे बापा माँ को आम ठीक भाव श्रद्धा करवा केमती से आम जापरुना से गुरु को धरले आम ठीक ठीक जापर रे आर्चर हाउजरमैन जे अमेरिकन डिसाइपल ठाकुर जाते समेत जानू दुश द्वितीय विश्वयुद्ध पर जाकि रही आ कि सप्ताह पे जा भावी से किसी मस कि वर्ष परिणत है से गले से फेरिकी घर को गले आर को जैक आसलापर माँ को देखा करके आसिले माँ रेह बहुत खराब हो आसला ये अच्छा आश्रम टेलीग्राम आसला माँ रेह बहुत खराब अच्छे बोले एमती मेडिकल अवस्था थिला कि माँ रही न रही सीटा जना पड़नी रे आर्चर हाउस चारिक भाई
तो तांकर बाकी तीन टाक भाई व्यवस्था करके माँ के पाखु को आसिले इटे तो प्राय मनुष्य जीवा पूर्व आसंती तांकर विल टुइल रे कोन लिखिबे जा कि अछि लिखिबे आ जेतले ता बाबा आसिले किंतु चारटा को भाई आसिना हती तीन जन अछंती ठाकुर के पाखरे से पचार छंती त ठाकुर को छंती ना गेले भलो मैं ठाकुर ताको अलग अलग काम रे पखु छंती आड़ छेड़े घर को जाय पचार में राइट छंती ना बे न गेले हबो आ एठे ए तीन टाक भाई से माँ को सेवा दूसरी गंडी खुशी खुशी कले कि कौट जा अटकी जा इंडिया को बाबा पाखे अच्छी माँ पाक आसला ना से भावुं सप्ताह पर बड़ भाई कहला कि मोर तो कम प्रेसर पड़ुच माँ को देह तो टे भले आसला मुझे पढ़ाऊँ से गला हरी आउ किसी दिन पर मझा भाई टा पलैला किसी दिन पर सान भाई टा जो जाऊँ कौच माँ पाक जाऊँ बड़ भाई तमें आसब किसी दिन तो बड़ भाई सेकेंड ट्रिप हूँ कला किसी दिन पर एमती प्लान प्लान कर माँ तो चलुंता तो रखाई चलिए आम पाखे न रही चलो समस्त कम व्यस्त ये सी कम कर वाइफ कम सब कम कर तो माँ पाखे किए रहा से मसी दान इच्छा करना से ठाकुर हठात किना दिने हजबैंड कहले तु एख जावार व्यवस्था कर आई सी पूरा माँ को सुस्थ है पर्यटन सुस्थ करूँ और सागे नहीं आसबू से माँ पाक दौड़े आगे ठाकुर गला आगे माँ से तीन टा पुओं आसूना भी डाकिले कहीं दि तीन थर आसिक गले मार शरीर टी असुस्थ हो स्वस्थ हो जा कि तो बस कि तो से कहते मोर छुट्टी छुट्टी ना मत छुट्टी मिलूनी तीन टा पुओ भर आगे आसी पार ना आए जे पुओटा जहाँ गुरु रखी थे पाखे से आसी हठात कि हाजिर है भल भल कथा शुणुं तार व्यवहार टा देखुं मोर एक पुओ आमेरिकन कलचर रे बड़ हो युद्ध आसला तार एमती पर देखुं माँ पूरा भा विभोल उठिले किसी मस पर्यंत पूरा ये रेपर टिकट करांगे नहीं हाउज बंदा गले तो जिते माँ गले ठाकुर को प्रणाम कर जो बास्तव मातृभक्ति कौन मोर पु आपखे शिखिक आसला देखु गुरु को धरले न धरले मातृभक्ति आम पितृभक्ति आम केमी बढ़ेवा केमी जाहिर करवा से आम जापर ना कि माँ पिता प्रति केण थे इष्टानुग ना नियमित कंटिन्यूस संवर्धन आड़ ग्यारंटी दे पार ना बुझले भाई अनेक गुड़ाक उदाहरण मिले जो उदाहरण देखने जानी पार कि केमी मातृभक्ति पितृभक्ति ठीक करने को पड़े है सब जीवन दरकार आज सेकंड क्वेश्चन टा आपण कर थिला दीक्षा नेला परे किछि लोक होय तो छाड़ी दउचंती कि टिके विरत हो जाउचंती आम जो माने दीक्षा पेंका प्रीज आजन करूचंती से माने बुझिया को पड़िबो कि आमे गुरु भाई हिसाब रे प्रीज आजन टा जते इंपोर्टेंट पोस्ट आजन टा भी सते इंपोर्टेंट आमे लोक मान को उद्बुद्ध करके दीक्षा देवा दरकार आउ केबे केबे टिके भाव आयत तरंग गोटे सृष्टि हला से भाव राशि कि लोक नै गले रेडी नथिले सीटा पर बुझा पड़े कि जेनराली समस्त को रेडी करके उद्बुद्ध करके दीक्षा देवा दरकार इमीडिएटली दीक्षा पर गुरु से जे नुआ दीक्षा ना पाखापाखि जो मैंने अच्छा जो मैंने जो जाजन पत्र से पाड़े रोचू धरिक रखा पड़ो जदि तार उपायटा है प्रार्थना पे डाक सांगे प्रार्थना कर मिसामिशी कर दब सेवा दब साय कर ठाकुर सत्संग कर्म मिसेब ताठू किसी आम पदार्थ दरकार ना कि तार इनवल्वमेंट दरकार युवा सब कायदा कौशल मेच्योर करने जिन से नो से घर को आसिले अरे चा बना पकड़ी बना वाइफ कह झी को कहीक पिला निजे कर हाथ में खुआ पिया करब ताठू आम कौन सी पदार्थ आशा ना कि ठाकुर को भल पाऊ से हूँ गोटे एकम्र आम आशा तो ठाकुर काम इनवल्व कर तार विश्वास पाचिला पर्यटन दरकार जो क्षेत्र में से सब कला भी लोक पछुआ बुझा को पड़ो कि तार से स्तर था जन्म्रे से जाकि बुझी पारा ना टे पछबुचा दे जो मैंने से चमत्कार टमत्कार आशा जदि गुरु धरुं कि मोर राताराति एम चमत्कार हो मोर कष्ट हूँ मो अफिस कम करनी कष्ट आताराति एमती सबकि आशा टा ठीक ना निजे कर्मठ न सब ठाकुर के सब आनी अच्छे जा इच्छा रे ता करले रे तुई आ किंतु चलिबनी भलो छड़ा करले मंदे परिस्थिति छाड़िबनी
कहते लाख धंदाए मन टी व्यस्त इष्ट कथा बोली ना तबु चाहे विधिर दया मत छन्न बुझलि ना मैंने आम लोक मैंने कहते किसी लोक प्रति आम सहानुभूति अच्छी ठाकुर को धरी थे आनु ना देखा पड़े बुझे भाई तो कैर बोल कर जन्म्रे तार से आर जन्म्रे आगे बढ़ो ठाकुर को समय एमती बड़ बड़ लोक मैंने भी आसुले आ ठाकुर पाखे मान रिप्रेजेंटेशन करडम्बर कर दर्शन करके पढ़ाते थे ठाकुर बसी थे गोटे अग्नि साधक ठाकुर को ठाकुर तंबूरे बस गोटे अग्नि साधक गोटे मात्र गोटे कोपुरटे पिंधि पूरा देह सारा विभूति लगाई हाथ में गोटे बड़ त्रिशूल चिमटाटे गोटे धरती चिमटा चिमटा गोटे धरती आ गोटे हाथ में गोटे कुंडली धरती आसिले हटात किना चाहिए से चूलटा को फिंगी देकर देकर आगे तो ओम नमः शिवाय जोर के एकदम पूरे हुंकार भाया दे तो ठाकुर पाख को आसिक एकदम साष्टांग प्रणाम करले कड़े पात कर ठिया हेले तो कहले तुम यहाँ बैठे हो मैं तुमको कहाँ कहाँ ढूंढा कितना साल तपस्या किया एमती कहकर ठाकुर को गोटे टिके मान हाल्का अभियोग कला भाया कहकर तुम इधर बैठे हो तर आउ साष्टांग प्रणाम पूरा कले अलख निरंजन हाँ से जो अलख निरंजन करके पछ गले आ धरले आछुआ देखिए ठाकुर को पछ देखे ना बैग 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 जाकि चिमटा टा कुंडा धरले आर जन कहले चली गले सी गला पूर्व देखते चली गले आस आउे आस आसिले ना देह ना पूरा लोक मैंने आसती मुआ धोवा जाती प्रत्येक आश्रम किसी बस कौट रही किसी खाया करके आसवे आसिले तो घंटे दि घंटा पर जो कड़े से बाबा तो पलैले पचारा ठाकुर को ठाकुर से बाबा तो आसिक आपको तो सीधा कहले कि तुम यहाँ बड़े जमी आपको चिन्ह पारे आिन्ह पारे एत वर्ष धरिक से तपस्या कर खोजुद आड़ सड़े आपको चिन्ह पारे प्रतिवाद कले पुणी चलीगले तो ठाकुर बुझे हज कर ठाकुर तार तार साधनार जो पूरा प्राइस था मैं इनाम पुरस्कार था ये जन्म्रे कि क्षण दर्शन ही एत साधना करोटे जन्म्रे तार से सिद्धिर जो पुरस्कार केवल ठाकुर को किसी किसी समय दर्शन था तो भावतु मानने ठाकुर पुरुषोत्तम अवतारी पुरुषोत्तम आसी सानिध्य आसवा किसी छोट कथा नुह तर मंत्र पाइबा कि कम बेपार नुह बहुत बड़ा कथा से मंत्र पाई तेज ताको धरी रखी पार ना से स्तर पर्यटन निजर विश्वास और निष्ठाटा गजे ना जन्मटा जी बाट जीव जीव ए जन्म्रे जी आगे जन्म्रे आगे जीवे तो मन दुख कर दरकार नहीं आम लगी रहा किसी लोक आसवे कि थे ठाकुर टाइम भी यह नाम वितरण करवाई से समय पंजाब कर्मी मान को विभिन्न विभिन्न जगह को पठाऊला दल दल करके जाते तो जेहेतु यातायात साधन एत ना सब जगह नुआ नुआ भी था घोड़ा गाड़ी कम तो थे गले के दस दिन प्रोग्राम केसक प्रोग्राम एमती भी होता जीवे विभिन्न विभिन्न जगह जाकि सत्संग कर दीखा देखकर आसवे थे केष्टदाय कथा नहीं कि ठाकुर पाखु गले कहले कि ये ऋतिक सम्मेलन ऋतिक मान आस गोटे जेनेल कम्प्लेन किए करते लोक को जो नाम टा दि होती लोक धरी रख ना छाड़ी दौर तो ठाकुर कहले सी किए किए छाड़ दौर तुम चिंता करार कौन अच्छी तमें से चिंता टा जार कर तुम चिंता कौन अच्छी तुमको भल मंजी दिगला हाथ में कहूँ मंजीटा जाए तुम बीण तुम से कूपन हो चाहो कि मंजी मुझे पक पकनी अरे मंजीटा एमती अच्छी गोटे असरंता थली रे दिखाई तुम काढ़ा बाहर थो तुम दायित्व कहूँ तुम मंजीटा तुम बुणी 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 तुम जीव कौटा पथर में पड़गला कौटे खाली में पड़गला सीटे गच हम न हम से चिंता करा कौन अच्छी जिते बड़े ठीक पा सूर्य किरण आसब ठीक बतास हम ठीक पा लगे तार चारा लगे गच हम आज ना कल हम कल पदन हम तो नाम टा वितरण कर चल जी राजी हो नाम टा वितरण कर सीटा कि लोक मान को आगे बंचे रखा पड़ो जिते सी बुझे कि मोर बढ़ पथरा दरकार अच्छी से कुतूल की आगे आगे आसो अंत नाम टा पाइले बंचवार सूत्रा पाइला बंची रही सूत्रा पाइला से जो दीक्षा होता भल आम तथा कौच लोक मान को
जिते पार जहाजन करभूत करके दीक्षा दि हाब दीक्षा नहीं सारा पोष आजन करवा पड़ब सबकि जदि किए छाड़ी दौर पछमुचा दौर ये करुच्चे मन विशेष खराब करा दरकार ना से लोकर से आउ थे हूं तो जीवन में किसी गोटे टे गोटे प्रॉब्लम गोटे क्रिएट हेले से आसिक आउ थे पचार माति भी पारे ये जन्म भी हो पाए जो सबकि जन्म नई पारा आर जन्म हम आगे खाली आमर नुआ गुरुआ मान पर ना आम ये देखिकी चिंता भी करें एमती अच्छा लोक मैंने जो मैंने सत्संगी पर सत्संग पर पांजाधारी कर्म पर पाने अच्छा ये और से सत्संग आसुना धरा छुआ दौना बहुत इष्टभूति करते बड़े उत्सव सब गला उत्सव आसी नाज कथा लग रोच मानने बड़ बड़ कलेज रू पढ़ी पीएचडी टीएचडी कला भी लोक कहते मोर चाकरी जीवन फसी जाइए कहीं मो पाखे ए डिग्री टा ना एम बी ए डिग्री ना कि एठिकार गोटे यूएस यूनिवर्सीटर डिग्री ना मुझे करी ता पचर एम लगुच कि इष्टकर्म किसी कर पार ना तो आमको लगे कि यह क्षेत्र में टे बैलेंस ठीक रहा भल आम बुझाक पड़ो ठाकुर को लेकर आम जीवन आम के पाच आदि मोर एत अल्प दक्षता नही पार्ला मुझर कम गुड़ाक जहाँ दरकार अच्छी सारिकी संपन्न करी ठाकुर कम न गढ़ी पारि तार मो दक्षता भी कौन है मोर तो कंटिन्यूसली लाइफ रे संवर्धना दरकार मैं कंटिन्यूस इवोल्यूशन मानने से कम गुड़ाक कम समय कम रिसोर्स कम परिश्रम करी सेमती है धीरे धीरे सुदक्ष उठेबी आतीक दक्षता जी मोर ना मुझे सब बड़े बाहाना करुच्ची कि ठाकुर कम करने टाइम ना टाइम ना तार्थ मुझे दक्ष हो उठे ना जी ठीक दक्ष हो तार बैलेंस रखी सब कम करने टाइम मिले काड़िया को पड़ो सोड़ा तो जो मैंने इष्टभूति कर भावुंत जानते जा बुझे इष्टभूतिर इष्टभूति तो ये महत्व अच्छी जदि बेस कहले बुझुना से बेस्ट हूँ टाणी आणिक मानने कहीकि भाई आम सत्संग अच्छी तो आसो टे लोक आस प्रसाद खाब टे कटाकटी करवाड़ी कर सफाजी कर भाया कम जो कम पसंद हूँ क्या ड्राइविंग पसंद क्या रोष पसंद क्या डेकोरेसन पसंद क्या लॉजिस्टिक्स पसंद क्या क्राउड कंट्रोल पसंद जहाँ जो क्या गायबा पसंद बजेवा पसंद जहाँ जो भल लगुच्छे कम मत कह तु ये कम सारे मिस कर भाई तो आम कीर्तन हम आम पाखे किए खोल बजे जदि खोल बजाऊ तुम आस बढ़िया खोल बाजी पार डाक खोल बजे तो यह जी जो कमटार जार वैशिष्ट अच्छी से कमटार देकर सत्संग कम मिसाक पड़ो जो कर धीरे धीरे कर ठाकुर को प्रति तार भाव टा बढ़ कहीं परेश कथा करेंगे एपटे शुणा सेपटे शुणला तार शुणी आचार्य कथा शुणी ए जी आश्रम जाए आश्रम खबर किसी शुणी ठाकुर प्रेम बाकी सहित कथ शुण लाइफ एक्जामपल छा मिल बर्तमान एक्जामपल मिल तार मन भितर भाव टा टे बर्तन हम आज्ञा दादा धन्यवाद जय मीटिंग जॉइन कर सुभाष भाई आपड़ मत परमिशन देवे आमर ये गोटे बड़ गोटे से ओडिशा सोसाइटी ऑफ अमेरिकास गोटे विराट बड़ कन्वेंशन हम सामने 2,000-2,500 लोक आसवे बहिर्भार मैंने बहिर् यूएस रू आसवे भारत बर्ष रू के लोक आसवे तो से मत गोटे टीम इनवल्व करते क्रुशियल कम मत दे नहीं चीज कह चले तार गोटे मीटिंग गोटे चलती मतलब पिंक कर बारंबार जॉन कर पारे भल हम सुजोग देवे ताले जॉइन कर बाहर आगे मीटिंग जॉइन कर डाकुचंती आसपार टाइम अध घंटा 45 मिनट चलिए दस टाइम तो बंद हो ठीक अच्छे अर्जेंट काम अच्छी
ଥାନ୍ତୁ, ନହେଲେ ଆପଣ ଥାନ୍ତୁ, ଯେତେବେଳେ ଅର୍ଜେଣ୍ଟ ଯିବେ ଆଉ, ଯଦି ମିଟିଂ ଆରମ୍ଭ ହେଇଯିବ ଆସିବେ ପୁଣି ଆଉ। ଅନୁରୋଧ କରୁଛି ଆଉ କେହି ଭାଇ ଓ ମା ମାନେ ପ୍ରଶ୍ନ ପଚାରିବେ, ପଚାରନ୍ତୁ ପ୍ରଶ୍ନ, ଜୟଗୁରୁ ପଚାରନ୍ତୁ। ଧନେଶ୍ୱର ନାୟକ ଭାଇ କଣ ପ୍ରଶ୍ନ ପଚାରିବେ? ଆଜ୍ଞା ପଚାରନ୍ତୁ। ଠାକୁର ଅଛି ଠିକ ସେ କରିଲେ ନା ଆପଣ ହୁଏ ପ୍ରାଣାୟମ ଟିକେ କେମିତି କଣ? ମନୋଜ ଭାଇ କୁହନ୍ତୁ। ଶୁଣନ୍ତୁ ସୁଭାଷ ଭାଇ, ମୁଁ ଆଉ ଗୋଟେ ମିଟିଂ ସେଠି ଜଏନ୍ କରୁଛି ଆପଣ ଏ କଥାଟା ତ ଯଦି ଆଉ ଅଛନ୍ତି ଆମର ସେ ରମେଶ ଭାଇ କି ଆଚାର୍ଯ୍ୟ ମୂଷକେ ନାହାନ୍ତି ଆଜି ବୁଝିବା ପାଇଁ? ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ଦାଦା ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ଦାଦା ଜୟଗୁରୁ, ଦାଦା କୁହନ୍ତୁ। ହ୍ୟାଲୋ, ଜୟଗୁରୁ ଜୟଗୁରୁ। ନିଷ୍ଠା ସହ କଲେ ନାମ, ନିଷ୍ଠା ସହ ମାନେ ନିଶେଷ ରୂପେ ଲାଗି ରହିବା ଧାରାବାହିକତା ଭାବରେ। ଆମେ ଯଦି ରେଗୁଲାରଲି ନିଷ୍ଠା ମାନେ ଏଠି ଆମେ ଖାଲି କହିବା ମନରେ ନିଷ୍ଠା ଅଛି ନାହିଁ, ନିଷ୍ଠା ମାନେ ଆମର ଶୁଦ୍ଧ ଆସନ, ଶୁଦ୍ଧ ଠିକ ସମୟ, ଯାହାର ବିଧାନ ଯୋଉ ଗୁଡିକ ଅଛି। ହ୍ୟାଲୋ, ଆମେ ସେଇ ପ୍ରକାର ଯଦି ବସିକିରି ଧ୍ୟାନ କରିବା ଯଥା ସମୟରେ ପ୍ରତିଦିନ ଆମେ ନିୟମିତ ମନେ କରନ୍ତୁ 8 ବେଳେ ନାମ କରୁଛେ ବା ପ୍ରେୟାର ପରେ ପରେ ଆମେ ନାମ ଜପ କରୁଛେ, 5 ହଉ 10 ହଉ, ଆମେ ଯଦି ରେଗୁଲାରଲି କରୁ ଏଇ ନିରନ୍ତରତା ନିୟମିତତା ପ୍ରତିଦିନ ଏଇ ଯୋଉ ଅଭ୍ୟାସଟା ଆମର ରହିଲା ୟା ଭିତରେ ଗୋଟେ ନିଷ୍ଠା ଆସିବ ଯେ ମୁଁ ଏତିକିଟା ସମୟରେ ନିଶ୍ଚିତ ଭାବେ ସବୁ କାମକୁ ପଛରେ ପକାଇ ଠାକୁରଙ୍କର ନାମଟା ହିଁ କରିବି। ଏଇ ଭାବ ବୋଧ ନେଇ ଯଦି ମୁଁ ଠିକ ସମୟରେ ନାମ ଜପ କରେ ତାହେଲେ କଣ ହବ, ସେଇ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆମ ବଡି ଚାହୁଁଛି, ସମୟ ବି ରହିଲା ସେଟ ହେଲା, ଏବଂ ଇଷ୍ଟ ମଧ୍ୟ ଚିନ୍ତା, ଇଷ୍ଟଙ୍କ ଚିନ୍ତା ବି ରହିଲା, ତିନିଟା ଜିନିଷ ଆମର ଗୋଟିଏ ସରଳ ରେଖାରେ ରହିଲା। ଆମେ ଠିକ ସମୟରେ ଠାକୁରଙ୍କ କଥା ମନେ ପକେଇଲେ ଏବଂ ନାମ ଜପ କଲେ ଏବଂ ଠାକୁରଙ୍କ ପ୍ରାୟୋରିଟି ଦେଲେ ଏଇ ଯୋଉ ସମୟଟା କାଳଟା ଥିଲା 8 ମାନେ ସମୟ, ସେଇ ସମୟରେ ଆମେ ଆମ ବଡି ଚାହୁଁଛି ବା ମାଇଣ୍ଡ ଚାହୁଁଛି, ତେଣୁ ଆମେ ମାନେ ତ ସେଇ ନାମଟା ଜପ କରୁଛେ ରେଗୁଲାରଲି, ସେ ତାର ଆପେ ଆପେ ପ୍ରାଣାୟମ ହବ। ମାନେ ସେ ଗୋଟେ ବଡି ଭିତରେ ଯୋଉ ପଞ୍ଚ ପ୍ରାଣ ଅଛି, ପଞ୍ଚ ପ୍ରାଣକୁ ଧୀରେ ଧୀରେ ନିୟନ୍ତ୍ରଣ କରିବ, ହୁଏତ ସମୟ ଲାଗିବ। ଆମେ ଯଦି ନିୟମିତ ଅଧଘଣ୍ଟା କି 15 କରୁ ତାହେଲେ ସେଟା ଟିକେ ଆଉ ଟିକେ ଶୀଘ୍ର ହବ, ଆଉ 5-7 କଲେ ଆମକୁ ଟିକେ ଲମ୍ବା ସମୟ ଲାଗିବ, 2-3 ଏଟା ଲାଗିବ, କିନ୍ତୁ ଆମର ପ୍ରାଣାୟମଟା ଆପେ ଆପେ ହବ। ପ୍ରାଣଟା ଆୟାମ ନିୟନ୍ତ୍ରିତ ହବା ଯଥା ବିଧିରେ ଆମେ ତାଙ୍କ ଆମ ପ୍ରାଣଟାକୁ ତାଙ୍କ ସାଙ୍ଗରେ ଲଗେଇ ରଖିବା, ତେଣୁ ଯାହାଫଳରେ କି ଆମର ପ୍ରାଣାୟମ ବି ଅଲଗା ଭାବେ କରିବାକୁ ପଡିବ ନାହିଁ, କିନ୍ତୁ ନିୟମିତ କରିବାକୁ ପଡିବ, ଏବଂ ସେଇ ସବୁ ଆକୁରେଟ୍ ଟାଇମ୍ ଯୋଉ ସମୟରେ ଆଜି କରୁଛେ ସେଇ ସମୟରେ ଆମେ ବର୍ଷ ସାରା କରିବା, କୌଣସି କାମକୁ ପ୍ରାୟୋରିଟି ଦବାନି, ତାହେଲେ ଏଟା ପ୍ରାଣାୟମରେ ପରିଣତ ହବ। ନିଷ୍ଠା ସହ କଲେ ନାମ ଆପଣି ଆପେ ହଏ ପ୍ରାଣାୟମ। ଜୟଗୁରୁ ଜୟଗୁରୁ। ବୁଝିପାରିଲେ? ଦାଦା କହିବେ ଏଇ ଶୋଇକି କେମିତି ନାମ କରିବା, ଶବାସନ ତ ବତେଇଛନ୍ତି, ଆଉ କେମିତି ଶୋଇକି ରହିଥିବା କେମିତି ନାମ କରିବା ସେଗୁଡା କହିବେ ବିଜୟଦା। କିଏ କହିବେ? ବିଜୟ ଆଚାର୍ଯ୍ୟ ଦାଦା ଏଇଟା ଶୋଇକି ନାମ କରି ଜଷ୍ଟ କହିଦିଅନ୍ତୁ, ତାପରେ ଆମ ଡକ୍ଟର ରମାକାନ୍ତ ମିଶ୍ର ଅଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଡକ୍ଟର ରମାକାନ୍ତ ମିଶ୍ର ପ୍ରଫେସର ପାଟନୀ ଭୁବନେଶ୍ୱର। ଆମେ ଶୋଇଲା ବେଳେ ଆମର ମୁଣ୍ଡଟା ମାନେ ମୁହଁଟା ଉପରୁ ରହିଲା, ଆମେ ପଛପଟକୁ ମନଟାକୁ ନବା, ଆଖି ବୁଝିକିରି ଆମର ଦିଟା ଆଖିକୁ ଆଙ୍ଗଲ କରିବା ପଛପଟକୁ, ଆମ ମୁଣ୍ଡର ପଛପଟକୁ, ହଁ ସେଇଠି ଲକ୍ଷ୍ୟ ରଖିକିରି ନାମଟା କରିବା ହେଲା, ଏଇ ହେଲା ତାର ବିଧି। ଯଦି ଶୋଇଛେ ଆମେ ଶୋଇଛେ ଶୋଇବା ଅବସ୍ଥାରେ ଅଛି, ଉର୍ଦ୍ଧ୍ୱ ମୁଖା ହେଇକି ଶୋଇଛେ ମାନେ ଉପର ମୁହାଁ ହେଇକି ଶୋଇଛେ,
ତାହେଲେ ଆମେ ସେତେବେଳେ ଏ ଯୋଉ ଆମର ମୁଣ୍ଡଟା ଯୋଉ ଟଚ୍ କରିଛି ଆମର ସେଜକୁ ବା ଯାହା ଯୋଉଥିରେ ଟଚ୍ କରିଛି ଆପଣ ସେ ପଛ ପଟକୁ ନେବେ ସେଇ ସିଧାରେ ଆଜ୍ଞାତକର ସିଧାରେ ପଛ ପଟକୁ ନେଇ ମନଟାକୁ ଆପଣ ଆଖିର ଆଖି ତ ବନ୍ଦ କରିଛେ ଆପଣଙ୍କ ଧାରଣାଟା ନେବେ ସିଦ୍ଧିକି ସେଇଠିକି ନେଇ ନାମଟା କରିବେ ତାହେଲେ କଣ ହବ ସେ ସବାସନ ଭଳିଆ କାମ ଦବ ପ୍ଲସ ଆପଣଙ୍କର ନାମଟା ମଧ୍ୟ ପାୱାରଫୁଲ କାମ ମାନେ ବଡି ଉପରେ ସଞ୍ଚାରିତ ହବ ବସିକିରି ଯୋଉ ଧ୍ୟାନ କରୁଛେ ନାମ କରୁଛେ ଆମ ଆଜ୍ଞା ଚକ୍ରରେ ଆମେ ନାମ କରିବା ସେତେବେଳେ ଏଇ ବାଟ ଦେଇକିରି ଗତିଟା ହଏ ଆଉ ଶୋଇଥିଲା ବେଳେ ସାଧାରଣତଃ ନାମ କଲେ କିଛି ଅସୁବିଧା ନାହିଁ ଆଉ ଦୃଷ୍ଟିଟା ନେଲେ ଆଉ ଟିକେ ଭଲ ହଏ ସେଟା ପ୍ରଭାବଶାଳୀ ହଏ ଏଇ ହେଲା କଥା ସେଟା ନାମଟା ଆମ ଶରୀରରେ ଖେଳେଇ ହଏ ଆମ ବଡିର ଯୋଉ ପଞ୍ଚ ପ୍ରାଣ ଅଛି ପଞ୍ଚ ପ୍ରାଣକୁ ଆଉ ଟିକେ ତେଜିଆନ କରେ ଏବଂ ଆମର ଯୋଉ ମନଟା ମନଟା ଆଉ ଏତେ ଚଞ୍ଚଳ ହୁଏ ନା ଯୋଉ ସ୍ୱପ୍ନ ଦୋଷ ଆସେ ସେଗୁଡାକ ଆସେ ନା ଶୋଇବା ପୂର୍ବରୁ ଯଦି ଆମେ ସେଜରେ ଶୋଇକିରି ଆମେ ନାମଟା ଯଦି ଏମିତି କରୁ ତା ଦ୍ଵାରା ମଧ୍ୟ ଅନେକ ଲାଭ ଅଛି ଜୟ ଗୁରୁ ଜୟଗୁରୁ ବୁଝିପାରିଲେ ମା ଆଜ୍ଞା ନେକ୍ସଟ କ୍ୱେଶ୍ଚନ ପଚାରିବେ ନେକ୍ସଟ କ୍ୱେଶ୍ଚନ ମୁରଲୀଧର ଦାସ ଶୁଣା ଜୟଗୁରୁ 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 କୁହନ୍ତୁ ଗୋଟେ ପୁଅ ଅଛି ଉଜନ ପ୍ରେୟାସ ବସିଆ ଆଜ୍ଞା ହଁ କୁହନ୍ତୁ ଆଜ୍ଞା କୁହନ୍ତୁ ଉର୍ଜନା ପେୟାସୀ ମସିହା ମାର୍ଚ୍ଚ ମାସ ଆଜ୍ଞା ବୋଲେ ଟପିକ ତା ଦେହରେ ଥିଲା ସେମାନେ ଯାହା କହିଛନ୍ତି ମଥୁରା ଜଗନମାନ ପ୍ରେସରୁ ଗୋଟେ କ୍ଷୁଦ୍ର ପତ୍ରିକା ପ୍ରକାଶ ପାଇଥିଲା ସେଥିରେ 33 ଜଣ ଦାର୍ଶନିକ ବୈଜ୍ଞାନିକ ପରିବାର ବକ୍ତା ସବୁ ମତାମତ ଦେଇଥିଲେ ଠାକୁର ଅନୁଚନ୍ଦ୍ର ଏ ଯୁଗ ପୁରୁଷୋତ୍ତମ ଆଜ୍ଞା ସେ ବହିଟାକୁ ଏବେ କିଏ କିଏ ନେଇଗଲେ ମୁଠ ମୁଁ ଆଉ ପାଉନି ସେ ବହିଟା ଯଦି କାହା ପାଖରେ ଥାଏ ଟିକେ ଅନୁସନ୍ଧାନ କରିବେ ଡକ୍ଟର ରମାକାନ୍ତ ମିଶ୍ର କଣ ଅନୁସନ୍ଧାନ କରିବେ ତ ଖୋଜିକି ଦେବେ ଆଉ କଣ କହିବେ କଣ ମାନେ ଠାକୁର ଏ ଯୁଗର ପୁରୁଷୋତ୍ତମ ସେଇମାନଙ୍କର ଷ୍ଟେଟମେଣ୍ଟ ଦ୍ଵାରା ପ୍ରମାଣିତ ହବ ନା କଣ ଆଚ୍ଛା ମାର୍ଚ୍ଚ ମାସ ଉଜନରେ ବାହାରିଥିଲା ସେଇ କଥାକ ଆଉ ମୋ ପାଖରୁ ସେ ଉର୍ଜନଟା କିଏ ନେଇଗଲେ ଆଉ ମୁଁ ଯେତେ ଅନୁସନ୍ଧାନ କରୁଛି ଆଉ ସେ ଉର୍ଜନା କେହି ଆଉ ସେଇ କାହାରି ପାଖରେ ସେ ଉର୍ଜନ ଥାଏ ଅନୁସନ୍ଧାନ କରି ଦେଖିବେ କଣ ସେଥିରେ କଣ ଅଛି କଣ ସେଥିରେ ଯେ ସେମାନେ ଯାହା କହିଛନ୍ତି ମାନେ ମଥୁରା କୁହନ୍ତୁ କୁହନ୍ତୁ ଆପଣଙ୍କର ଅଡିଓ ଅଫ୍ ହେଇଗଲା ଅଡିଓ ଅନ୍ କରନ୍ତୁ ମୁରଲୀ ଆପଣଙ୍କର ଅଡିଓ ବନ୍ଦ ହେଇଯାଇଛି ଅଡିଓ ଅନ୍ କରନ୍ତୁ ସେ ଜଣେ ଭାଇକି ଆମେ କହିଥିଲେ ସୁବାସ ଭାଇ ମନେ ଅଛି ସେ ମୁଁ କହିଥିଲି ସବୁ ଉର୍ଜନା ଆଣିକି ଦେଇଦେବେ ବୋଲି ମୁଁ ଭୁବନେଶ୍ୱରରେ ପହଞ୍ଚେଇ ଦିଅନ୍ତୁ ବୋଲି କହିଥିଲି ସେ ଉର୍ଜନା ସବୁ ସେ ଦେଲେନି ତ ସେ ଭାଇ କିଏ କହିଥିଲେ ଗୋଟେ ଆମର ଭୁଲିଗଲେଣି ହଁ ସେ ମା କି ଭାଇ ଜଣେ କିଏ କହୁଥିଲେ ଯେ ବହୁତ ପୁରୁଣା ଉର୍ଜନା ଅଛି କଣ କରିବି କଣ ନାଇଁ ଆଉ ତାକୁ ଆମେ କହିଥିଲୁ ପହଞ୍ଚେଇ ଦେବା ପାଇଁ ବୋଲେ ସେ ସବୁ ଆମର ବାବୁନି ପାଖରେ ସେଠି ପହଞ୍ଚାଇଥିଲେ ପ୍ୟାକେଟ କରିକିରି ଆମେ ତାକୁ ନେଇ ଆସିବୁ ଏମିତି ବ୍ୟକ୍ତି ଅଛନ୍ତି ଭୁବନେଶ୍ୱରରେ ମୁଁ ତାଙ୍କୁ ଜାଣିଛି ସେ ଦେଇପାରନ୍ତି ଲଗେଇ ପାରନ୍ତି ସେ ଅନେକ ବର୍ଷ ଧରି ଉର୍ଜନା ମୁଁ ଦେଖିଲେଣି ସେ ତ ରିଟାୟାର୍ଡ କଲେଣି 4-5 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ 65 ଖଣ୍ଡେ ତାଙ୍କୁ ହବଣି ବୋଧେ ତାଙ୍କ ପାଖରେ ସେ ଇୟର ୱାଇଜ ପ୍ରତି ଉର୍ଜନାକୁ ବାଇଣ୍ଡିଂ କରି ସେ ରଖିଛନ୍ତି ବନ୍ଧେଇ କରି ପ୍ରତି ବର୍ଷର 12 ଉର୍ଜନାକୁ ସେ ପ୍ରତି ବର୍ଷ ବନ୍ଧେଇ କରିଦିଅନ୍ତି ରଖନ୍ତି ଇୟର ୱାଇଜ ସେ ପୁରା 12-12 ବନ୍ଧେଇ କରି ସେ ରଖିଛନ୍ତି ଆଜି ଅନେକ ଦିନ ଧରି ମୁଁ ତାଙ୍କୁ ହଉଛି ମାନେ ସେ 82-83 ମସିହାରୁ ମଧ୍ୟ ସେମିତି ମୁଁ ଜାଣିଛି ରଖୁଥିଲେ ଆଉ ତା ଆଗରୁ କେତେ ରଖିଥିଲେ ମୁଁ ଜାଣିନି ବହୁତ ଭାବରେ ସେ ରଖିଛନ୍ତି ମାନେ ତାଙ୍କ ପାଖରେ ଅଛି ଯେ ସେ ତାଙ୍କର ଘରେ ସବୁ ଆପଣ ଲାଇବ୍ରେରୀ ଗୁଡା ସେ ରଖିଥିବେ ସବୁ ବର୍ଷ ବନ୍ଧେଇ ସେ କେବେ ଖୋଜିକି ଦେଇପାରନ୍ତି ବସ୍ ତାଙ୍କ ନମ୍ବର ମୁଁ ଦେଇଦେବି ଆପଣମାନେ ତାଙ୍କ ସହିତ କନସଲ୍ଟ କରିପାରିବେ ତାଙ୍କ ପାଖରେ ସବୁ ବର୍ଷର ଉର୍ଜନା ଅଛି ଇୟର ୱାଇଜ ବାଇଣ୍ଡିଂ କରି ରଖିଛନ୍ତି ମୁଁ ଜାଣିଛି ଜଣଙ୍କର କଥା ଆଉ କାହାର ଅଛି ମୁଁ ଜାଣିନି ନାଇଁ ନାଇଁ ମୁରଲୀ ଭାଇ ଯୋଉ ବିଷୟଟା ନାଁ ସିନା କହିଲେ ହବ ବିଷୟ ନାଁ କହିଲେ ସେ 83 ମସିହା କହିଲେ ଏବଂ ମାର୍ଚ୍ଚ ମାସ କହିଲେ ଯୋଡ଼ାଏ କଥା କହିଲେ ଆଉ ବିଷୟଟା କଣ କହିଲେ ସେ ଆମକୁ ହ୍ୱାଟ୍ସଆପ୍ ରେ ପଠେଇଦେବେ ଆଉ କଣ ଫଟୋ ଉଠେଇକି ତାଙ୍କ ପିଲା ଥିବେ
ସେମାନେ ଯାହା କହନ୍ତି ସେ ବିଷୟର ହେଡିଂ ହଉଛି ଟିକେ ସମସ୍ତେ ଦେଖିବା ଚେଷ୍ଟା କରନ୍ତୁ ତାକୁ ଦେଖିବେ ଆମର ସୁଭାଷ ପାଇଁ ନେଇକି ସେମାନେ ଯାହା କହନ୍ତି ମାନେ ଉପସ୍ଥିତ ଅଛନ୍ତି କାହା ପାଖରେ ଯଦି ପୁରୁଣା ଉର୍ଜନା ଅଛି 83 ମସିହାର ଯାହା ଟପିକ ଯାହା ଯୋଉଟା କହିଛନ୍ତି ଚାହୁଁଛନ୍ତି ସେଇଟା ଆପଣ ମାନେ ହ୍ୱାଟ୍ସଆପ ରେ ମୋ ପାଖକୁ ପଠେଇ ପାରନ୍ତି ପଠେଇଲେ ମୁଁ ସେ ଆମେ ଏଇଟା ଡିସ୍କସନ କରିଦେବା ମୁଁ ଦାଦାଙ୍କ ପାଖକୁ ଦେଇଦେବି ରମାକାନ୍ତ ଦାଙ୍କୁ ଦେଇଦେବି ଆମର ପଠେଇଦେବି ମୋ ନମ୍ବର ତ ସମସ୍ତଙ୍କ ପାଖେ ଅଛି ଆଜ୍ଞା ଏଠି ଗୋଟେ ଭାଇ ମା ମାନେ ଅଛନ୍ତି ତାଙ୍କ ପାଖାପାଖି କାହାର ପାଖେ ଥିବ ବା ତାଙ୍କ ନିଜ ପାଖେ ହଉ ତାଙ୍କର କାହାର ନିଜର ଲୋକଙ୍କ ପାଖେ ଥିବ କଲେକ୍ସନ କରିକି ଦେଇଦେବେ ହେଲା ବର୍ତ୍ତମାନ ଦାଦା ଆଉ କିଛି ପ୍ରଶ୍ନ ଅଛି କି ଇଏ ତ ଗୋଟେ ଅଲଗା କଥା ଅନୁସନ୍ଧାନ ଜିନିଷ ପ୍ରଶ୍ନ କିଛି ଅଛି ନାଇଁ ନେକ୍ସଟ କ୍ୱେଶ୍ଚିନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କୋଉ ଭାଇ ମାନେ ପ୍ରଶ୍ନ ପଚାରିବେ ଡକ୍ଟର ରମାକାନ୍ତ ଦାସ ମିଶ୍ର ଅଛନ୍ତି ଆପଣମାନେ ପ୍ରଶ୍ନ ପଚାରନ୍ତୁ ଦାଦା ଜୟଗୁରୁ ଜୟଗୁରୁ ଆଜ୍ଞା କୁହନ୍ତୁ ଦାଦା ସେଇ କନସେପ୍ଟ କ୍ଲିୟର ହେଲିନି ସେ ଯୋଉ ପଚାରିଥିଲି ଟିକେ ମୁନା ଭାଇ କହିଦେବେ ହଁ କହୁନାହାନ୍ତି ସେଇ ଯୋଉ ଅହଙ୍ଗ ରୂପ ଯୋଉ କଷ୍ଟି ପତ୍ର ଯେ ଦିନ ତାରପକା ମୁଁ କହିବା ପାଇଁ ହିଁ ଜଏନ କରିଛି ଅହଙ୍ଗ ରୂପକ କଷ୍ଟି ପଥରରେ ଦାଦା ଯୋଉ ଉଦାହରଣଟି ଦେଇଥିଲେ ସେଗୁଡା ଠିକ ଅଛି କାରଣ ତାଙ୍କ ପାଖକୁ ଯିଏ ଯୋଉ ପ୍ରକାର ମନୋବୃତ୍ତି ନେଇକି ଯାଏ ସେ ସେଇ ପ୍ରକାର ହିଁ ତାଙ୍କ ପାଖରେ ପାଏ ସେ କାହାର ଅହଙ୍ଗ ରୂପରେ ମାନେ ବାଧ୍ୟ ହୁଅନ୍ତିନି ତାଙ୍କୁ କଷିବା ପାଇଁ କି ସେଟା ଠିକ ଅଛି ତାର ଆଉ ଗୋଟେ ଉଦାହରଣ ବି ଦେଖନ୍ତୁ ସେ ଜ୍ଞାନେନ୍ଦ୍ର ବିକାଶ ଗୋସ୍ୱାମୀଙ୍କର କଥା ସେ ତାଙ୍କ ସାଙ୍ଗରେ ସେ ଯୋଉ ବିଶିଷ୍ଟ ସାହିତ୍ୟିକଙ୍କୁ ନେଇକି ଆସିଥିଲେ ସିଏ ତାଙ୍କ ଆଗତରିଆ ତାଙ୍କର ସାଙ୍ଗ ତାଙ୍କୁ କହିଦେଇଛି ଆରେ ତୁ ଗଲେ ତାଙ୍କୁ ଦେଖା କରିବୁନି କାରଣ ତାଙ୍କୁ ଯିଏ ଦେଖେ ତାଙ୍କର ଆଖା ଆଖି ଆଖିକୁ ଆଖି ଯିଏ ମିଳେଇ ଦିଏ ସେ ତାଙ୍କ ପାଖରେ ହିଁ ରହିଯାଏ ତ ସିଏ ଆଉ ଦେଖା କରିନାହାନ୍ତି ସିଏ ଯେତେବେଳେ ଦେଖା କରିବାକୁ ତାଙ୍କୁ ଗଲେ ଠାକୁର ତା ପୂର୍ବରୁ ଓଲଟା ହେଇକି ବସିଛନ୍ତି 15-20 ମିନିଟ କାଳ ବସିଲେ କିନ୍ତୁ ଠାକୁର ଆଉ ଜମା ତାଙ୍କୁ ଚାହିଁଲେ ନାହିଁ ସେ ପଛକୁ ବୁଲିକି ବସିଲେ ସେଥିରେ ଜ୍ଞାନେନ୍ଦ୍ର ବିକାଶ ଗୋସ୍ୱାମୀ ଯିଏ ତାଙ୍କୁ ଦେଖା କରିବାକୁ ନେଇଥିଲେ ସେ ମନେ ମନେ ଭାବିଲେ ଯେ ଠାକୁରଙ୍କୁ ଲୋକ କଣ ଭାବିବେ ଜଣେ ଏତେ ବଡ ବିଶିଷ୍ଟ ସାହିତ୍ୟିକ ଆସିଛନ୍ତି ଠାକୁର ତାଙ୍କୁ ଦେଖା କରୁନାହାନ୍ତି ଠାକୁର କେତେ ଅହଙ୍କାରୀ ହେଇଥିବେ ଆଉ କଣ କେତେ ଗୋଟେ ବ୍ୟାଡ ଇମ୍ପ୍ରେସନ ପଡିବ ଆଉ ସେ ଯେତେ ଭାବରେ ମାନେ କହିଲେ ଠାକୁର ସେ ଅମକ ଆସିଛନ୍ତି ବିଶିଷ୍ଟ ସାହିତ୍ୟିକ ଟିକେ ଆପଣଙ୍କୁ ଦେଖା କରିବେ ଠାକୁର ଜମା ଶୁଣିଲେନି 15-20 ମିନିଟ କାଳ ସେ ମାନେ ପଛକୁ ବୁଲିକି ବସିଲେ ତାପରେ 20 ମିନିଟ ପରେ ସେ ଗଲେ ତାଙ୍କୁ ଠାକୁର କହିଲେ ହଁ ତାଙ୍କୁ ନେଇଯାଅ ତାଙ୍କୁ ଭଲ ପେଣ୍ଡାଲରେ ଠିଆ କରେଇବ ସେ ସଂସ୍କୃତି ଧର୍ମ ଏଇସବୁ ବିଷୟରେ ଭଲ କଥା କହିବେ ଏଇଆ କହିଲେ ଜ୍ଞାନେନ୍ଦ୍ର ବିକାଶ ଗୋସ୍ୱାମୀ ତାଙ୍କ ସାଙ୍ଗରେ ଗଲେ କିନ୍ତୁ ମନରେ ତାଙ୍କର ଦ୍ୱିଧା ଠାକୁରଙ୍କ ପ୍ରତି ବି ଟିକେ ଗୋଟେ କେମିତି ଅଶାନ୍ତିର ଭାବଟା ତାଙ୍କର ଅବିଶ୍ୱାସର ଭାବଟା ପଳେଇ ଆସିଲା ଯେ ମୁଁ ଏତିକି କହିଲି ସେ ବିଶିଷ୍ଟ ସାହିତ୍ୟିକଙ୍କୁ ଠାକୁର ଟିକେ ଦେଖା କରିଲି ଦେଖା କଲେନି ତ ଗାଡିରେ ବସିକି ସେ ଯାଉଛନ୍ତି ତାଙ୍କର ସ୍ତ୍ରୀ ସେ ସାହିତ୍ୟିକଙ୍କର ଆପଣ ମାନେ ତାଙ୍କ ଇଏ ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରଶ୍ନ କରୁଛନ୍ତି ଆରେ ତମେ କଣ ଯାଇକି ସେ ଠାକୁରଙ୍କୁ ଦେଖିଲ ନା କଣ ସେଠି ତାଙ୍କ ସ୍ତ୍ରୀଙ୍କୁ ସେ ସାହିତ୍ୟିକ ଉତ୍ତର ଦଉଛନ୍ତି ଆରେ ପାଗଳ ହେଲୁ ନା କଣ ତାଙ୍କୁ କଣ ମୁଁ ଦେଖିବି ଆଉ ସିଏ ମତେ ହିଁ ଦେଖିନାହାନ୍ତି ତା ଛଡା ମୋ ସାଙ୍ଗ ମତେ କହିଦେଇଥିଲା ତାଙ୍କୁ ଯିଏ ଦେଖିବ ସେ ତାଙ୍କ ପାଖରେ ହିଁ ରହିଯିବ ତେଣୁ ମୁଁ କଣ ତାଙ୍କୁ ଦେଖା କରିବି ମତେ ଦେଖା କରି ଯିବା ପୂର୍ବରୁ ହିଁ ସେ ଓଲଟା ହେଇକି ବସିଛନ୍ତି ଏଇ କଥାଟା ଯେତେବେଳେ ଶୁଣିଲେ ଜ୍ଞାନେନ୍ଦ୍ର ଗୋସ୍ୱାମୀ ସେତେବେଳେ ତାଙ୍କ ଦେହ ପୁରା ଚିହିଁକି ଉଠିଲା ରାଗିଗଲେ ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର ଯିଏ ଗାଡି ଚଲଉଥିଲା ତାକୁ କହିଲେ ତ ଏଠି ରଖ ନେଇକି ଆଙ୍କୁ ଛାଡିଦେ ପେଣ୍ଡାଲରେ ସେ ସେଇଠୁ ଗାଡି ଧରିକି ପୁଣି ବାହାରିଲେ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଲେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କଲେ ମାନେ ସେ ଲୋକ ହିଁ ତାଙ୍କୁ ଦେଖା କରିବାକୁ ଚାହିଁନି ଠାକୁର କିନ୍ତୁ ତା ପୂର୍ବରୁ ଆଉ ତାଙ୍କୁ ଦେଖିବାକୁ ଚାହିଁ ନାହାନ୍ତି ଏଇଟା ତେଣୁ ମନରେ ଯିଏ ଯୋଉ ଭାବ ପୋଷଣ କରିକି ଯିବ ସେ ସଦ୍ଗୁରୁଙ୍କ ଠୁ ସେଇ ଭାବ ହିଁ ନେଇକି ଆସିବ ଫେରି ଆସିବ ତେଣୁ ଯିଏ ଯେମିତି ତାଙ୍କ ପାଖକୁ ଯିବ ତେଣୁ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହେଇଯିବାକୁ ପଡେ ନିଜର ସଂସ୍କାରଟାକୁ ନେଇକି ଗଲେ ହବନି ମୁଁ କଣ ଜାଣିଛି ମୁଁ କଣ କେତେ ପଢିଛି ଈଶ୍ୱର ପୁରୁଷୋତ୍ତମଙ୍କ ବିଷୟରେ ସେଇଥିରେ ମୁଁ ତାଙ୍କୁ ପରୀକ୍ଷା କରିବାକୁ ଯିବି ଏଟା ଅହଂଟା ମୋର ସଂସ୍କାର ମୁଁ କେତେ ଜାଣିଛି ଶାସ୍ତ୍ର ବେଦ ପୁରାଣରୁ ଉପନିଷଦରୁ ପଢିଛି ପୁରୁଷୋତ୍ତମଙ୍କ ତତ୍ତ୍ୱ କଣ ଏଇ ପ୍ରଶ୍ନ ପଚାରିଲେ ସେ ଏମିତି ଉତ୍ତର ଦେବେ ଯଦି ସେମିତି ଉତ୍ତର ନଦେଲେ ତାହେଲେ ସେ ଭଗବାନ ହେବେନି ସେ ଈଶ୍ୱର ହେବେନି ଏଇ ପ୍ରକାରର ଭାବନା ନେଇକି ଯୋଉମାନେ ଯାଆନ୍ତି ସେମାନେ ତାଙ୍କ ପାଖରେ କେବେ ବି ସଦ୍ଗୁରୁଙ୍କର ଦୟା ତ ଲାଭ କରନ୍ତିନି ବରଂ ସେମାନେ ନିଜର ଅହଂଟାକୁ ହିଁ ତାଙ୍କ ପାଖରେ ଦେଖନ୍ତି ଆଉ ଫେରି ଆସନ୍ତି କାରଣ ସିଏ ହଉଛନ୍ତି ସେଇ ମୁକୁର ବା ସେଇ ଦର୍ପଣ ଯିଏ ଆମକୁ ତାଙ୍କର ଦର୍ପଣରେ ନିଜକୁ ହିଁ ଦେଖାନ୍ତି ସେ ଯେତେବେଳେ ତାଙ୍କ ନିକଟକୁ ମଣିଷଟା ସଂକୀର୍ଣ୍ଣ ସଂସ୍କାର
संकीर्ण संस्कार विहीन होकि जीव जो संकीर्ण संस्कार गुडाक से रखी से छाड़ी मुंड भितर थी छाड़ कौन कि गोटे समर्पण भाव नहीं कि जीव से दयारे देखी पार सी परीक्षा क्या दबा को बाध्य नुहति सी भक्तर भक्ति सी मान परिचालित हम से कहगला से दीनता रूपक मेढा सिंह खंड विखंडित हमारी यही हूँ शब्द यही आप क्वेश्चन करवा दरकार ठाकुर एमती शब्द कहीं लिखले खंड विखंडित हमारी दीनता मान कौन दिन शब्द अर्थ दरिद्र आउ गोटे दिन शब्द अर्थ विनय बड़दा कह दिन शब्द अर्थ कौन केवल दरिद्र हुए दीनता शब्द अर्थ विनय हुए विनय मान कौन चुप हे रहा ना ना विनय मान विशेष भाव नहीं जावा समस्त कर्म को सुचारू रूपे संपादन करुवा लोक ही विनयी तेणु दीनता रूपक मेढा सिंह जहाँ हृदय प्रकृत विनयतार भाव अच्छी प्रकृत चिन्हबार जानिबार भल पाइबार आवेग जहाँ भितर रही विनयतार भाव तेणु दीनता रूपक मेढा सिंह मेढार सिंह टा बहुत टाण तो दीनता रूपक मान दीनता टा तार जिते बड़े मेढा सिंह भाया टाण हब ते भितर दीनता भाव जो आवेग टा जिते बड़े मेढा सिंह भाया टाण हब दीनता रूपक मेढा सिंह खंड विखंडित हमारे हृदय विदारित हुए जमती भक्त प्रहल्लाद कथा आप देखु केते भावरे तार बापा ताकु तेल कड़ई में पकई साप विषय दंशन करी पहाड़ रु तल को पकई समुद्र रु तल को पकई भी ताकु माने भगवान विष्णु रक्षा करिचंती ठाकुर को पाखरे नाटक जेतेबेले परिवेषण होची ठाकुर कहते प्रहलाद को केमिति भगवान विष्णु रखी थे ना एमती रखी थे निजे ठाकुर मानते उठे दौरान सत जमीर से स्मृति टा पुणी पुनराय माने प्रकाशित होची समय प्रहल्लाद को से जेमती रक्षा करते तेणु प्रहल्लाद जो आर्त डाकटा को शुणी तार भक्तिर भावटा को शुणी तार विनयीतर भावटा को शुणी भल पाइबार भावटा को ग्रहण कर भगवान आसवाई कि खंड विखंडित हेले लास्ट को खम्ब भितर बाहर को पड़ा तेणु जी से प्रकार विनयी तार आकर्षण रे दया रे से ही देखी पारे सी कह बाध्य नुहंती क्या परीक्षा दबापाई से केवल भक्त भल पाइबारे ही आसंती प्रश्न अच्छे ठाकुर खंड विखंड शब्द कहीं लगे भल पाइबा भक्तिर शब्द विहलित हमती व्याकुलित हमती एमती भी शब्द लगे पारि था खंड विखंडित शब्द कहीं लगेले खंड विखंडित केतबेले हुए जेतबेले अलगार भल पाइबा अलगार जेतबेले करुणाटा अलगार आर्त चित्कार आमको पूरा विदारित कर दिए मैंने जमा रही पारना एमती गोटे गोटे स्टेज में आम जमा कष्ट सही कि रय कर मैंने रही पारना आम दीपद कह बाध्य हो आम भी झगड़ा करू से लोकटा तुम कहीं कौच से लोकटा तो ये भल से पिलाटा तो ये भल तमेंगे आम सपोर्ट करुचे जुक्ति करुचे मानते कौन आम हृदय जमा सहुनी मैंने ये भल लोकटा मैंने एमती अत्याचार केमी करपंच पद लोक मानते पांचटा लोक पांच पद कथ कौन तार मालिकटा को जो बड़े टर्चर होने कौन हृदय व्याकुलित हूँ विदारित होमती प्रकृत विनयी जी प्रकृत ज्ञानी प्रकृत साधु प्रकृत भक्तर लोक तांकर हृदय सदा सर्वदा खंड विखंडित हुए विदारित हुए से जो भी कोण रे थांतु जेमिति अवस्था रे थांतु जो भी स्थिति रे थांतु आसीबा पई कि से बाध्य हे जांती एटा तांकर भलो पाइबार बाध्य भयर बाध्य नुहे तांको भक्तर मान रक्षा करिवार बाध्य तेणु से खंड विखंडित माने हृदय तांकर विदारित हुए से जम्मा शांति रे निश्वास नै पारंती नहीं से जोठी जोठी आसीकी रक्षा करिचें आमे केते जगन्नाथंकर जेमिति बहुत स्टोरी बहुत माने जिनस रही से भक्त सब बेले व्याकुलित तेणु जी प्रकृत ज्ञानी जी प्रकृत गुणी जी प्रकृत दया को उपलब्धि करने को चाहे सी ही प्रकृत विनयी हुए विनयी मानी दीनता मानने जो नम्र हुए नम्र हुए प्रत्येक कार्य को सुचारू रूपे संपादन करे ईश्वर सबकि न्यस्त कर ही तार काम करे सी ही प्रकृत विनय दीनता शब्द विनय शब्द अर्थ में प्रयोग हो विशेष भाव में नहीं जावा प्रत्येक कार्य को सुचारू रूपे संपादन कर ईश्वर जहाँ अतुट श्रद्धा अतुट भक्ति रही तारी पाई तार मान रक्षा करने कि देखा दबापी रक्षा करने कि से आसती जुगे जुगे आसती अनेक कहानी पुराण शास्त्र रही तेणु से खंड विखंडित हमें अहं रूपक कष्टी पथर से कसा जाए ना अहं कष्टी पथर कौन सुना जो थे कसिक जानू जे से जापर बणिया मान ही पूरा ट्रेंड्स मान जानपर तेना अहंकारी लोक से गणित आप गोटे क्वेश्चन भी कले तल लाइन गणित अहं को चिन्ह किपरी
ମାନେ ଗୋଟେ କିମ୍ଭୁତ କିମାକାର ଗଜମୂର୍ଖ ନିକଟରେ ମହାପଣ୍ଡିତ। ଆରେ ଯେ ଗଜମୂର୍ଖ ସିଏ କେବେ ଜାଣିପାରିବ ଗଳିତ ଗଳିତ ମାନେ କଣ ନିକୃଷ୍ଟ ପଚାଶ ଅଢା ନଷ୍ଟ ହେଇଯାଇଥିବା ରଟେଇନ ହେଇଯାଇଥିବା ଗଳିତ। ତେଣୁ ଗଳିତ ଅହଂ ଯାହା ଭିତରେ ଏ ପ୍ରକାରର ଅହଂ ରହିଛି ଯେ ମୁଁ ଯାହା ପରୀକ୍ଷା କରିବି ସେଇଥିରେ ସେ ଉପନୀତ ହେବେ, ମୁଁ ଯେତିକି ଜାଣିଛି ଏଇ ଏଇ କ୍ରାଇଟେରିଆ ଯଦି ଥିବ ତାହେଲେ ସେ ପୁରୁଷୋତ୍ତମ ହେଇଥିବେ, ନହେଲେ ସେ ଭଣ୍ଡ, ନହେଲେ ସେ ଗୋଟେ ପ୍ରକାରର ଧପାବାଜ। ଏଇ ପ୍ରକାରର ଯିଏ ନିଜ ଭିତରେ ଅହଂକୁ ବସେଇ ରଖିଛି, ନିଜର ଶାସ୍ତ୍ର ଜ୍ଞାନର ଅହମିକାଟାକୁ ଯିଏ ଧାରଣ କରିଛି, ନିଜର ପ୍ରତିପତ୍ତି ନିଜର ଭାବଟାକୁ ହିଁ ନିଜ ଭିତରେ ପ୍ରମିନେଣ୍ଟ କରିଛି, ତେଣୁ ମୋର ଯୋଉ ପ୍ରକାରର ଭାବନା, ଯୋଉ ପ୍ରକାରର ଦେବାଦେବୀଙ୍କୁ ଦେଖିବାର ଦର୍ଶନ, ଯୋଉ ପ୍ରକାରର ଶାସ୍ତ୍ର ତତ୍ତ୍ୱ ଯଦି ସେଇ ପ୍ରକାରର ସେ ଦେଖେଇ ନ ପାରନ୍ତି ତାହେଲେ ସିଏ ଭଣ୍ଡ, ତାହେଲେ ସିଏ ଠକ, ସିଏ କେବେ ବି ଭଗବାନ ବା ଈଶ୍ୱର ବା ପୁରୁଷୋତ୍ତମ ହେଇନଥିବେ। ଏଇଟା ପଚାଶ ଅଢା ହେଇଥିବା ଗଳିତ ଅହଂ, କିନ୍ତୁ ସେ ମୂର୍ଖ ଲୋକ କେବେ ଭାବି ପାରିଲାନି ଯେ ଯୁଗ ମାଫିକ ମଧ୍ୟ ପୁରୁଷୋତ୍ତମଙ୍କର ଆଗମନ ହୁଏ। ସିଏ ଶାସ୍ତ୍ରରେ ପଢିଛି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, କିନ୍ତୁ ସିଏ ବୁଝିପାରିନି ସିଏ ଆଜି ମଧ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣଙ୍କୁ ଦେଖିବାକୁ ଚାହେଁ। ସିଏ କିନ୍ତୁ ଭୁଲି ଯାଇଛି ଯେ ବର୍ତ୍ତମାନ ଫ୍ଲାଇଟ୍ର ଯୁଗରେ ଗାଡିର ଯୁଗରେ ଯେତେବେଳେ ପୁରୁଷୋତ୍ତମ ଆସିବେ ସିଏ ବି ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆସିଥାଇ ପାରନ୍ତି, ସିଏ ବି ଫ୍ଲାଇଟ୍ରେ ବସିଥାଇ ପାରନ୍ତି। ସିଏ କିନ୍ତୁ ଯଦି କହିବ ନାଇଁ ମୁଁ ରାମାୟଣ ସମୟରେ ରାମଙ୍କୁ ଦେଖିଛି ସେ ରଥ ଉପରେ ବସିକି ଆସିବେ ତା ନହେଲେ ପୁରୁଷୋତ୍ତମ ହେବେନି, ଏ ତ ପୁରା ବଡ ବିସ୍ମୟକର କଥା। ତାର ଅହଂଟା ଏତେ ପ୍ରମିନେଣ୍ଟ ହେଇଛି, ଏତେ ନଷ୍ଟଯୁକ୍ତ ହେଇଛି ଯେ ତା ଛଡା ସେ ଆଉ କିଛି ହିଁ ଭାବି ପାରୁନାହିଁ। ଏମିତି ବହୁତ ଲୋକ ଠାକୁରଙ୍କ ପାଖରୁ ଆସିକି ଫେରି ଯାଇଛନ୍ତି, ଠାକୁରଙ୍କୁ ଗ୍ରହଣ କରିପାରିନାହାନ୍ତି, ତାଙ୍କର ଭାବାଦର୍ଶକୁ ବି ବୁଝିପାରିନାହାନ୍ତି, କେବଳ ଗଳିତ ଅହଂ ଥିବା ଲୋକ, ନିକୃଷ୍ଟ ଅହଂ, ପଚାଶ ଅଢା ଯାଇଥିବା ଅହଂ, ନିଜର ମୁଣ୍ଡ ଭିତରେ ପୁରା ପ୍ରମିନେଣ୍ଟଲି ଜମା ହେଇଥିବା ଅହଂକାରୀର ମନୋବୃତ୍ତି, ସେଇଟା ହେଲା ଗଳିତ ଅହଂ। ସେ ଗଜମୂର୍ଖ ନିକଟରେ ଗୋଟେ କିମ୍ଭୂତ କିମାକାର, ତା ପାଇଁ ଈଶ୍ୱର କେମିତି ଗୋଟେ କିମ୍ ଭୂତ କିମ୍ ଆକାର, କଣ ତାଙ୍କର ସ୍ୱରୂପ, କଣ ତାଙ୍କର ଆକାର, କିଛି ନାହିଁ। କିମ୍ ଭୂତ କଣ ଘଟିଥିବ, କଣ ଆକାର ହେଇଥିବ ସିଏ କିଛି ଜାଣିନି, କାରଣ ତା ମନରେ ସେ ଦେଖିଛି ଯେ କାଳୀ ମା କହିଲେ ଗୋଟେ ଉଦାହରଣ, କାଳୀ କହିଲେ ଆମେ ଯୋଉ ପ୍ରକାର ସ୍ୱରୂପକୁ ବୁଝୁ ସେମିତି ଯଦି କାଳୀ ମା ଆମ ପାଖକୁ ଆସିବେ ତାହେଲେ ସେ କାଳୀ ମା ସବୁବେଳେ ସେମିତି ଜିଭଟାକୁ ଲହ ଲହ କରିଥିବେ, ଏମିତି ମୁଣ୍ଡମାଳ ଧାରଣ କରିଥିବେ, ଆଉ କାଳୀ ମା କେବେ ପୁରା ଭଲ ଡ୍ରେସ୍ ବି ମାନେ ଭଲ ଶାଢୀ ପିନ୍ଧିକି ଆମ ନିକଟରେ ଆସିପାରିବେନି, ଆମର ମା ଆଉ କାଳୀଙ୍କର ସ୍ୱରୂପ ହେଇପାରିବେନି। ଠାକୁର ତ ସବୁବେଳେ କହନ୍ତି ମୁଁ ତ କାଳୀ ମାଙ୍କୁ ଏମିତି କେବେ ବି ଦେଖିନି, ସବୁବେଳେ ମମତା ମାଇ ମା ବୋଲି ହିଁ ଦେଖିଛି। ରାମକୃଷ୍ଣ ଠାକୁର ବି ତ ସେମିତି କେବେ ଦେଖିନାହାନ୍ତି, କି ସାଧକ ରାମଦାସ ସିଏ ମଧ୍ୟ କାଳୀ ମାଙ୍କୁ ପ୍ରତିନିତ୍ୟ ପ୍ରତ୍ୟକ୍ଷ ଅନୁଭବ କରୁଥିଲେ, ସିଏ କିନ୍ତୁ କାଳୀ ମାଙ୍କୁ ଏମିତି ଲହ ଲହ ଜିହ୍ୱା ବାହାର କରିଛନ୍ତି, ଦେଖିବାକୁ ତ୍ରିପଣ୍ଡ କଳା ହେଇଛନ୍ତି, ଏମିତି ତ ଦେଖିନାହାନ୍ତି। ତା ମାନେ ଏମିତି ମଣିଷର ଧାରଣାଟା କାହିଁକି, ଏମିତି କିମ୍ଭୂତ କିମାକାର କାହିଁକି, ଯଦି ଆଜି ବି ଶିବ ଆସିବେ ତାହେଲେ ତାଙ୍କର ମୁଣ୍ଡରୁ ଗଙ୍ଗା ଏମିତି ସମ୍ଭବ କେବେ, ଗଙ୍ଗା ଝରୁଥିବ, ଗୋଟେ ବେକରେ ସାପ ଥିବ, ଏଗୁଡା କଣ ସବୁ, ଏଗୁଡା ଗୋଟେ ଗୋଟେ ତତ୍ତ୍ୱ, ଲୋକ ତତ୍ତ୍ୱକୁ ବୁଝିଲାନି କିନ୍ତୁ ତାଙ୍କର ସ୍ୱରୂପଟାକୁ ଦେଖୁଛି ଏମିତି ହେଇଥିବ। ମୁଁ ତ କେତେ ଲୋକଙ୍କୁ ବି ପଚାରିଛି ଯୋଉମାନେ ସବୁ ମନ୍ଦିରରେ ଅଧିଆ ଆଗ ପଡୁଥିଲେ, ଆଜିକାଲି ତ ସେ ବିଶ୍ୱାସ ନାହିଁ, ଲୋକମାନେ ଅଧିଆ ପଡିକି ବର ମଧ୍ୟ ପାଉଥିଲେ 7 ଦିନ 14 ଦିନ 21 ଦିନରେ। ପଚାରିଛି ଆଚ୍ଛା ଶିବଙ୍କୁ କଣ ଏମିତି କେବେ ଦେଖିଛ ଯେ ଏମିତି ପୁରା ଡମ୍ବରୁ ଧରିଥିବେ, ସେମାନେ କହିଲେ ନା ଆମେ ସବୁବେଳେ ଦେଖୁ ଶିବଲିଙ୍ଗ ଭିତରୁ ଫାଟିକି ପୁରା ଜଣେ ଦିବ୍ୟ ପୁରୁଷ ଆସନ୍ତି, କିନ୍ତୁ ଶିବଙ୍କୁ ଆମେ କେବେ ବି ଦେଖିନୁ, ଶିବଙ୍କର ଯୋଉ ସ୍ୱରୂପରେ ସେ ପୂଜା ପାଆନ୍ତି। ଏଗୁଡାକ ହଉଛି ଗୋଟେ ଗୋଟେ ତତ୍ତ୍ୱ, ସେମାନେ ସାଧାରଣ ମାନେ ଗଡ୍ ହାଜ୍ କ୍ରିଏଟେଡ୍ ମ୍ୟାନ୍ ଆଫ୍ଟର ହିଜ୍ ଓନ୍ ଇମେଜ୍, ମଣିଷ ଭଳି କରି ହିଁ ମାନେ ମଣିଷର ସ୍ୱରୂପଟା ତାଙ୍କର ମଧ୍ୟ, ତେଣୁ ସିଏ ଯେତେବେଳେ ସାଧାରଣ ମଣିଷ ରୂପରେ ଆସନ୍ତି ସେତେବେଳେ ଗଳିତ ଅହଂ ଥିବା ଲୋକ, କିମ୍ଭୂତ କିମାକାର ମନୋବୃତ୍ତିକୁ ଧାରଣ କରିଥିବା ଲୋକ ତାଙ୍କୁ କେବେ ଚିହ୍ନି ପାରେ ନା, ତାଙ୍କୁ ବୁଝି ପାରେ ନା, ତାଙ୍କୁ ଗ୍ରହଣ କରିପାରେ ନା। ଯୁଗ ମାଫିକ ତାଙ୍କର ବି ପରିବର୍ତ୍ତନ ହୁଏ, ଯେତେବେଳେ ସେ ଆସନ୍ତି ସେଇଭଳି ଆସନ୍ତି। ଯୀଶୁଖ୍ରୀଷ୍ଟଙ୍କ ପାଖରେ ତ ଲୋକ ସେମିତି ଦେଖିନାହାନ୍ତି, ଯୀଶୁଖ୍ରୀଷ୍ଟ କେତେ ସିମ୍ପଲ, ମହମ୍ମଦ କେତେ ସିମ୍ପଲ, ଆଉ ରାମକୃଷ୍ଣ ଠାକୁରଙ୍କ ଭଳି ମଣିଷ ତ କୋଉଠି ଦେଖା ହିଁ ଯାଆନ୍ତିନି, ଏକଦମ ଦାଢି ଯୁକ୍ତ ହେଇ ତାଙ୍କର ପାଟି କେମିତି ଆପଣ ଦେଖନ୍ତୁ, ତାଙ୍କର ଷ୍ଟ୍ରକ୍ଚର, ତାଙ୍କର ପାଟି କେମିତି, ସତେ ଏମିତି ଏକଦମ ବୋକା, ପ୍ରକୃତିରେ ବି ଏକଦମ ବୋକା ଆଉ ଏକଦମ ସରଳ। କିଏ କେବେ ଭାବିବ ରାମକୃଷ୍ଣ ଠାକୁରଙ୍କୁ ଦେଖିଲେ କେବେ ଭାବିବ ଯେ ସେ ଜଣେ ପୁରୁଷୋତ୍ତମ ଥିଲେ ବୋଲିକି, ଏତେ ସରଳ, ଏତେ ସିମ୍ପଲେଷ୍ଟ ପୁରୁଷୋତ୍ତମ ହଉଛନ୍ତି ରାମକୃଷ୍ଣ ପରମହଂସ, ଏଟା ଠାକୁର କହୁଛନ୍ତି। ଆଜି ବି ରାମକୃଷ୍ଣ ଠାକୁରଙ୍କ ଭଳି ମଣିଷ ଜନ୍ମନ୍ତି ଏକଥା ମଧ୍ୟ ମାନେ ଭାବିବାକୁ ଆଶ୍ଚର୍ଯ୍ୟ ଲାଗେ, ଏତେ ସିମ୍ପଲ। ତେଣୁ ଯିଏ ଗଳିତ ଅହଂକୁ ଧାରଣ କରିଛି, କିମ୍ଭୂତ କିମାକାର ପୁରୁଷୋତ୍ତମ ଏମିତି ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ର ପାତ ବେଦରେ ଲେଖାଗଲା, ତାଙ୍କର ସହସ୍ର ସହସ୍ର ମୁଣ୍ଡ ଥିବ, ସହସ୍ର ହାତ ଥିବ, ତାଙ୍କ ଭିତରେ ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ, ଗୀତାର ଯୋଉ ଶ୍ଲୋକ ଲେଖିଛନ୍ତି ଅର୍ଜୁନ ସ୍ତୁତି କରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ସେମିତି ତାଙ୍କର ବିଶ୍ୱ ରୂପରେ ପଶି ଯାଉଥିବ ତାହେଲେ ସେ ପୁରୁଷୋତ୍ତମ ହେବେ, କିନ୍ତୁ ସେମିତି ତ ନୁହନ୍ତି। ପୁରୁଷୋତ୍ତମ ତ ଆମମାନଙ୍କ ଭଳି ବି ତିନି ହାତ ଚାଖଣ୍ଡରେ ଗୋଟେ ଶରୀର, ଆମମାନଙ୍କ ଭଳି ବି ତାଙ୍କୁ ଝାଡା ହୁଏ, ତାଙ୍କୁ ବାନ୍ତି ହୁଏ, ତାଙ୍କୁ କାନ୍ଦ ଲାଗେ, ତାଙ୍କୁ ଦୁଃଖ ଲାଗେ, ତାଙ୍କୁ କଷ୍ଟ ଲାଗେ,
କିନ୍ତୁ ତା ବୋଲି ଯେ ସେ ଆମ ଭଳି ମଣିଷ ତା ନୁହନ୍ତି। ଏଇଟା କିଏ ଦେଖିପାରେ? ଏଇଟାକୁ ଦେଖିବା ଲୋକ ସମ୍ପୂର୍ଣ୍ଣ ସ୍ୱୟଂ ସ୍ୱତନ୍ତ୍ର ଅଟେ। ସେଥିପାଇଁ ଗୀତାରେ ଶ୍ରୀକୃଷ୍ଣ କହୁନାହାନ୍ତି ଅବଜାନନ୍ତି ମା ମୁଢ଼ ମାନସି ତନୁମାଶ୍ରିତମ ପରମ ଭାବ ମଜାନନ୍ଦ ମମ ଭୂତ ମହେଶ୍ୱରମ। ମୋର ଭୂତ ମହେଶ୍ୱର ଭାବଟାକୁ ମୂର୍ଖ ଲୋକମାନେ ଦେଖି ନ ପାରି ମତେ ସାଧାରଣ ଲୋକ ଭଳି ଭାବନ୍ତି, କାରଣ ସେମାନେ ଭୂତ ଆଉ ମହେଶ୍ୱର ଭାବ ତାଙ୍କର ଯୋଉଟା ରହିଛି ସେଇଟାକୁ ଦେଖିବାକୁ ହେଲେ ଯୋଉ ଦୃଷ୍ଟି ଦରକାର, ଯୋଉ ଧୈର୍ଯ୍ୟ ଦରକାର, ଯୋଉ ନିଷ୍ଠା ଦରକାର, ସେଇଟା ସେ ଗଳିତ ଅହଂ ଥିବା ଲୋକ ପାଖରେ ନାହିଁ। ସେ ଖାଲି ଯୁକ୍ତି ତର୍କ ଦ୍ୱାରା ତାଙ୍କର ଅଲୌକିକ ଚରିତ୍ର ଦ୍ୱାରା ହିଁ ପରିବର୍ତ୍ତନ ହେବାକୁ ଚାହେଁ, ସେ ଦେଖିବାକୁ ଚାହେଁ। ଯଦି ପ୍ରକୃତରେ ଇଏ ହେଇଥିବେ ତାହେଲେ ଇଏ ଜଗନ୍ନାଥଙ୍କ ଭଳିଆ ଏମିତି ଦେଖେଇବେ, ତାଙ୍କର ହାତରୁ ବିଭୂତି ଗଳୁଥିବ, ତାଙ୍କର ମୁଣ୍ଡରୁ ଗଙ୍ଗା ଝରୁଥିବ, ସେ ଏମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପାଟିରେ ଦେଖେଇ ଦେଇପାରିବେ ଯାହା ସେ ଶୁଣିଛି ପୁରାଣରୁ, କିନ୍ତୁ ସେମିତି କେବେ ହବନି, କାରଣ ସିଏ ସେମିତି ହିଁ ନୁହନ୍ତି। ଏଇ ଯୋଉ ଗୁଡାକ ଲେଖାଯାଇଛି ଏଇଟା ହୁଏତ ସ୍ଥଳ ବିଶେଷରେ କେହି ଦେଖିଥାଇ ପାରନ୍ତି କୌଣସି ଭକ୍ତ ପାଇଁ, କିନ୍ତୁ ତାର ତତ୍ତ୍ୱଟା ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯେ ପ୍ରକାର ପୁରାଣ ଶାସ୍ତ୍ରରେ ପଢୁଛେ ସେ ପ୍ରକାର ନୁହେଁ, ତାକୁ ଅଲୌକିକତା କରି ରିପ୍ରେଜେଣ୍ଟ କରାଯାଇଛି। ଏଇ ମୁଣ୍ଡ ନଉଥିବା ଲୋକ କେତେ ଜଣ ଏଇ ପ୍ରକାର ଭାବଭକ୍ତିରେ ଗ୍ରହଣ କରୁଥିବା ହିଁ ଗୋଟେ ଗୋଟେ ପ୍ରକାର ହେଲା କଥା। ମା ମା ବୁଝିପାରିଲେ କି? ତାର ଏଇ ଗଳିତ ହଉଥିବା ଦେଶରୁ ସେ ମାନେ ପଣ୍ଡିତଙ୍କୁ ମାନେ ଏତେ ବଡ ଲୋକଙ୍କୁ ଜାଣିପାରିଲେନି ଏଇଟା ତ, ଆଉ ସେଇଟା ଲାଷ୍ଟ ଆଉ ଭିତରେ ସବୁ ନଥିବାରୁ। ହଁ ହଁ ପ୍ରଶ୍ନ କରୁ, ପ୍ରଶ୍ନ କରୁ ନା ଗଜମୂର୍ଖ ନିକଟ ମହାପଣ୍ଡିତ। ହଁ ତା ମୂର୍ଖତା ଥିବାରୁ ସେ ଅଲୌକିକ ଚାହୁଁଥିଲା ସେଇଟା ନ ହବାରୁ ଏଇଟା ମାନେ ଠାକୁରଙ୍କୁ ଠିକ ଜାଣିପାରିଲାନି ଏଇଟା ତ ଲାଷ୍ଟ। ଦାଦା ଗୋଟେ ପ୍ରଶ୍ନ ଥିଲା, ଗୋଟେ ଛୋଟ ଛୁଆଟେ ସେ ହଉଛି 5-7 ବର୍ଷର ଥିଲା, ସେ ଦାଦା ମୋ ଆବାଜ ଆସୁଛି ନା? ହଁ ଆସୁଛି, କୁହନ୍ତୁ। ସେ ହଉଛି 5-7 ବର୍ଷର ଥିଲା ସେତେବେଳେ, ସେ ହେଇଗଲାଣି 10-15 ବର୍ଷ ଖଣ୍ଡ ପୂର୍ବରୁ। ସେ ହଉଛି 50 ପଇସା ଇଷ୍ଟଭୃତି ସେତେବେଳେ ସେ କରିଥିଲା, ସେ ଛୋଟ ପିଲାରେ ଜାଣିନଥିଲା, ସେ ସେ ପଇସା ନେଇକି ଦୋକାନ ଦେଇ ଖାଇ ଦେଇଥିଲା, ମାନେ କଣ ତାର କିଣି ଖାଇ ଦେଇଥିଲା ଚକଲେଟ। ତ ତାପରେ ତାକୁ ଆମେ ଜାଣିଲା ପରେ ଠାକୁର ସେତେବେଳେ ଏତେ ତ ଜଣା ନଥିଲା, ତ ଠାକୁର ପ୍ରଣାମୀ ଦେଇକି ଆମେ ତାକୁ ଇଏ କରିଥିଲୁ। ତାପରେ ତା ବାପା ତାକୁ ନେଇକି ବି ସତସଙ୍ଗରେ ସେ ଯେତିକି ପଇସା ଖାଇଥିଲା ମାଗି ମାଗି ତାକୁ ଆଣିକି ସେ ଇଷ୍ଟଭୃତି କରିଥିଲା। ତ ତାପରେ ବି ଆଉ ସେ ଛୁଆର କଣ ସେ ଦୋଷ ଥିବ ନା? ଆଉ କାଇଁ ସେ ଦୋଷ ରହିବ? ସେ ତ କ୍ଷମା ପ୍ରାର୍ଥନା କରିକି ଇଷ୍ଟବୃତ୍ତି କଲା, ମାଗିକି ଲୋକଙ୍କଠୁ କରିଲା, ପୁଣି ଆଉ କଣ ଦୋଷ କଣ ଆଉ ରହିବ? ଆଉ କାଇଁ ରହିବ? ଆଜ୍ଞା ଆଜ୍ଞା, ସେ ଛୁଆ ଏବେ ବଡ ହେଇଯାଇଛି, ଇଞ୍ଜିନିୟରିଂ କରିକି ଅଛି, ବେଳେ ବେଳେ ମନକୁ ଆସେ ତ ସେ କିଛି ତାର ହେଇପାରୁନି କୁଆଡେ କିଛି ଜବ୍ ହବ ତ ମନକୁ ଆସେ କାଳେ, ସେଇଥିପାଇଁ କିଛି ଅସୁବିଧା ହଉଛି ନା? ଜବ୍ ହେଇପାରୁନି ସେ ଅଲଗା କଥା, ଆପଣ ଦେଖନ୍ତୁ ତାର ଜାତକଟି ଦେଖାନ୍ତୁ, ତାର ଯଦି କିଛି ଗ୍ରହ ଦଶା ଥିବ ତା ପାଇଁ ଟିକେ ପ୍ରତିକାର କରନ୍ତୁ। ଆଉ ଗୋଟେ ଗୋଟେ ନମ୍ବରରେ ବି ତ ଶହ ଶହ ପିଲା ରହିଯାଉଛନ୍ତି, ତେଣୁ ସେତିକି ଆମକୁ ପରିଶ୍ରମ କରିବାକୁ ପଡିବ। ତା ଛଡା ସବୁବେଳେ ଆମେ ଯେ ଯାହା ଚାହୁଁ ତାହା ପ୍ରାପ୍ତ ହୁଏ ନା, ଆମର ମଙ୍ଗଳଟା ଅଲଗା କୌଣସି ଜାଗାରେ ଥାଏ। ଟିକେ ଜାତକଟା ଦେଖାନ୍ତୁ, ଯଦି ତାର ସେଇ ଲାଇନ ହବାର ଅଛି ଟିକେ ପ୍ରତିକାର କରିଦେଲେ ବି ହବ। ଆଉ ଯଦି ପ୍ରତିକାର ବି କରିଛୁ, ସେ ଜ୍ୟୋତିଷ କହିଥିଲେ ଯେ ରୁଦ୍ରାଭିଷେକ କରିବ ଇଏ କରିବ, ତାପରେ ଏମିତି ତ ଆମେ ସୁସ୍ଥନୀ ପରିବାର ଠାକୁରଙ୍କୁ ନେଇକି ସବୁବେଳେ ଚାଲୁଛୁ, ତ ଏଇଆ ସବୁ ଚାଲିଛି, ସେଇଥିପାଇଁ ମନକୁ ଆସିଲା ତ ଟିକେ ପଚାରିଦେଲି। ହଉ ତାକୁ ଟିକେ କୁହନ୍ତୁ ସେ ନିଷ୍ଠାର ସହିତ କଠୋର ପରିଶ୍ରମ କରିବ, ନାମଧ୍ୟାନଟାକୁ ଯେତେ ବଢେଇବ ସେତେ ସେ କନସେନ୍ଟ୍ରିକ ହବ, ଆଉ ଯୋଉ ବି ପାଠଟା ପଢୁଛେ ତାକୁ ଟିକେ ମନ ଦେଇକି ପଢୁ, ଦେଖିବେ ନିଶ୍ଚିନ୍ତ ରୂପରେ କ୍ଲିକ କରିବ। ନାମଧ୍ୟାନଟାକୁ ଟିକେ ପଢୁ, ମନଟାକୁ ଟିକେ ସ୍ଥିର କରୁ, ହଁ, ଆଉ ସତର ଭାବାଦର୍ଶ ଭିତରେ ଯେତେ ରହିବ ମଣିଷ ସେତେ ହିଁ ତାର ମୁଣ୍ଡଟା ଏକାଗ୍ର ହେଇକି ରହିବ, ସେତେ ତାକୁ କ୍ୟାପଚର କରିବା ଜିନିଷ ଗୁଡାକ ସହଜ ହବ, ସେଇଟା ଟିକେ ନଜର ରଖ। ଏଇ ଯୋଉ ସୋତେଲୀ ପରିବାର କମ୍ପ୍ଲିଟ, ସେମାନଙ୍କର ଜାତକ ଦେଖିବାର ଆବଶ୍ୟକତା ଅଛି? ହଁ ମୁଁ ତ କହିବି ଅଛି, ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡରେ ଠାକୁରଙ୍କୁ ଏଇ ପ୍ରଶ୍ନ କରାଯାଇଛି। ଠାକୁର କହୁଛନ୍ତି ଯଦି ଜାତକ ମାନେ ଜଣେ କ୍ୱେଶ୍ଚିନ୍ କରୁଛନ୍ତି ଠାକୁର, ଯଦି ଜାତକ ଆମେ ମାନେ ଦେଖାଉ ଆଉ ତା ପ୍ରତି ଆମେ ମାନେ ଢଳି ପଡୁ, ଠାକୁର କହୁଛନ୍ତି ତୁମେ ମାନେ ଢଳିବ କାହିଁକି, ତୁମମାନଙ୍କର ଜୀବନରେ ସଦ୍ଗୁରୁ ଅଛନ୍ତି, ତା ବୋଲି ଯେ ଜାତକର କୌଣସି ଭାଲ୍ୟୁ ନାହିଁ ତା ତ ନୁହେଁ।
ଈଶ୍ୱରଙ୍କ ଦୟାରେ ମଣିଷ ସବୁ କିଛି କଟେ ତା ବୋଲି ଯେ ସବୁ ଯୋଉ ଜିନିଷ ଗୁଡାକ ଆମର ପୁରାଣ ମାନେ ପୁରୁଣାରୁ ଥିଲା ଯୋଉ ସବୁ ବିଦ୍ୟା ଗୁଡାକ ତାହା ଯେ ସମ୍ପୂର୍ଣ୍ଣ ମାନେ ଯୋଗଙ୍କ ଭ୍ରାନ୍ତ ଆଉ ତାର ଜୀବନରେ କୌଣସି ଗୁରୁତ୍ୱ ନାହିଁ ତାର ତ ସେ ପ୍ରକାର କଥା ହିଁ ନାହିଁ। ଯଦି ଜାତକ ଦ୍ଵାରା ଆମେ ଭବିଷ୍ୟତଟାକୁ ଜାଣିପାରୁଛୁ ଆମେ ଜାଣିପାରୁଛୁ ଏଇ ଗ୍ରହ ରିଷ୍ଟରୁ ମୁକୁଳିବା ପାଇଁ ଏଇ ପ୍ରକାର କଲେ ଭଲ ହୁଏ ତାହେଲେ ତ ହୁଏ। ଆଉ ଯଦି ଜାତକ ଦେଖେଇବାର ଆବଶ୍ୟକତା ନାହିଁ ତାହେଲେ ଠାକୁର କେମିତି ପଣ୍ଡିତ ଦାଙ୍କୁ ରଖିଥିଲେ ସେ ଗୁରୁ ଆହୁରି କେତେ ଜଣ ସବୁ ଦେଖୁଥିଲେ ଗୁରୁ କିଙ୍କର ପାଣ୍ଡେ ସବୁ ଚାଲିଗଲେଣି କି କଣ ବୋଧେ ସେମାନେ ସବୁ ଠାକୁର ସେମାନଙ୍କୁ ସ୍ପେସିଆଲି କାହିଁକି ଟ୍ରେଣ୍ଡ କରିଥିଲେ କାହିଁକି ବାଣୀ ଦେଇଛନ୍ତି। ଯଦି ଜାତକ ବିଦ୍ୟାଟା ଗୋଟେ ଭୁଲ ସେଟାର କିଛି ମାନେ ନାହିଁ ପ୍ରୟୋଜନ ନାହିଁ ତାହେଲେ ଠାକୁର ଅନେକ ଲୋକଙ୍କୁ କାହିଁକି ପ୍ରୋତ୍ସାହିତ କରିଥିଲେ ଜ୍ୟୋତିର୍ବିଦ୍ୟା ଶିଖିବା ପାଇଁ ଆଉ ତାଙ୍କ ଯିବା ପରେ ମଧ୍ୟ ଲୋକମାନେ ସେଇ କାମ କରିକି ହିଁ ଆଶ୍ରମରେ କାଳତିପାତ କରିଛନ୍ତି ଯଦି ଏ ବିଦ୍ୟାଟାର କୌଣସି ଗୁରୁତ୍ୱ ନଥିଲା। ତେଣୁ ଠାକୁର ତ ଚାହାନ୍ତି ଆଉ ଜାତକ ନ ଦେଖିଲେ ଆମେ ଏତେ ସାରା ଯୋଉ ଘଟଣା ବି ଠାକୁରଙ୍କର କହୁଛେ ତାର ଅକାଳ ମୃତ୍ୟୁ ଥିଲା ଖଣ୍ଡନ ହେଲା ଏଟା କେମିତି ଆମେ ଜାଣୁଛେ ସେଇ ଜାତକରୁ ହିଁ ଜାଣୁଛେ ତାର ସର୍ପଦଂଶନର ଯୁଗ ଥିଲା କାର ଅମକ ଥିଲା ସମକ ଥିଲା ଏଟା କେମିତି ଆମେ କହିପାରୁଛେ ସେଇ ଜାତକରୁ ଦେଖିକି ତ ହିଁ ଜାଣୁଛେ। ତେଣୁ ଜାତକ ପ୍ରତି ଆମେ ଢଳି ଯିବାନି ତା ପ୍ରତି ବାୟାସ ହେଇଯିବାନି ପୁରା ମୁଦି ଲଗେଇକି ସୁନା ଗହଣା ଲଗେଇକି ଆମେ ବୁଲିବାନି କିନ୍ତୁ ଯୋଉଠି ଯେତେ ଦୂର କରଣୀୟ ତାହା କରିପାରିଲେ ଭଲ। ଯଦି ମଣିଷର ପ୍ରବଳ ଗ୍ରହ ରିଷ୍ଟ ରହିଛି ତା ପାଇଁ ଟିକେ ପ୍ରତିକାର କଲେ ତାର ଖଣ୍ଡନ ହଉଛି। ଜ୍ୟୋତିର୍ବିଦ୍ୟା ମିଥ୍ୟା ନୁହେଁ ଯେ ଯୋଉମାନେ ଦେଖୁଛନ୍ତି ସେମାନେ ଯଦି ଠିକରେ ଦେଖନ୍ତି ଭଲ ଜ୍ୟୋତିର୍ବିଦ ହୁଅନ୍ତି ତାହା ଦ୍ଵାରା ଗ୍ରହ ଦଶା ମଧ୍ୟ ଖଣ୍ଡନ ହୁଏ। ଯଦିଓ ସଦ୍ଗୁରୁଙ୍କ ଦୟାରେ ତ ଖଣ୍ଡନ ହୁଏ ମଣିଷ ନିଷ୍ଠାରେ ଚାଲିଲେ ମଧ୍ୟ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏଇ ବିଦ୍ୟାକୁ ଏଡେଇ ଦିଆଯାଇ ପାରିବ ଏ କଥାଟାକୁ ଠାକୁର ଅସମର୍ଥ ମାନେ ଅସମ୍ମତି ପ୍ରଦାନ କରିଛନ୍ତି। ଆଲୋଚନା ପ୍ରସଙ୍ଗ ନବମ ଖଣ୍ଡରେ ଏହାର ଦିଟା ମାନେ ଆଲୋଚନା ରହିଛି ସେଠି ଠାକୁର ଡିଟେଲ କହିଛନ୍ତି। ତାହେଲେ ଏଇ ଯୋଉ ଠାକୁରଙ୍କର ଗୋଟେ ଛଡା ଅଛି ଯୋଉଟା ଜ୍ୟୋତିଷ କଥାର ଭାଣ୍ଡାମି ନେଇ ବଞ୍ଚିବା ବଢିବା କରିବାକୁ ଯାଏ ଯେ କିସ୍ତିମାତ ଜୀବନ ଚଳନା ହାବୁଡୁକୁ ଖାଏ ହୋଇଥାଏ ସେ ଧୂଳି ସାତ। ଜ୍ୟୋତିଷଶାସ୍ତ୍ର ଭଣ୍ଡାମୀ ପରା ସେଇଟା ଭଣ୍ଡାମୀ ମାନେ କଣ ଏକରେ ତ ଜ୍ୟୋତିଷ ଯିଏ ଦେଖୁଛନ୍ତି ସିଏ ଠିକ ମାନେ ନୁହନ୍ତି ସିଏ ମନ ଇଚ୍ଛା ପ୍ରେଡିକ୍ସନ କରୁଛନ୍ତି। ଦ୍ଵିତୀୟ କଥା ଯୋଉମାନେ ଜ୍ୟୋତିଷଶାସ୍ତ୍ର ଉପରେ ଅଧିକା ବିଶ୍ୱାସ କରନ୍ତି କିନ୍ତୁ ନିଜର କାମ ହଁ କହିଛନ୍ତି ତ ସେ ଜ୍ୟୋତିର୍ବିଦ ମୋର 2023ରେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବା ଆଳରେ ମତେ କହିଛନ୍ତି କିନ୍ତୁ ମୁଁ ଆଉ ପଢୁନି ଆଉ ସେଥିରେ କଣ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ କି ସେମିତି ମାନେ ମଣିଷଟା ଯେତେବେଳେ ଆଶ୍ୱାସନା ପାଇଯାଉଛି ଯଦି ତା ପ୍ରତି ଅନ୍ଧବିଶ୍ୱାସୀର ଭାବଟା ରଖୁଛି ନିଜର କର୍ମଟାକୁ ଅବହେଳା କରି ତା ପ୍ରତି ବେଶୀ ବିଶ୍ୱାସ ରଖୁଛି ସେଥିରେ ତାର ପାଇବାଟା କିନ୍ତୁ ଘଟୁନି। ତେଣୁ ଜାତକ ଦେଖନ୍ତୁ କିମ୍ବା ନ ଦେଖନ୍ତୁ କର୍ମ ଅନୁସାରେ ଯାହା ମଣିଷର ପ୍ରାପ୍ତ ହବାର କଥା ହବ କିନ୍ତୁ ଯୋଉଦ୍ୱାରା ଆମେ ଟିକେ ଅଧିକ ଆୱେର୍ ହେଇପାରୁଛୁ ଟିକେ ସତର୍କ ହେଇପାରୁଛୁ ସେଥିରୁ ଆମେ ବଞ୍ଚିଯାଇ ପାରୁଛୁ ତାହେଲେ ତାକୁ ଦେଖେଇବାରେ ଅସୁବିଧା କଣ। କିନ୍ତୁ ଭଣ୍ଡାମୀ ମାନେ ତା ପ୍ରତି ବାୟାସ୍ ହବାନି ସିଭିୟରଲି ବାୟାସ୍ ହବାନି କାରଣ ଆମ ମାନଙ୍କର ଜୀବନରେ ସଦ୍ଗୁରୁ ଅଛନ୍ତି ସଦ୍ଗୁରୁଙ୍କ ଦୟାରେ ସବୁ କିଛି ଖଣ୍ଡନୀୟ ଯଦି ଆମେ ନିଷ୍ଠାର ସହ ତାଙ୍କର ବିଧାନ ଗୁଡାକୁ ପରିପାଳନ କରୁ ହେଲା। ଯେମିତି ଜଣେ ଭାଇ ଆସିକି ଜନୈକ ଭାଇ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଠାକୁର ମୋ ପୁଅର ପ୍ରବଳ ରାହୁ ଗ୍ରହ ଦଶା ଅଛି ଆପଣ ଟିକେ ଦୟା କରନ୍ତେନି ତାର ଖଣ୍ଡନ ହବ ସେ କେମିତି ଜାଣିଲା ରାହୁ ଗ୍ରହ ଦଶା ଅଛି ବୋଲିକି ଠାକୁର କହୁଛନ୍ତି ସଦ୍ଗୁରୁଙ୍କର ଦୟାରେ ସବୁକିଛି ସମ୍ଭବ। ତୁ କଣ ସୁସ୍ଥଇନୀ ନେଇଛୁ ନା ଆଜ୍ଞା ସୁସ୍ଥଇନୀ ଚରଣାମୃତ ରୋଜ ପାନ କରିବା ଭଲ ପରମ ପିତାଙ୍କର ଦୟା ଛଡା କିଛି ହୁଏ ନା ସୁସ୍ଥଇନୀ ପାଞ୍ଚଟି ଯାକ ନିୟମକୁ ପ୍ରାଣ ଭରି ପାଳନ କରିବୁ। ଆମେ ସୁସ୍ଥଇନୀ କହିଲେ କଣ ବୁଝୁଛୁ ବିନା ପିଆଜ ରସୁଣ ମାଛ ମାଂସ ଆଉ ଅର୍ଘ୍ୟଟି ଦବୁ ଆଉ ତିନିଟା ଯାକ ନିୟମ କୁଆଡେ ଗଲା ସୁସ୍ଥଇନୀ ଆମେ ପାଳୁଛୁ। ତେଣୁ ଏମିତି ଏମିତି ଆମେ ତ ବହୁତ ଜିନିଷ କିଛି ଠିକରେ ପାଳୁ ହିଁ ନାହୁଁ ଠିକରେ ପାଳନ କରିବା ଆଉ ତା ପ୍ରତି ବାୟାସ୍ ହବାନି କେବଳ ଜାଣିଲେ ସେଠୁ ଜାଣିଲେ ଯେ ଅମକ ସମୟରେ ଏଇ ଜିନିଷଟା ରହିଛି ବାସ୍ ତାପରେ ଆମର କାମଟାକୁ ଆମେ କରିଯିବା ଏଇ ପ୍ରକାରର କହିବାର କଥା ଠାକୁର କହିଛନ୍ତି କାରଣ ସମ୍ପୂର୍ଣ୍ଣ ରୂପରେ ତାହା ଅଯୌକ୍ତିକ କିମ୍ବା ଭ୍ରାନ୍ତିମୂଳକ ନୁହେଁ। ବହୁତ ବଢିଆ ପ୍ରଶ୍ନ ବହୁତ ବଢିଆ ଉତ୍ତର। ଏଠି ଗୋଟେ ପ୍ରଶ୍ନ ଆସୁଛି ଜ୍ୟୋତିଷବିଦ୍ୟା ଜ୍ୟୋତିର୍ବିଦ୍ୟା ସମସ୍ତେ କଣ ଭଲ ଭାବରେ ପଢୁଛନ୍ତି କି ଅନେକ ଜ୍ୟୋତିଷ ବର୍ତ୍ତମାନ ରାସ୍ତା କଡ଼ରେ ବସିଲେଣି ସେମାନେ ଜ୍ୟୋତିଷ ବିଦ୍ୟାରୁ ସେମାନେ ଚାରଣା ଜାଣିନାହାନ୍ତି ଦିଅଣା ଜାଣିନାହାନ୍ତି ମିଛରେ ଭଣ୍ଡାମି କରିକି ଲୋକଙ୍କୁ କହିକି ଟକି ଟକି ମଧ୍ୟ ପଇସା ନଉଛନ୍ତି ଏଭଳିଆ ଜ୍ୟୋତିଷଙ୍କ ପାଖରେ ଯେଉଁମାନେ ପଢି ଯାଆନ୍ତି ସେମାନେ କଣ ପ୍ରକୃତ ଉତ୍ତର ପାଆନ୍ତି ନା ପ୍ରକୃତ କେବେ ପାଇବେନି ଠକାମି ଭଣ୍ଡାମିରା। ଆରେ ଏଇ ଯେମିତି ଲୋକ ଦେଖୁନାହାନ୍ତି ଶୁଆ ଅନେକ ଲୋକ ଧରିଥାନ୍ତି ନା ଶୁଆ ଧରିଥାନ୍ତି ସେ ପୋତିରୁ କଣ କାଢିକି ଗନ୍ତି ଆରେ ଯିଏ ନିଜ ହସିବାର କଥା ନୁହେଁ ଏଗୁଡା ଫାଲତୁ କଥା ଶୁଆ ଲୋକମାନଙ୍କର ଭବିଷ୍ୟତ ଦେଖିବ। ଆଚ୍ଛା ଯୋଉ ଲୋକ ଭବିଷ୍ୟତ ଗଣନା କରି ଏତେ କଥା କହିପାରୁଛି ତାର ଭବିଷ୍ୟତ କାହିଁକି ଜାତକ ଦେଖିବାରେ ଯାଉଛି ସିଏ କାହିଁକି ସିଏ ତ ନିଜ ଭବିଷ୍ୟତକୁ ଚେଞ୍ଜ କରିଦେଇ ପାରନ୍ତା। ଯୋଉ ଲୋକ କହୁଛି ଯେ ଆପଣଙ୍କର 3 ଦିନ ପରେ ଅକାଳ ମୃତ୍ୟୁ ହବ ତାହେଲେ ତାର ଜୀବନରେ ତ କେବେ କଷ୍ଟ ହଉନଥିବ ସିଏ ତ ଟ୍ରିଲିୟନାର ସିଏ ତ ବିଲ୍ ଗେଟ୍ସ ହେଇଯିବା କଥା
ସିଏ ତ ବ୍ୟାସଦେବ ହେଇଯିବା କଥା, କାରଣ ସିଏ ତ ଜାଣିଛି ନା ଗ୍ରହ ନକ୍ଷତ୍ରର ସ୍ଥିତିକୁ ସେ ପରିବର୍ତ୍ତନ କରିବାର ଦେଖେଇ ଦେଇପାରୁଛି, କୁଣ୍ଡଳୀରେ ଏଇ ଯୋଗ ଅଛି ସେଇ ଯୋଗ ଅଛି, ଅମକ ଅଛି ଅମକ ପ୍ରତିକାର କଲେ ସମକ ହବ, ଏତେ କଥା ଯିଏ କହିଦେଇପାରୁଛି ସିଏ କାହିଁକି ଜ୍ୟୋତିର୍ବିଦ୍ୟା ଦେଖୁଛି, ସିଏ କାହିଁକି ଟ୍ରିଲିୟନର ହେଇନି? ବଢିଆ କ୍ୱେଶ୍ଚିନ୍ ତ ତା ନାହିଁ ଯଦି କହନ୍ତି ସତ ଦୁଆର ଦୁଆର ବୋଲି ମାଗନ୍ତି ଭିକ କାହିଁକି, ଏ ଗୋଟେ କଥା ଅନାଦର ଥିଂ ହେଲା ବର୍ତ୍ତମାନ ଯୋଉ ଜ୍ୟୋତିଷ ମାନେ ଦେଖୁଛନ୍ତି ସଫ୍ଟୱେୟାର ସବୁ ୟୁଜ୍ କଲେଣି ଆଜ୍ଞା, ଯୋଉ ଜ୍ୟୋତିଷବିଦ ଜାତକ ସଫ୍ଟୱେୟାର ସବୁ ଗୋଟେ ଗୋଟେ ୟୁଜ୍ କରିଦେଲେ, ଲ୍ୟାପଟପ୍ ଗୋଟେ ରଖିଦେଇଛନ୍ତି, ସେ ଦୁଇ ତିନିଟା ସଫ୍ଟୱେୟାର ରଖିଦେଇଛନ୍ତି, ବର୍ତ୍ତମାନ ସବୁ ରିଜିନାଲ ଲାଙ୍ଗୁଏଜ୍ରେ ବି ସଫ୍ଟୱେୟାର ଆସୁଛି, ମୋ ପାଖରେ ବି ଅଛି ସବୁ ରିଜିନାଲ ଲାଙ୍ଗୁଏଜ୍ରେ ସବୁ ଭାଷାରେ ବାହାରିଯିବ, ଆପଣଙ୍କୁ 50 ପେଜ୍ 30 ପେଜ୍ ବାହାରିଯିବ, ଖାଲି ନାଁଟା ଦେଇଦେବେ ଜନ୍ମ ସମୟ ଏସବୁ ଦେଇଦେବେ ତାରିଖ, ଆଉ କିଛି ନାହିଁ, ଦୁଇ ତିନିଟା ଡାଟା ଦେଇଦେଲେ ସବୁ ବାହାରିଗଲା, ତେଣୁ ଏଇମାନଙ୍କୁ ୟୁଜ୍ କରି ସେ ସଫ୍ଟୱେୟାର ୟୁଜ୍ କରି ସବୁ ଆପଣଙ୍କୁ ଦେଇଦେଲେ 500 ଟଙ୍କା 300 ଟଙ୍କା ଯିଏ ଯାହାକୁ ଯେତେ ଲୁଟିଲା, ହଁ କରି ଖଣ୍ଡେ ବହି କରି ଚଟି ବହି ଖଣ୍ଡେ କରିଦେଲେ 20-30 ପେଜ୍ରେ ଗୋଟେ ଷ୍ଟେପଲିଂ କରି ଦେଇଦେଲେ, ବର୍ତ୍ତମାନ ଏଇଭଳିଆ ବର୍ତ୍ତମାନ ସିଏ ଆଉ ଗଣନା କରୁନାହାନ୍ତି ଆଉ ନିଜେ ବି କରୁନାହାନ୍ତି, ସେମାନେ ଜ୍ୟୋତିଷ ବିଦ୍ୟା କ'ଣ କେତେ ଖଣ୍ଡେ ବହି ଅଛି ଜାଣିନଥିବେ, ଆଉ ସେ ବହିରୁ କେତେ ପରସେଣ୍ଟ 1% ପଢିନଥିବେ 2% ଏଇଭଳିଆ ୟୁଜ୍ କରିକି ବର୍ତ୍ତମାନ ସବୁ ଜ୍ୟୋତିଷ ବିଦ୍ୟା ଆରମ୍ଭ କଲେଣି, ଲୋକ କହୁଛନ୍ତି ନା କମ୍ପ୍ୟୁଟର ବାହାରି ଦେଖୁନାହାନ୍ତି, ପୁରା ଠିକ୍ ନା କମ୍ପ୍ୟୁଟର ତ ଗୋଟେ ଗଣନା କରି ସଫ୍ଟୱେୟାର କରିଛି, କିନ୍ତୁ ଏମାନେ ଜ୍ୟୋତିଷ ବିଦ୍ୟା କ'ଣ ପାଠ ପଢିଛନ୍ତି, ଏମାନେ ନିଜେ କ'ଣ ଗଣନା ଜାଣିଛନ୍ତି? ଆପଣ ଦେଖିବେ ନିଜେ ଜାଣିନି ଯାହାର ନିଜର ଡେପ୍ଥ ନାହିଁ ସେ ଆଉ କଣ କହିବ, ସିନିୟର ଠକିବ, ତେଣୁ ଯେତେବେଳେ ବି ଯିଏ ଯାଉଛନ୍ତି ସେମାନେ ଆୱାରନେସ ମାନେ ରଖନ୍ତୁ ପାଖରେ ପୁରା ଭଲ, ଯୋଉମାନେ ଦକ୍ଷତା ରହିଛି ତାଙ୍କ ପାଖକୁ ଯାଆନ୍ତୁ, ଅଯଥା ଠକାମିର ଶିକାର ହେବେ। ବର୍ତ୍ତମାନ ଏମିତି ଆଜ୍ଞା ଜୟ ଗୁରୁ କୁହନ୍ତୁ। ଉପସ୍ଥିତ ସମସ୍ତଙ୍କୁ ଜୟ ଗୁରୁ। ଗାଗା ଯୋଉ କହିଲେ ସୁସ୍ଥନୀ ଚରଣାମୃତ ସେଟା ଟିକେ କହିବେ? ଏଇଟା ତ ଆମେ ଆଗରୁ ଅନେକ ଥର ବି ଆଲୋଚନା କରିଛୁ, ତମ୍ବା ପାତ୍ରରେ ଆପଣ ରଖିବେ, ସେ ଆକ୍ଚୁଆଲି କଣ ହାତରେ ଫୁଲ ଆଉ ପାଣି ରଖି କରାଯାଏ, କିନ୍ତୁ ହାତରେ ରଖିଲେ ଟଙ୍କାରେ ବି ସେଟା ଧୋଇ ହେଇଯାଉଛି, ପାଣି ବି ଗଡି ଯାଉଛି, ଏମିତି ହିଁ ସବୁ ଲୋକମାନେ କହିଲେ, ତେଣୁ ତାକୁ କଣ କରିବେ ନା ଆପଣ ତମ୍ବା ପାତ୍ରରେ ପାଣିଟିକୁ ରଖିକି ଯେତେ ଅର୍ଘ୍ୟଟାକୁ ଆପଣଙ୍କର ହାତରେ ଧରିବେ ସେଇ ମାନେ ହାତଟାକୁ ଆପଣ ତମ୍ବା ପାତ୍ରଟାକୁ ଛୁଇଁ ଦେବେ, ଛୁଇଁକି ସୁସ୍ଥହୀନ ମନ୍ତ୍ରଟା ଦେଲେ ହିଁ ସେ ମନ୍ତ୍ର ସହିତ ଜଳ ପବିତ୍ରୀକୃତ ହେଲା, ସେଟା ହଉଛି ସୁସ୍ଥହୀନ ଚରଣାମୃତ। 3-4 ଘଣ୍ଟା ପରେ ତାକୁ ପିଇବେ, ବା ଆପଣ ଏମିତି କରିପାରିବେ ସନ୍ଧ୍ୟାବେଳେ ଯୋଉ ସନ୍ଧ୍ୟା ଦଉଛନ୍ତି ବି ତାକୁ ଯଦି ପାଣିଟାକୁ ରଖିଦେବେ, ତାହେଲେ ରାତି 4ଟାରୁ ଯେତେବେଳେ ଆପଣ ଇଷ୍ଟକୃତି କରୁଛନ୍ତି ସେତେବେଳେ ସୁସ୍ଥହୀନ ମନ୍ତ୍ର ପଢିକି ସେ ଧାଳଟାକୁ ଛୁଇଁଲେ ମଧ୍ୟ ହବ, ବା ଯଦି ସାଙ୍ଗେ ସାଙ୍ଗେ ବି ପାଣି ଆଣିକି କରୁଛନ୍ତି ତାହେଲେ 4-5 ଘଣ୍ଟା ପରେ ପିଇବେ ଆଉ, ଟିକେ ରଖିଲେ ତମ୍ବା ପରୁ ଗୁଣ ଗୁଡାକ ଝରିବ ଆଉ ସେଟା ଦେହର ଭେଷଜ ହିସାବରେ କାମ କରିବ। ଦାଦା ପ୍ରଣାମୀ ଯୋଉ କହିଲେ ସବୁଦିନ ପ୍ରଣାମୀ ଦବାକୁ ପଡିବ? କିଏ କହିଲା ପ୍ରଣାମୀ ଦବା ପାଇଁ? ଅର୍ଘ୍ୟଟାକୁ ଆପଣ ହାତରେ ଧରିବେ ଆଉ ଆପଣ ଢାଳଟାକୁ ଛୁଇଁବେ ସେ ହାତରେ, ସେଇଟା ହଁ ଅର୍ଘ୍ୟଟା ଯୋଉଭଳି ଭାବରେ ଆପଣ ଦଉଛନ୍ତି ସେଇଭଳି ହାତରେ ଧରି ତମ୍ବା ଚରଣାମୃତ ହେଲା, ମନ୍ତ୍ର ପାଠ ସହିତ ସୁସ୍ଥହୀନ ଚରଣାମୃତ ହେଲା। ଆଉ ଫୁଲଟା ହାତରେ ଧରିବେ ଯଦି ଆପଣ ମାନେ ତୋଳିକି ଆଣି ପାରୁଛନ୍ତି ପାଖରେ ଅଛି ଭଲ କଥା, ନହେଲେ ବି କିଛି ମାନେ ନାହିଁ, ହାତରେ ଫୁଲଟାକୁ ଧରିବେ, ଫୁଲଟା ଆଉ ଅର୍ଘ୍ୟଟା ହାତରେ ଧରିବେ, ତମ୍ବା ପାତ୍ରଟା ତା ଉପରେ ଛୋଟ ପାତ୍ରଟା ସ୍ପର୍ଶ କରେଇଦେବେ ଛୁଇଁ ଦେବେ ଆଉ। ମାନେ ସେ ମନ୍ତ୍ର ପଢିବା ସମୟ ତମ୍ବା ପାତ୍ର ଫୁଲ ଆଉ ଅର୍ଘ୍ୟ ତିନିଟା ସ୍ପର୍ଶରେ ଥିବ। ବାସ ବାସ ଆଜ୍ଞା ଦାଦା ଜୟ ଗୁରୁ। ଆଉ ମୁଁ ଆଗ ପଇସାଟା ରଖିଦଉଛି ଅର୍ଘ୍ୟଟା, ତାପରେ ପାଣି ଧରିକି ଢାଳ କରୁଛି, ସେମିତି ନୁହଁ ନା ଏକା ସାଙ୍ଗରେ କରାହବ? ହଁ ଏକା ସାଙ୍ଗରେ ନା ପରେ କଲେ ପୁଣି କେମିତି ହବ, ଏକା ସାଙ୍ଗରେ ଆପଣ ଯେତେବେଳେ ଅର୍ଘ୍ୟଟା ହାତରେ ଧରୁଛନ୍ତି ସେଇଥିରେ ତମ୍ବା ଢାଳଟାକୁ ଛୁଇଁ ଦିଅନ୍ତୁ, ତାହେଲେ ସେ ଏକାବେଳେ ସୁସ୍ଥହୀନ ମନ୍ତ୍ର ବି ପାଠ କଲେ, ତା ସହିତ ସେଟା ସୁସ୍ଥହୀନ ଯୋଉ ପାଣିଟାକୁ ରଖିଲେ ସେଟା ସୁସ୍ଥହୀନ ଚରଣାମୃତ, ଏଇଟା ସମସ୍ତେ କମ୍ପଲସରିଲି କରିବା କଥା। ଠାକୁର ଏଇଟା ଆଲୋଚନା ପ୍ରସଙ୍ଗ 10ମ ଖଣ୍ଡରେ 1948 ମସିହା January 30 ତାରିଖରେ ଗୋଟେ ସକାଳରେ କହୁଛନ୍ତି, ଲୋକଙ୍କର ଆଖିରୁ ସମ୍ଭବତଃ ଏଗୁଡାକ ବାଦ ପଡିଯାଉଛି, କିନ୍ତୁ ଏଇଟା ସମସ୍ତେ କରିବା ଦରକାର, ଦେଖିବେ ସେଥିରେ ପଜିଟିଭ ଏନର୍ଜି
ଏନର୍ଜି ବହୁତ ବୁଷ୍ଟଅପ୍ ହୁଏ, ବହୁତ ଗୁଡ଼େ ରୋଗ ମାନେ କ୍ଷୟ ହୁଏ ତମ୍ବା ପାତ୍ରରେ କରିବା ଦ୍ଵାରା, ଆଉ ମାଇଣ୍ଡ ସବୁବେଳେ ସଜାଗ ହେଇକି ରୁହେ, ତାଜା ହେଇକି ରୁହେ। ତେଣୁ ଏଇଟା ସମସ୍ତେ ଯୋଉମାନେ ବି ଏଠି ଶୁଣୁଛନ୍ତି, ଯେତେ ଜଣ ଅଛନ୍ତି, ସମସ୍ତେ ଟିକେ ସୁସ୍ଥହୀନ ଚରଣାମୃତଟା ଯଦି କରିପାରନ୍ତି ବହୁତ ଭଲ, ଆଉ ସୁସ୍ଥହୀନ ପାଞ୍ଚଟି ଯାକ ନିୟମକୁ ପ୍ରାଣ ଭରି ପାଳନ କରନ୍ତୁ। ରୂପା ପାତ୍ରଟା ଭଲ, କିନ୍ତୁ ତମ୍ବା ପାତ୍ରଟା ଟିକେ ଭଲ ଦେହ ପାଇଁ, କି ରୂପା ବି ଆମ ଦେହ ପାଇଁ କି ଦରକାର, ସୁନା ବି ଦରକାର, ସେଇଥିପାଇଁ ତମେ ସ୍ୱର୍ଣ୍ଣ ଭସ୍ମ ବି ଖାଉଛନ୍ତି ଚ୍ୟବନପ୍ରାଶରେ, ସେଟା ପକଉଛନ୍ତି କି ଠକ ଭଗବାନ ଜାଣନ୍ତି, କିନ୍ତୁ ତମ୍ବା ପାତ୍ରଟା ଟିକେ ଭଲ, ରୂପା ବି ବହୁତ ଭଲ, କିଛି ଖରାପ ନାହିଁ, ତମ୍ବା ପାତ୍ରଟା ଟିକେ ଭଲ। ଦାଦା ମୁଁ ସବୁଦିନ କରୁଛି ସେ ଯୋଉ ସ୍ୱସ୍ଥ କରୁଛି, କିନ୍ତୁ ସେଟା ମୁଁ ତୁଳସୀ ପତ୍ର ସେଇ ପାଣିରେ ବି ଦଉଛି, ସେଟା ଠିକ ନା ଭୁଲ? ହଁ, ତୁଳସୀ ପତ୍ର ଦେଲେ କିଛି ନାହିଁ, ଭଲ କଥା, ଠିକ ଭୁଲ ଖୁସିର କଥା, କିନ୍ତୁ କିନ୍ତୁ ଚାରି ପାଞ୍ଚ ଘଣ୍ଟା ଭିତରେ ପିଇବେ, ଆଉ ପଚିବା ଯାଏ ଅପେକ୍ଷା କରିବେନି, ପଚିଲେ ଗୁଣ ଗୁଡାକ ଡିଗ୍ରେଡ ହେଇଯିବ ତୁଳସୀ ପତ୍ରର, ହେଲା, ଯଦି ପକଉଛନ୍ତି ତାହେଲେ ତାକୁ ଆପଣ ସେଇ ପାଞ୍ଚ ଛଅ ଘଣ୍ଟା ଭିତରେ ମ୍ୟାକ୍ସ ରୁ ମ୍ୟାକ୍ସ ପିଇବେ, ଯେମିତି ପତ୍ରଟିର ଗୁଣ ପଚିକି ନଷ୍ଟ ନ ହବ। ତୁଳସୀ ପତ୍ର ପକେଇବେ, ଖାଲି ପାଣି ରଖିଥିବେ, ସକାଳେ ତୁଳସୀ ପତ୍ର ପକେଇକି ପିବେ, ଯଦି ପିବେ ତୁଳସୀ ପତ୍ର ପାଣିଟା ରଖିଲେ ଭଲ। ହଁ, ରାତିରେ ପାଣି ତମ୍ବା ପାତ୍ରରେ ଆପଣ ସନ୍ଧ୍ୟା ଦଉଥିଲା ବେଳେ ପାଣିଟିକୁ ରଖିଦିଅନ୍ତୁ, ହେଲା, ତାପରେ ରାତିରୁ ଯେତେବେଳେ କରୁଛନ୍ତି ସେତେବେଳେ ଏକା ସାଙ୍ଗରେ ଦିଅନ୍ତୁ, ଯଦି ତୁଳସୀ ପତ୍ର ପକେଇବେ, ନହେଲେ ତୁଳସୀ ପତ୍ର ଆପଣ ଅଲଗା ଖାଇପାରିବେ, ତୁଳସୀ ପତ୍ର ଏଇଟା ଜାଣିଛନ୍ତି ନା ନାହିଁ, କାରଣ ତୁଳସୀ ପତ୍ରରେ ପାରଦ ରହିଛି, ପାରଦ ଥିବା ଯୋଗୁଁ ଦାନ୍ତରେ ଚୋବେଇଲେ ଦାନ୍ତ ନଷ୍ଟ ହୁଏ, ତେଣୁ ତୁଳସୀ ପତ୍ର ଚୋବା ଯାଏ ନା, ତାକୁ ଗିଳେଇକି ଖିଆଯାଏ। ଦାଦା ଚାରିଟା ବେଳେ ଯୋଉ କହିଲେ ରଖିବା ପାଇଁ, ଯଦି ସେତେବେଳେ ରଖିବା ସୁସ୍ଥ ମନ୍ତ୍ର ପଢିକି ରଖିବାକୁ ପଡିବ ନା ସେମିତି ରଖିଦବା? ନାଇଁ ନାଇଁ, ଚାରିଟା ବେଳେ ମୁଁ କହିନି, ସନ୍ଧ୍ୟା ଦେଲା ବେଳେ, ଆପଣ ସାଢେ ଛଅଟା ବେଳକୁ ସନ୍ଧ୍ୟା ଦେଉଛନ୍ତି, ହଁ ନାଇଁ ସ୍ୱସ୍ଥ ହେଇନି ମନ୍ତ୍ର ନାହିଁ, ଖାଲି ପାଣିଟା ରଖନ୍ତୁ, ମନ୍ତ୍ର ଆପଣ ରାତିରୁ ଯେତେବେଳେ ଇଷ୍ଟଭୃତି ଦଉଛନ୍ତି କରିବେ। ଆଜ୍ଞା ଦାଦା, ସେଇ କଥାଟା ମୁଁ ଜାଣିନଥିଲି, ଭାବିଥିଲି ଆମର ତୁଳସୀ ପତ୍ର ଚୋବେଇକି ଖାଉ, ଜାଣିନଥିଲୁ ଗିଳି ଦିଆଯାଏ ବୋଲି। ଆଜ୍ଞା, ଧନ୍ୟବାଦ ଦାଦା। ଦାଦା ସେ ଫୁଲଟା ଯେ ରଖେ ହଁ, ଘୋଡ଼ଣୀ ଦେଇକି ରଖିବେ ନା, ନହେଲେ ପାଣିରେ କିଛି ପଡିଯିବ, ତେଣୁ ସନ୍ଧ୍ୟାବେଳେ ଯେତେବେଳେ ରଖୁଛନ୍ତି ଆପଣ ଘୋଡ଼ଣୀ ଦେଇଦେବେ, ସକାଳେ ମନ୍ତ୍ର କରିସାରିଲା ପରେ ବି ଘୋଡ଼ଣୀ ଦେଇଦେବେ, ତାପରେ ସକାଳ ସାତଟା ଆଠଟା ବେଳକୁ ଯେତେବେଳେ ପିଇବା କଥା ପିଇବେ ଆଉ କଣ? ନାଇଁ ଆଜ୍ଞା, ଘୋଡ଼ଣୀ ତ ଦିଆ ହେଇକି ରାତିରେ ରହିବ, ଯେତେବେଳେ ମନ୍ତ୍ରଟା ଆମେ କରିବୁ ପଇସାଟା ହାତରେ ଧରିଥିବୁ ଆଉ ତାକୁ ବି ଛୁଇଁକି ରଖିଥିବୁ। ହଁ, ତାକୁ ଛୁଇଁକି ରଖିବେ, କିନ୍ତୁ ଘୋଡ଼ଣୀଟା ଆଉ କେମିତି ଦେବେ, କାରଣ ଆପଣଙ୍କର ଚାର୍ଜଟା ଆଖିରେ ପ୍ରବାହିତ ହଉଛି, ଦେହରେ ପ୍ରବାହିତ ହଉଛି, ଆପଣ ପାଣିକୁ ଚାର୍ଜ ପ୍ରଭାବିତ ହବ କେମିତି? ଆପଣ ଘୋଡ଼ଣୀଟା କାଢିବେ ନା ଆଉ ପାଣିଟାକୁ ଚାହିଁବେ, ଯେ ପାଣି ଭିତରେ ବି ନାମର ପ୍ରଭାବଟା ରହୁଛି, ସେଇଥିପାଇଁ ତ ଟିକେ ଅନ୍ତତଃ 10-15 ମିନିଟ ନାମଟା କରିଥିବେ, ଇଷ୍ଟବୃତ୍ତି ଦବା ପୂର୍ବରୁ 10-15 ମିନିଟ ଆଟଲିଷ୍ଟ ବସିକି ନାମଟା କରିବେ, ଆଉ ଦିଶର ହବନି, ପାଣିଟାକୁ ଛୁଇଁଥିବୁ ତ ସେତେବେଳେ ପର୍ଯ୍ୟନ୍ତ। ସେତେବେଳେ ପର୍ଯ୍ୟନ୍ତ କଣ, ପ୍ରଥମେ ତ ଆପଣ ନାମ କଲେ, ତାପରେ ଇଷ୍ଟବୃତ୍ତି ମନ୍ତ୍ର ପଢିଲେ, ଇଷ୍ଟବୃତ୍ତି ଦେଲେ, ଇଷ୍ଟବୃତ୍ତି ଦେଇ ସାରିଲା ପରେ ଆଉ ଗୋଟେ ମନ୍ତ୍ର ମଧ୍ୟ କମ୍ପଲସରିଲି ଆପଣ ମାନେ କହିବେ, ଏଟା ଦୀକ୍ଷାର ଇଏରେ ନାହିଁ, କିନ୍ତୁ ଠାକୁର ଏଟା ଧୃତି ବିଧାୟନ ବହିରେ 15 ନମ୍ବର ବାଣୀ, ଧୃତି ବିଧାୟନ ପ୍ରଥମ ଖଣ୍ଡ 15 ନମ୍ବର ବାଣୀରେ କହୁଛନ୍ତି, ଇଷ୍ଟବୃତ୍ତି ଦବା ପରେ ହିଁ କୁହ, ଏଇଟା କହିବେ, ହେ ଦେବତା, ହେ ମୋର ଆଚାର୍ଯ୍ୟ, ହେ ମୋର ପ୍ରିୟ ପରମ, ମୁଁ ମୋର ଶ୍ରଦ୍ଧାକୁ ତୁମକୁ ଆହୁତି ଦଉଛି, ଏହା ହିଁ ଅଗ୍ନିହୋତ୍ରର ତାତ୍ପର୍ଯ୍ୟ, କାରଣ ଅଗ୍ନି ହିଁ ହଉଛନ୍ତି ଇଷ୍ଟ ଦେବତା ଓ ବ୍ରହ୍ମବିତ୍ ଆଚାର୍ଯ୍ୟଙ୍କର ପ୍ରତୀକ, ସେମାନଙ୍କୁ ଅଗ୍ନିମୁଖ କୁହାଯାଏ, ତେଣୁ ଅଗ୍ନିହୋତ୍ର ନିତ୍ୟ କରଣୀୟ, କେତେବେଳେ ମଧ୍ୟ କୌଣସି ପ୍ରକାର ପରିତ୍ୟଜ୍ୟ ନୁହଁ, ଇଷ୍ଟବୃତ୍ତି ପଞ୍ଚ ମହାଯଜ୍ଞର ସମାହାର, ଏହା ଅଗ୍ନିହୋତ୍ର ଯଜ୍ଞ, ଏତିକି କହିସାରିଲା ପରେ
ତାପରେ ଆପଣ ସୁସ୍ଥହୀନର ପଇସା ହାତରେ ଧରିଲେ, ସୁସ୍ଥହୀନର ପଇସା ହାତରେ ଧରିକି ସେ ଯୋଉ ଚମ୍ବା ଢାଳଟାକୁ ଆପଣ ଛୁଇଁବେ, ଛୁଇଁକି ମନ୍ତ୍ର କରିକି ଦେବେ, ଘୋଡ଼ଣୀଟା କାଢିଦେବେ, ମନ୍ତ୍ର ସରିଲା ପରେ ଘୋଡ଼ଣୀ ପୁଣି ତା ଜାଗାରେ ଯଥା ଜାଗାରେ ଢାଳଟାକୁ ରଖିଦେବେ, ଏତିକି କରିବେ। ଆଉ ପଛପଟେ ଥିବା ସଂକଳ୍ପ ବାକ୍ୟଟାକୁ ମଧ୍ୟ ପଢିବେ, ଦୀକ୍ଷା ପତ୍ରରେ ଯୋଉ ସଂକଳ୍ପ ବାକ୍ୟ ତାକୁ ମଧ୍ୟ ପଢିବେ। ନହେଲେ ଆମେ କଣ ସଂକଳ୍ପ ନେଇଥିଲୁ ଦୀକ୍ଷା ସମୟରେ ସବୁ ଭୁଲି ଯାଇଛୁ, ଡେଲି ପଢିଲେ ଆମର ମନେ ପଡିବ, ସେଇଟାକୁ ପଢିବେ। ଯୋଉମାନେ 15-20 ବର୍ଷ ଦୀକ୍ଷା ନେଲେଣି ଆଟଲିଷ୍ଟ ସେମାନେ ସେତିକି ତ କରନ୍ତୁ। ଦାଦା ଏଇ ଯୋଉ ଇଷ୍ଟବୃତ୍ତି ପରେ ଯୋଉ ମନ୍ତ୍ରଟା କହିଲେ ସେଇଟା ତ ଆମେ କରୁନୁ କି ଜାଣିନୁ। ହଉ ଶୁଣନ୍ତୁ ମା, ସବୁ ଜିନିଷ ଜୟରୁ ଦୃତି ବିଧାୟନା ପ୍ରଥମ ଖଣ୍ଡ ବାଣୀ ସଂଖ୍ୟା 15। ଯଦି ଚାହିଁବେ ବି ମୁଁ ସୁବାସ ଭାଇଙ୍କୁ କାଲି ପଠେଇଦେବି ବାଣୀଟାକୁ, ଆଜି ପଠେଇଦେବି, ସେ ଆପଣଙ୍କୁ କାଲି ସ୍କ୍ରିନରେ ମଧ୍ୟ ସେଟା ଡିସପ୍ଲେ କରିଦେଇ ପାରିବେ। କ୍ୱେଶ୍ଚିନ୍ ଆନ୍ସର ଟାଇମ୍ରେ ଆପଣମାନେ ତାକୁ ସ୍କ୍ରିନଶଟ୍ ନେଇକି ମଧ୍ୟ 15-20 ଦିନ ପଢିଦେଲେ ମନ୍ତ୍ରଟା ମନେ ରହିଯିବ, ଆଉ କଣ ସ୍କ୍ରିନଶଟ୍ ନେଇକି ଆପଣ କରିପାରିବେ, ମୁଁ ପଠେଇଦେବି। ଜୟଗୁରୁ ଦାଦା, ସେ ଯୋଉ ମନ୍ତ୍ର ପଢି ସାରିବ ରଖିବ, ଅଷ୍ଟପତି କରିସାରିବ ପାଣିଟା ରଖିବ, ଠାକୁର ମାଟିରେ ରଖିବ, ସେଟାକୁ କେବେ ସେଟା ମାନେ ଜଳ ପାନ କରିବ ସେଟାକୁ ତାପରେ ସକାଳେ। ହଁ ସକାଳେ, ଆପଣ ଯେହେତୁ ସେମାନେ ସନ୍ଧ୍ୟାବେଳୁ ରଖିଲେଣି, ସନ୍ଧ୍ୟା 6:30 ରଖିଲେଣି, ସକାଳ 5-6 ବେଳକୁ 12 ଘଣ୍ଟା ହେଲାଣି ଆରାମସେ ପିଇପାରିବେ। ଆଗ କାଳରେ ସବୁ ବୁଢା ଲୋକମାନେ ସବୁ ସେୟା କରନ୍ତିନି, ରାତିରେ ପାଣି ରଖିଦିଅନ୍ତି, ସକାଳୁ ପିଅନ୍ତି, ସେଟା ଦେହ ପାଇଁ ବହୁତ ବଢିଆ କାମ କରେ, ଗ୍ୟାଷ୍ଟ୍ରିକ ରୋଗକୁ ଭଲ କରେ, ତାପରେ ଆପଣଙ୍କର ଇଏ କଣ କହିଲେ ସ୍ନାୟବିକ ରୋଗଟାକୁ ଦୂରୀକରଣ କରେ। ତମ୍ବା ପାତ୍ରରେ ଜଳ ରହିଲେ ସେଟା ଆହୁରି ପରିଷ୍କୃତ ହୁଏ, ସେଥିପାଇଁ ପୁରୁଣା ସମୟରେ ସବୁ ନଦୀ ମାନଙ୍କରେ ଦେଖନ୍ତୁ ଟଙ୍କା, ଆଜିକାଲି ତ ଟଙ୍କା ସବୁ ଷ୍ଟିଲ ଟଙ୍କା ଫିଙ୍ଗୁଛନ୍ତି, ଟଙ୍କା ଫିଙ୍ଗା ଯାଉଥିଲା, ସେଟା କଣ ତମ୍ବା ଟଙ୍କା ଥିଲା, ତମ୍ବା ପାଣିକୁ ବିଶୁଦ୍ଧ କରେ, ତାର ଗୁଣଟାକୁ ମାନେ ପୁରା ପରିସ୍ଫୁଟ କରେ, ସେଇଥିପାଇଁ ଟିକେ ଅଧିକା ସମୟ ରଖିଲେ ଭଲ। ତ ଆପଣ ଯେତେବେଳେ ସୁସ୍ଥ ହେଇନି ହରିକା କରିସାରିବେ, ପ୍ରାର୍ଥନା ସାରିବେ, ତାପରେ ପିଇ ଦେଇ ପାରିବେ, କିଛି ଅସୁବିଧା ନାହିଁ। ଦାଦା ପାତ୍ରଟା ତ ଅତି ଛୋଟ ନା ଟିକେ ବହୁତ ବଡ କରିବାକୁ ପଡିବ? ଯୋଉଠି ଆପଣ ଇଷ୍ଟବୃତ୍ତି କରୁଛନ୍ତି ସେଇଠି ହିଁ ରଖିବେ, ଆଉ କଣ ଠାକୁରଙ୍କ ପାଖରେ ରଖିଥିବେ ପୁଣି ଆଣୁଥିବେ, ଇଏ କଣ କାମ କି? ଯୋଉଠି ଆପଣ ଇଷ୍ଟବୃତ୍ତି ଦଉଛନ୍ତି, ଯୋଉଠି ଆପଣଙ୍କର ଆସନ ରହିଛି ନାମ ଧ୍ୟାନ କରିବା ପାଇଁ, ଯୋଉଠି ଆପଣଙ୍କ ପ୍ରକୋଷ୍ଠ ଘରେ ଯୋଉଠି ଆପଣ ସେଟ୍ଅପ୍ କରିଛନ୍ତି ସେଇଠି ରଖିବେ। ନାଇଁ ନାଇଁ ବାହାରକୁ ଗଲେ ଆଉ କଣ ନେବେ, ଯଦି ନ ଦେଇପାରୁଛନ୍ତି ଦି ଚାରି ଦିନ ଯଦି ନଦେବେ ନଦେବେ ଆଉ କଣ, ଯଦି ତାଙ୍କ ଘରେ ଥିବ ବାହାରକୁ ଯୋଉଠିକି ଯାଇଛନ୍ତି, ହଁ ଯଦି ଆପଣ କନଫରେନ୍ସ କରିକି ଯାଇଛନ୍ତି ସେଠି ତ କରିବା ସମ୍ଭବ ହବନି, ତେଣୁ ସେଇଠି ଆପଣ ଏମିତି ଖାଲିରେ ଅର୍ଘ୍ୟଟାକୁ ଦେବେ ଆଉ କଣ, ଅସୁବିଧା ସ୍ଥିତିରେ ତ ପୁଣି ଆମେ ମାନେ ଆଡଜଷ୍ଟ କରିବାନି କେମିତି ହବ, କିନ୍ତୁ ଘରେ ଗୋଟେ ନିତ୍ୟ ନୈମିତିକ ଅଭ୍ୟାସ ତ ହଉ, ଡେଲି ତ ଆମେ ଆଉ ବାହାରକୁ ଯାଉନାହାନ୍ତି, ଘରେ ଆମର ଗୋଟେ ରେଗୁଲାର ଫର୍ମାଟ ପଡୁ ତ ଆଗ ଘରେ ବାହାରକୁ ଗଲେ ଆଉ କଣ ଆମେ ଟିକେ ଆଡଜଷ୍ଟ କରିବା ନା ବାହାରକୁ ଆଉ କେମିତି ହବ। ବହୁତ ବଢିଆ, କ୍ଷତି କାହିଁକି, ଗାଧେଇକି କଲେ ତ ବହୁତ ବଢିଆ, ଯୋଉମାନେ ଗାଧେଇକି ଦେଇପାରୁଛନ୍ତି ତାଙ୍କ ପାଇଁ ବହୁତ ମାନେ ବହୁତ ବଢିଆ, କାରଣ ଦେହ ପ୍ରଥମ ଗାଧେଇ ସାରେ, ଗାଧେଇ ସାରିଲା ପରେ ମୁଁ ସୁସ୍ଥ ହେଇନି ଆଉ ଇଷ୍ଟଭୂତି ମାନେ ଗାଧେଇ ସାରିଲା ପରେ ନାମ ଧ୍ୟାନ ସବୁ କରେ, ସେଟା କିଛି ଖରାପ ନାହିଁ ତ ଦାଦା? ମାନେ ଆପଣ କେତେ ରାତିରୁ ଉଠନ୍ତି ଗାଧେଇକି ନାମ ଧ୍ୟାନ କରିବେ? 3:15 ସବୁଦିନ ଉଠେ, ସବୁଦିନ ମୁଁ 3:15 ଉଠେ, ମୋ ଗାଧାଉତି ସରିକିରି ତାପରେ ନାମ ଧ୍ୟାନ କରେ ଟିକେ, ତାପରେ ଇଷ୍ଟଭୂତି, ତାପରେ ସୁସ୍ଥ ହେଇନି, ଯେମିତି ପାଣି ବି କହୁଛନ୍ତି ଆପଣ ଯେ ଗୋଟେ ଆମର ଅଛି ତମ୍ବା ଢାଳଟା, ସେଇ ଭିତରେ ମୁଁ ପାଣି ରଖିକି ତା ଉପରେ ହାତରେ ମାନେ ଅର୍ଘ୍ୟ ରଖିକି ସୁସ୍ଥ ହେଇନି ମନ୍ତ୍ର, ସେଇଟା ସେମିତି ହିଁ କରେ, ଆଉ ସେଇ ପାଣିକି ମୋ ପୁଅ ଆଉ ମୁଁ କି ଆମେ ପିଉ ଘରେ, ସେମିତି ହିଁ କରେ ଦାଦା, ଆଉ ସେଇଟା ଠିକ ତ ନା? ହଁ ଠିକ ଅଛି, କିଛି ନାହିଁ, ଠିକ, ବହୁତ ବଢିଆ ଦାଦା। ଆଉ ମୁଁ ଗୋଟେ ପଚାରୁଛି, ଆମେ ତ ଯୋଉ ଗାଧା ପାଧା କରିଦଉଛୁ ଆମେ ବି, ହେଲେ କିନ୍ତୁ କଥା ହଉଛି ଆପଣ କହିଲା ବେଳେ ନାମ ଧ୍ୟାନଟା କରିବାକୁ ସମୟ ହଉନି, ବେଳେ ବେଳେ ଗାଧେଇକି ଆସିଲା ବେଳକୁ ପ୍ରାର୍ଥନା ଟାଇମ୍ ଆଉ 15-20 ମିନିଟ୍ ଥାଉଛି, ତ ସେଇ ଭିତରେ ଆଉ
ପୁଣି ସବୁ ଜିନିଷ କଲାବେଳକୁ ସରୁନି, ସେଥିପାଇଁ ଆଉ ଗୋଟେ ଯୋଉ ଆମେ କହୁଛେ ଯେ କର୍ମ ଆରମ୍ଭ ପୂର୍ବରୁ, ତ ମୁଁ ବି ସେ ଡାଉଟ କରୁଥିଲି ଗାଧେଇ ପଡୁଛୁ ସିନା ଆମେ, ଏଇଟା ବି ଗୋଟେ କର୍ମରେ ଯାଉନି କି କର୍ମ ଆରମ୍ଭରେ, ମାନେ ଆମେ ଆଗ ଇଷ୍ଟ ହଉଥିଲା କରି ଗାଧେଇବା କଥା ନା ଗାଧେଇକି କଲେ ବି ଭଲ, ଯୋଉଟା ଆପଣ କହିଲେ ଗାଧେଇକି କଲେ ଭଲ, କିନ୍ତୁ ଏଇଟା ଗୋଟେ କର୍ମାରମ୍ଭ ଟିକେ ବୁଝିବା, କର୍ମାରମ୍ଭ ଶବ୍ଦଟା ଝାଡା ଯିବା ଗାଧେଇବା ଏଇ ସବୁକୁ ବୁଝାଏ ନା, ଏଗୁଡାକ ନହିଁ। ଧରକର ଜଣେ ଉଠିଲା, ଅନେକଙ୍କର ଅଭ୍ୟାସ ଥାଏ ତାଙ୍କୁ ଉଠୁ ଉଠୁ ଝାଡା ଲାଗେ, ସେ ଆଉ କଣ ଝାଡା ଯିବେନି, କେମିତି ବସିକି ଦେଇପାରିବି। ଆମେ ବି ତ ଉଠିଲେ ପ୍ରଥମେ ଏକ ଯିବା କି ନାଇଁ, ଯିଏ ଖାଲି ଅଗାଧୁଆରେ ବି ଇଷ୍ଟବୃତ୍ତି ଦଉଛି ସେ ତ ଆଗ ଏକଟା ଯାଉଛି, ସେ ତ ମୁହଁଟା ଧୋଉଛି ନା, ତାହେଲେ ସେଟା ବି ତ ଦିଟା କର୍ମ ହେଇଗଲା। ସେ ନିତ୍ୟ ନୈମିତିକ କର୍ମ କାମରେ କିନ୍ତୁ ଗଣା ନୁହେଁ, ହଁ ସେଟା ତାହାର ଇମର୍ଜେନ୍ସି। କିନ୍ତୁ କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ରହିଛି, ଅନେକ ଠାକୁରଙ୍କୁ ପଚାରିଛି, ଠାକୁର ଅନେକ ଉତ୍ସାହ ପାନ କରନ୍ତି, ଆଉ ଉତ୍ସାହ ପାନଟା କଣ ଇଷ୍ଟବୃତ୍ତି ପୂର୍ବରୁ ନା ପରେ? ଠାକୁର କହୁଛନ୍ତି ଇଷ୍ଟବୃତ୍ତି ପରେ ହିଁ ଜଳପାନ, ତେଣୁ ପାଟିକୁ ଯେମିତି ଜଳ କିମ୍ବା ଖାଦ୍ୟ ନ ଯାଏ, ଖାଦ୍ୟ ତ ଯିବନି, ଜଳପାନ ଯେମିତି ନ ହୁଏ। କିନ୍ତୁ ଅନେକ ଯୋଉ ପାଟି ଆମେ କୁଳୁକୁଚା କରୁଛେ ସେଥିରେ ବି ତ ପାଟି ପେଟ ଭିତରକୁ ପାଣି ପଳେଇ ଯାଉଛି, ଅନେକଙ୍କୁ ଉଠୁ ଉଠୁ ଝରକରେ ଏକ ଗଲା ପରେ ଆଉ ଅନେକଙ୍କୁ ଭରି ଭରି ଶୋଷ ଲାଗିବ ସ୍ୱାଭାବିକ। ସେଟା ଯିଏ ସମ୍ଭାଳି ନ ପାରିଲା ପାଣି ପିଇଦେଲା ତାହେଲେ କିନ୍ତୁ ହବନି, ତା ଅପେକ୍ଷା ତ ପ୍ରେସ୍କ୍ରାଇବ୍ ତାଙ୍କୁ କରାଯିବ ଯେ ତମେ ଇଷ୍ଟବୃତ୍ତି ଦେଇସାରିକି ତୁମର କାମ କର। ତେଣୁ ଯାହା ବି କରୁଛନ୍ତି ସେଇ ପ୍ରକାରରେ ଟିକେ ବାଛ ବିଚାର କରି କରନ୍ତୁ କେମିତି କରୁଛନ୍ତି। ତ କର୍ମାରମ୍ଭ ଭିତରେ ଏଇସବୁ ଝାଡା ଯିବା, ଗାଧେଇବା, ଏ ଦାନ୍ତ ଘଷିବା ଏଗୁଡାକ କାଉଣ୍ଟ ହଉନି, କିନ୍ତୁ ଏଗୁଡାକ ଭିତରେ ବି ଯଦି ଆପଣଙ୍କ ପ୍ରବୃତ୍ତିମୁଖୀ ଚଳଣିଟା ସ୍ଥାନ ପାଇଯାଉଛି, ଇଷ୍ଟଙ୍କୁ ଅବଜ୍ଞା କରିବାର ଭାବଟା ସ୍ଥାନ ପାଇଯାଉଛି, ଇଷ୍ଟଙ୍କର ନୀତିକୁ ମନାଯାଇ ପାରୁନି ବୋଲି ଆପଣ ଭାବୁଛନ୍ତି, ତାହେଲେ ସେ କାମକୁ ପରିତ୍ୟାଗ ଆପଣ କରିପାରନ୍ତି। ତ ସ୍ଥଳ ବିଶେଷରେ ଯିଏ ଯେମିତି କରିପାରେ ସେ ପ୍ରକାର ବିଚାର କରିବେ। ଆଉ ଦାଦା ଆଉ ଗୋଟେ କ୍ୱେଶ୍ଚିନ୍, ଯୋଉ ସ୍ୱସ୍ଥଇନଟା ପ୍ରାର୍ଥନା ପରେ ବେଳେ ବେଳେ ମାନେ ପ୍ରାର୍ଥନା ଟାଇମ୍ ହେଇଗଲେ ଆମେ ଆଉ ସ୍ୱସ୍ଥଇନଟା କରିପାରୁନୁ, ସ୍ୱସ୍ଥଇନଟା ପ୍ରାର୍ଥନା ପରେ କଲେ ହବ ନା ନିହାତି କରିବା ଦରକାର ବିଫୋର ପ୍ରାର୍ଥନା? ମୁଁ ଧରକରେ ଏବେ ଉଠିଲି, ଏବେ ପାଞ୍ଚଟା ଛଅ ରେ ପ୍ରାର୍ଥନା, ମୁଁ ଉଠିଲା ବେଳକୁ ହିଁ ପାଞ୍ଚଟା ଛଅ ହେଲାଣି, ତ ମୁଁ କଣ କରିବି? ଆଗ ପ୍ରାର୍ଥନା ହିଁ କରିବି, ଆଗ ପ୍ରାର୍ଥନା ହିଁ କରିବି, ଆଗ ଇଷ୍ଟପ୍ରତି ମୁଁ କରିପାରିବିନି, କାରଣ ଗୋଡ ହାତ ଧୋଇକି ଆସିବାକୁ ବି ମତେ ପାଞ୍ଚ ମିନିଟର ସମୟ ତ ଲାଗିବ ହିଁ। ତେଣୁ ଆଗ ଯୋଉ ମାନେ ଏମିତି ଯଦି ଆମେ ପୂର୍ବରୁ ଇଷ୍ଟବୃତ୍ତି କରିନାହାନ୍ତି, ପ୍ରାର୍ଥନା ଟାଇମ୍ ଆସିଲା, ଆଗ ପ୍ରାର୍ଥନା କରିବେ, ଆଗ ଇଷ୍ଟବୃତ୍ତି କରିପାରିବେନି, କାରଣ ସେମିତି ହେଲେ ଆପଣ ପ୍ରାର୍ଥନାକୁ ବି ହରେଇବେ, ଇଷ୍ଟବୃତ୍ତି ତ ଅଲରେଡି ହରେଇ ସାରିଲେଣି, କାରଣ ଆପଣ ପ୍ରାର୍ଥନା ପୂର୍ବରୁ ଦେଇନାହାନ୍ତି ମାନେ ଇଷ୍ଟବୃତ୍ତିର ଟାଇମିଂ ହରେଇଲେଣି। ଏବେ ପ୍ରାର୍ଥନାର ସମୟ ଆପଣ ଦେଖୁଛନ୍ତି, ତାପରେ ବି ଆପଣ ପ୍ରାର୍ଥନା କରୁନାହାନ୍ତି, ତା ମାନେ ପ୍ରାର୍ଥନା ବି ହରେଇଲେ, ଯାହା ଦୁଇଟା ଯାକ ହରେଇଲେ। ତେଣୁ ଉଠୁ ଉଠୁ ଯଦି ପ୍ରାର୍ଥନା ଟାଇମ୍ ହେଇଗଲା ତାହେଲେ ପ୍ରାର୍ଥନା କରିଦେବେ, ତ ଯୋଉ ସମୟରେ ଯାହା, କିନ୍ତୁ ସେଥିପାଇଁ ତ ମୁଁ ପ୍ରେସ୍କ୍ରାଇବ୍ କରୁଛି, ଯୋଉମାନେ ଗାଧେଇକି କଲା ପରେ ତାଙ୍କୁ ଟାଇମ୍ ହଉନି ତ ସେମାନେ ବରଂ ଅଗାଧୁଆରେ କରନ୍ତୁ, ଗୋଡ ହାତ ଭଲରେ ପୋଛା ପୋଛି ଧୁଆ ଧୁଇ ଯେମିତି ଗନ୍ଧ ନ ଆସେ, ପାଟିଟା ବାର ଥର କୁଳୁକୁଚା କରିବେ, ପାଟିକୁ ବାର ଥର କୁଳୁକୁଚା ଯଦି ଭଲକି କରୁଛନ୍ତି ପାଟିରୁ ଦୁର୍ଗନ୍ଧ ଆସିବ ନାହିଁ, ଆଖିରେ ସେମିତି ମାନେ ଦଶ ଥର ଖଣ୍ଡେ ପାଣି ମାରିବେ ଯେମିତିକି ଆଖି ପୋଡିବ, ତାହେଲେ ନିଦ ଲାଗିବ ନାହିଁ, ଏଗୁଡା ସବୁ ଶାସ୍ତ୍ରୋକ୍ତ ନିୟମ ହେଲା। ତେଣୁ ଏତିକି ବି ଯଦି କରାଯାଇପାରେ ତାହେଲେ ବି ହବ, କାରଣ ଠାକୁର ଏଇଟା ପୁରା କ୍ଲିୟର କଟ୍ କହିଛନ୍ତି, ଗାଧେଇବାର କଥା ଠାକୁର କୋଉଠି କହିନାହାନ୍ତି, ଆଲୋଚନାରେ ବି କହିନାହାନ୍ତି, ଠାକୁର କହିଛନ୍ତି ଶୌଚ, ତେଣୁ ଗାଧେଇବା ଶୌଚର ଅଂଶ ବିଶେଷ, କିନ୍ତୁ ତାପରେ ବି ଜଣେ ଯଦି ଖାଲିରେ ଶୌଚ ହେଇକି ଦେଇପାରୁଛି ତାହେଲେ ସେ ଦେଇପାରେ। ଉଠୁ ଉଠୁ ହିଁ ପ୍ରାତଃ କୃତ୍ୟାଦି ସମାପନ ପରେ ଲେଖା ହେଇଛି, ପ୍ରାତଃ କୃତ୍ୟାଦି ଭିତରେ ତ ଗାଧେଇବା ଝାଡା ଯିବା ଏଗୁଡାକ ବି ଆସୁଛି, ତେଣୁ ଯାହା ପକ୍ଷରେ ଯେମିତି ସମ୍ଭବ ହଉଛି ଇଷ୍ଟଙ୍କର ବିଧାନଟା ଯେମିତି ଖିଲାପ ନ ହୁଏ ସେଇ ପ୍ରକାର ମାନିକି ଆପଣ ମାନେ ଦିଅନ୍ତୁ। ଯେମିତି ଇଷ୍ଟବୃତ୍ତିଟାକୁ ଆମେ ମାନୁଛୁ, ସ୍ୱସ୍ଥଇନର ବି ମନ୍ତ୍ରଟା ମାନେ ବିଫୋର ସୂର୍ଯ୍ୟୋଦୟ ପୂର୍ବରୁ ବା ପ୍ରାର୍ଥନା ପୂର୍ବରୁ ସେମିତି କିଛି ନିୟମ ଅଛି ନା ଚଳିବ ପ୍ରାର୍ଥନା ପରେ ଦେଲେ? ଚଳିବାର ପ୍ରଶ୍ନ ଉଠୁ ହିଁ ନାହିଁ, ଇଷ୍ଟବୃତ୍ତି ପରେ ଇମିଡିଏଟଲି ସ୍ୱସ୍ଥଇନ ଦିଆଯିବ, ଚଳିବାର ପ୍ରଶ୍ନ କିଛି ନାହିଁ, ଇଷ୍ଟବୃତ୍ତି ପରେ ନିଶ୍ଚିନ୍ତ ରୂପରେ ସ୍ୱସ୍ଥଇନ ମନ୍ତ୍ର ପଢିବେ ଦେବେ। ଆଉ ଇଷ୍ଟବୃତ୍ତି ଦେଇସାରିଲା ପରେ ଟାଇମ୍ କେମିତି ହେଇଯାଉଛି ମୁଁ ଏ ପ୍ରଶ୍ନ ବି ବୁଝିପାରୁନି, କାରଣ ଇଷ୍ଟ ଡାଲି ତରକାରୀ ମିଶେଇ ଯାଉଛି, ଖାଲି ଭାତ ଖାଇ ଦଉନାହାନ୍ତି, ଡାଲି ତରକାରୀ ପରେ ଖାଇବେ? ଜୟଗୁରୁ ଦାଦା, ଏବେ ଦୀକ୍ଷା ନେଲେ କି
दादा मु गोटे क्वेश्चन करूछि दादा दादा जो मा माने बस कोन से माने पछंतु से माने एबे दिखे नले कि एडा गागु सिखि नले जानि नले सेटा त कथा नले प्रार्थना प्रार्थना परे परे इष्टवृत्ति करले सेटा दादा प्रणाम निवेदन कर दिले इष्टवृत्ति सस्तैन रे मा माने खाली अजता गोटे प्रश्न करछंती हम अजता क्वेश्चन करी टाइम वेस्ट करा जाउछि दादा दादा मु गोटे कथा जानछि दादा जे प्रार्थना परे जदि इष्टवृत्ति निवेदन करा जाय तले सेटा त प्रणाम हे जाय ना जन्मगत संस्कार सकाल 8 उठुची रात 2 उठी पार्टी रात 2 शोच ठाकुर ग्रहण कले केमती ठाकुर होउछन् सर्वशक्तिमान सर्वमय जी जो भाई भाव दौ ना कहीं से ग्रहण करती कि आम जब सूर्य उदय पूर्व दौ तार जो जो पॉजिट पॉइंट गुडा पाइबार कथा से सका 8 पाऊ तेणु नदबा टाइम भल कि जन जमा ही करूनी जे से सका 8 उठ करू पचे कि करूटा कहले तो मैंने करें मूल रूप ना आम आलोचना कले भल हब केमी आम उठा केमी टे मंत्र पाठ टा करवा केमी आम जो एक गला बेले कहीं लिंग स्नान टा करवा कौन पाई नाम ध्यान टा उचित भाव करवा दरकार विषय आलोचना कले आम करणीय गुडा आहुरी रेक्टिफाई हम आम आहुरी शुद्धपूर्ण हम आहुरी क्रमिक उन्नति आगे जावा तेणु मुझे भावुची यही विषय जो क्वेश्चन आंसर आलोचना हुए खुब भल हम ठीक दादा जोटा कहले अपन ठीक सेटा नले अपन देबे टॉपिक ए विषय क्वेश्चन करंतु बोले कहले सेटा करबे एक्स्ट्रा क्वेश्चन को समय नै के काम नथ आज्ञा ता आज पई एठे हम माने विरोधी दबा 10:37 हे जैछि सुभाष दादा जय गुरु धन्यवाद डॉक्टर रमाकांत मिश्र दादा और प्रोफेसर सिंह बटने बहुत सुंदर भाव में आसी आप मन को प्रश्न गुड़ उत्तर देले आज जे अनेक समान दिया जैछि जेतु दादा ठीक आज बहुत समय आसंता खाली पचरे जहाँ प्रश्न रही आसंता खाली प्रतिदिन आज आसंता खाली पचरे 10 टाइम रखाई 10:30 देखो 10:40 बर्तमान 10:40 आसंता खाली पचारे प्रतिदिन रमाकांत आसन रमाकांत दादा प्रत्येक दिन आसत हवा दरकार नहीं सब दिन हूँ आमर संडे दिन चिल्ड्रेन सेशन शेष को मतृसम्मेलन लास्ट किसी आसमें मतृसम्मेलन खाली मतृसम्मेलन आलोचना हम क्वेश्चन सब आलोचना होती कौन क्वेश्चन हमने खाली मतृसम्मेलन संबंधी जेकोसी क्वेश्चन से पचारे कारण से मैक्सीम अध घंटा टाइम रखु आधिका जेनेल क्वेश्चन पचार आसंता 6:15 जल्दी।
ଆଜ୍ଞା ଜୟ ଗୁରୁ ଜୟ ଗୁରୁ। ବର୍ତ୍ତମାନ ଗୋଟେ ଭଜନ ଭଜନ ପରେ ଆମର କାର୍ଯ୍ୟକ୍ରମ ସମାପ୍ତ କରିବା। ଜୟ ଗୁରୁ ବିନୁ ମୁକ୍ତି ନା।
जय गुरु समस्त मोर अंतरी जय गुरु गा आपन मान समस्त मोर अंतरी जय गुरु पुणी आसंता काली सकल जय गुरु जय गुरु बहुत बढ़िया लागला समस्त हाथ रे जय गुरु जय गुरु समस्त जय गुरु जय गुरु जय गुरु जय गुरु जय गुरु जय गुरु सुभाष जय गुरु समस्त जय गुरु जय गुरु आज्ञा जय गुरु अपमान।